ভগবান কোন করিবি এড়িকি বকটে বকটে পিলা দিটা কোহা নাই বলে নাই সকাল পুরকার যাইছন যে এ পর্যন্ত দেখা নাহতি আর ইয়ে বি ঘরে নাহতি মণি সব হত সন্ত করি মারিবে মানে তু জমা ব্যস্ত হই না বউ দেখিবু ভাই আর জগন এ সঙ্গে সঙ্গে ফেরি আসবে ব্যস্ত হবি নি এড় বড় কলিকতা শহরে সেমান যদি কোড়ি হজি যাতে বউ তো কি কথা কচু তো কথা মু কিছু বুঝি পারনি আমি দুই বর্ষ হলো ওড়িশা ছাড়ি কলিকতা আসলি মু দেখুছি তু সাই ওড়িয়া হয়ে রইগলি হলে এঠিকার স্কুলে পড়ি আমার মন সব কলিকতি হয়ে খালি যায় দেউটা ওড়িশা হয়ে রয়েছে রক তো কলিকতি ওড়িশা পিলা দুইটার কথা ভাবিলে আলোক মো দেহ হাত ঝিমঝিম হয়ে যাচ্ছে ইয়ে মতো দেখাইলা কলিকতি ওড়িশা তু জমা ভয় কর না বউ তু গোটে কাম কর আজ মো জন্মদিন তু যা বন্দাপনা থালি পূজা দিন সব জগাড়ি রাখ দেখবি সে দুই ভাই পূজা বর্গ ঠিক সময় আসি পৌঁছি যাবে ঠিক আছে তো অর্ডার মানি মু চালি যাচ্ছি সে পিলা দুইটা যদি ঠিক সময় আসি না পৌঁছন্তি না তাহলে চিনিবু মতে হুম বোরে সবলে এমতা কথা সে দুই জনক মে এতকির মন্না কলি আজ মো জন্মদিন তুমি কুয়াড় জীবনি হলে সেমানে মো কথা শুনলে কুয়াড় খেলিবাকে চালি গলে না আজ সেমানে আসন্তু আমার সঙ্গে কথা না হলে নিজে কেতির পড়ি রাজকুমারী রাজকুমার না ছেনা গুড় এই জগন আজ তো আমার রূপার জন্মদিন আমি কো ছেনা গুড় পাঁচ লাখ দিল তো কটি খাইবা এ ভাই মোর আজ সেটা রং কইছি এ ভাই মোর আজ সেটা রং কইছি রে রে তো কাঁদল কাই কাঁদল কাঁদল তুই তো আমার রাজকুমারী হও হল্লা এতর কো মো পাই কোন আনছ দেখিলা তো পাই তো আখি বন্ধ কর আখি বন্ধ কর হও বন্ধ কর এবে আখি খোল এতর আখি খোল এ মা এতে সুন্দর বড়া হ্যাঁ তুই রূপারি তৈরি তো না রূপা সে বড়া বি রূপা হলে তোমার এত পয়সা আনলে কর যে মো পাই রূপা বড়া আনছ কাই কি আমি স্কুল গলা বেলে বউ টিফিন করে যে পয়সা দিয়ে আমি তো 6 মাস রাখি তো বিনিটা রূপা বড়া আনছি কোন হলা তুমি দুজন 6 মাস লা টিফিন ছুটি উপাস রই মো পাই রূপা বড়া আনছ হ্যাঁ তো জানছ দাই টিফিন ছুটি সফিলা কা টিফিন কাঁতি যে তোলে সে তোমার ভাই রা মোর গিলাসন কা পানি পি দউ জগন দাই তো কাঁদছ রূপা কাঁদ ভাই আচ্ছা কইল ভাই ভন কু কষ্ট হলে ভাই কাই কাঁদি বকা আর ভাই কু কষ্ট হলে ভন কাই কাঁদি বকা এমতে কাঁ কই ভাই সে প্রশ্ন উত্তর তো ভাই কোন এ সংসারে কোনসি মনিসি দেই পারিবে নি জগন সে প্রশ্ন উত্তর তো কেবল জনে আউ সে কে জানিছু সে হচ্ছন্তি কালিয়া কালিয়া আরে হ খালি তাঁকু একা নু তাঁকু ভাই ভৌণী আজি সমস্তঙ্কু আম ঘরকু নেই আসছি এই দেখ ইয়ে তো জগন্নাথ আর ইয়ে তো বড়ভদ্র আর ইয়ে তো সুভদ্রা হ্যাঁ জগন্নাথ ঠাকুর সর্বপ্রথমে নিজ স্ত্রীকে মন্দির বাহারে রাখি ভাই ভৌণীকে সাংরে ধরি পূজা পাইবা পাই সিদ্ধান্ত নেলে আউ সেই দিন ঠারু সে ভাই ভৌণীকে অন্তরে এমিতি গোটে রেশমডরি বাঁধি দিয়েছন্তি যে কি ভাই কি কষ্ট হলে ভৌণী কান্দি পকায় আউ ভৌণীকে কষ্ট হলে ভাই কান্দি পকায় বাপা এ মূর্তিটা না ভারি বড়িয়া হইছি আরে হ্যাঁ তুমি সমস্তে মিশি পূজা করিব হেলা আচ্ছা পিলাই কইল দেখি এ মূর্তি মু আজি কাই ঘরকু আনিছি কাই কি বাবা আজি পরা তা জন্মদিন সেইতি পাই আনিছি তুমি জানিছ বাবা ভাই আউ জগন 6 মাসলা টিফিন ছুটি উপাস রই মো পাই রূপা বড়া আনিছন্তি এই দেখু না ভালো হইনি বাবা রূপা বড়া আরে বাহ এ তো খুব সুন্দর হইছি হলে এ তো আমার রূপা হাতক বড় হবো হ্যাঁ বাবা আমি জানিছি বড় আনিছি কারণ ছোট আনি দিলে রূপা তাও কিছু দিন পিন্দি ওলেই রাখি দিই না আমি তাও এমিতি মাপরে আনিছি যে রূপা তা শাশুর যা দে পিন্দিব এ ভাই কেতে ধরে মু কইছি মো শাশুর কো যা কথা জমা পাইবনি মু তো বলা জমা পিন্দিবিনি সত কথা মো ঝিও তুমি কাই শাশুর যা কথা কইল কাই কি বাবা ভাই কোন ভুল কই লাগি আমার সার তো কইলো সব জানে ভাই শাশুর কো জানতি সব জাঙ্গ বলি মু নুয়ে মু কেবে বি তমানু ছাড়ি জিবিনি চ্যালেঞ্জ চ্যালেঞ্জ মু কেবে বি বাহাবিনি কি তমানু ছাড়ি মু কোয়াড় জিবিনি পক্কা পক্কা তবে দে কথা
ଆମ ମନ କଲିକତା ଦେହ ଓଡ଼ିଶା। ଫୁଲ ଘର ଗଣାରେ ନୀତି ହସୁଥିବ ହେଇ ମମତାର ଝୁଲ। ସତରେ ସୌମିତ୍ରୀ, ଭଗବାନ ମୋତେ କୌଣସିରେ ଉଣା କରୁନାହାନ୍ତି। ଜନ ଜଗନ ଭଳି ପୁଅ, ରୂପା ଭଳି ଝିଅ, ଆଉ ବିଶେଷ କରି ତମ ଭଳି ସ୍ତ୍ରୀ ପାଇ ମୁଁ ଜୀବନରେ ସବୁକିଛି ପାଇଯାଇଛି। ଆଉ ମୁଁ ବି ଜୀବନରେ ସବୁକିଛି ହାତ ମୁଠାରେ ପାଇଛି, ହେଲେ ତମର ଏଇ ନାର୍କୋଟିକ୍ ଡିପାର୍ଟମେଣ୍ଟ ସର୍ଭିସ ପାଇଁ ମୋର କିନ୍ତୁ ଭାରି ଭୟ। ତମେ ସବୁବେଳେ ସେ ଚୋର ସ୍ମଗ୍ଲିଂ ସହିତ ଟକର ଦେଇ ଚାଲିଛ, ସେତେବେଳେ ଯଦି କିଛି ଅଘଟଣ ଘଟିଯାଏ। ଓହୋ, ଅଧଥରରେ ଭୟ କରିବା ତମର ଗୋଟେ କମନ୍ ହବିଟ୍ ହେଇଗଲାଣି। ଏ ଦେଖୁନା, କିଛି ଦିନ ପୂର୍ବରୁ ମୋତେ ଜଣେ କିଏ ଧମକ ଦେଇ ଚାଲିଗଲା ଯେ ବିର୍ଜୁ ଦତ୍ତ ବିରୁଦ୍ଧରେ କୋର୍ଟକୁ ସାକ୍ଷୀ ଦେବ ଗଲେ ସେ କୁଆଡ଼େ ମୋ ଲାଷ୍ଟଟା ପେକ୍ କରି ଓଡ଼ିଶା ପଠାଇଦେବ। ଟାଇମ୍ ପରା ଦେଇଥିଲା 10 ଭିତରେ ମର୍ଡର କରିବ, ଏବେ ଟାଇମ୍ କେତେ ହେଲା? 10 ବାଜନେ କେ ଲିଏ 10 ସେକେଣ୍ଡ ବାକି ହେ। କ'ଣ ଚିହ୍ନି ପାରୁଛୁ? ବିର୍ଜୁ ଦାଦା, ୟୁ ସ୍କାଉଣ୍ଡ୍ରେଲ, ତୁ ବିନା ପରମିଶନ ମୋ ଘର ଭିତରେ ପଶି ଆସିଛୁ, ମୁଁ ତତେ ପୋଲିସରେ ହ୍ୟାଣ୍ଡ ଓଭର କରିବି। ଆମେ ପୋଲିସ ଯଦି ମୋତେ ଆରେଷ୍ଟ କରୁଥାନ୍ତା ତାହେଲେ 10 ହେଲା ମୁଁ ଏ କଲିକତା ସହରରେ ବ୍ରାଉନ୍ ସୁଗାର କାରବାର ଚଳାଇଛି କେମିତି ପାଇଁ? ଆମେ ପୋଲିସ ଯଦି ମୋତେ ଆରେଷ୍ଟ କରୁଥାନ୍ତା ତାହେଲେ ନାର୍କୋଟିକ୍ସ ଡିପାର୍ଟମେଣ୍ଟର ସୌରଭ ପଟ୍ଟନାୟକ ମୋ ମାଲ ସିଜ୍ କରିଥାନ୍ତା, ନା ମୁଁ ତା ଘରକୁ ଆସିଥାନ୍ତି। ଆମେ ପୋଲିସ ଠାରୁ ମନ୍ତ୍ରୀ ଯାଏ ସମସ୍ତେ ମୋଠୁ ରୁକୁଡ଼ା ନେଉଛନ୍ତି ରୁକୁଡ଼ା। ହେଲେ ତମେ ଏଠାରେ କାହିଁକି? ଏସବୁ ତ ଅଫିସ କଥା। ସିଏ ତ ବୁଝିଲାନି, ତତେ ଟିକେ ବୁଝେଇବାକୁ ଆସିନି। ପିଲା ଛୁଆ ନେଇ ସଂସାର କରୁଛ, ପିଲା ଗୁଡ଼ା ଏକୁଟିଆ ସ୍କୁଲ ଯାଉଛନ୍ତି, କେତେବେଳେ ଯଦି ତାଙ୍କ ଉପରେ ଗାଡି ଚଢିଯାଏ? ତମେ ତୁ ମତେ ଧମକ ଦେବାକୁ ଆସୁଛୁ? ଧମକ ନୁହେଁ ବେ, ଫଇସଲା କରିବାକୁ ଆସିଛି। ତାହେଲେ ଶୁଣ, ଥରେ ତୋ ବିରୁଦ୍ଧରେ ମୁଁ ଚାର୍ଜସିଟ୍ ଲେଖିସାରିଛି ମାନେ ତାକୁ ମୁଁ କୋର୍ଟରେ ନିଶ୍ଚୟ ପ୍ରଡ୍ୟୁସ କରିବି। ଇଟ୍ ଇଜ୍ ମାଇ ଫାଇନାଲ ଡିସିସନ। ଆବେ ତୋ ଡିସିସନ ତ ତୁ ଶୁଣେଇଦେଲୁ, ଏଥର ମୋ ଡିସିସନଟା ତୁ ଶୁଣ। ତୋ ପାଇଁ ମୁଁ 2 ଉପହାର ଆଣିଥିଲି, କହ କୋଉଟା ତୋର ଦରକାର? ଏଇ 50,000 ଟଙ୍କା, ତା ନହେଲେ ଏଇ ଧଳା ଶାଢ଼ୀ ଚକି ନିଅ, ଏଇମାନଙ୍କ ଆଗରେ ମୁଁ ଏଇଟାକୁ ଗୁଳି କରିଦେଉଛି। ଆଚ୍ଛା।
ସ୍ୱାମୀ ମରଣକୁ ତୁ କେବେ ସହିପାରିବୁନି। ଏ କଥା ନିଶ୍ଚୟ ପୋଲିସକୁ ଖବର ଦେବୁ। ସେଥିପାଇଁ ତୋ ଝିଅଟାକୁ ମୋ ସାଙ୍ଗରେ ନେଇଯାଉଛି। ଏବେ ଛପନ ଟିକିଲି ଭୈରବ ନେଇ ଆସ ଏ ଝିଅଟାକୁ। ବନ୍ଦୋବସ୍ତ କର। ମୁଁ ନିଜେ ଯାଇ ମୋଡ଼ା ଉଠେଇବା ପୋଡ଼ାପୋଡ଼ି ବ୍ୟବସ୍ଥା କରିଦେଇଥାନ୍ତି। କଣ କରିବି, ଡ୍ୟୁଟିରେ ଅଛି, ଯାଇପାରିବି। ଆପଣ ଏମିତି କଣ କହୁଛନ୍ତି? ମୁଁ ମୋ ସ୍ୱାମୀଙ୍କ ମୃତ୍ୟୁ ଖବର ଦେବାକୁ ଏଠିକି ଆସିନି, ଆସିଛି ସାର୍ଙ୍କ ପାଖକୁ ରିପୋର୍ଟ ଦେବା ପାଇଁ। ରିପୋର୍ଟ ମାନେ ଆଫାର କଣ ହେଇଛି, କାହିଁକି ଏମିତି ପାଟି ଚାଲିଛି? ଆରେ ତମେ ତ ସୌରଭ ବାବୁଙ୍କ ମିସେସ। ହଁ ସାର୍, ନମସ୍କାର। ହେଲେ ଏଠି କାହିଁକି ସାର୍? ଆଜି ଦିନ 10:00 ବେଳେ ବିର୍ଜୁ ଦାଦା ମୋ ସ୍ୱାମୀକି ମର୍ଡର କରିଛି। କଣ କହୁଛ ତମେ? ଖାଲି ସେତିକି ନୁହେଁ ସାର୍, ସେମାନେ ମଧ୍ୟ ରୂପାକୁ ଧରି ନେଇଯାଇଛନ୍ତି, ଆଉ ମୋତେ ଧମକ ଦେଇଛନ୍ତି ମୁଁ ଯଦି ପୋଲିସରେ ଖବର ଦିଏ ତାହେଲେ ସେମାନେ ମଧ୍ୟ ରୂପାକୁ ମାରିଦେବେ। ବିର୍ଜୁ ଦାଦା ତମ ସ୍ୱାମୀକୁ ମର୍ଡର କଲାବେଳେ ଆଉ ଅନ୍ୟ ଲୋକକୁ ଦେଖିଛନ୍ତି କି? କେହି ଜଣେ ଅଧେ ମାନେ ତମ ଘର ଲୋକଙ୍କ ବ୍ୟତୀତ ସାହି ପଡ଼ିଶା ଲୋକ ଏମାନେ ସବୁ କେ ଦେଖିଛନ୍ତି କି? ବିର୍ଜୁ ଦାଦା ତ ଆମ ଘରେ ପଶି ମାରି ଦେଇଛି, ପଡ଼ିଶା ଲୋକମାନେ ଦେଖିବେ କେମିତି? ମାଇ ଗଡ୍, ତାହେଲେ ବିର୍ଜୁ ଦାଦା ତ ଅତି ସହଜରେ ଆଇନ ହାତରୁ ଖସିଯିବ। କ'ଣ କରିବା, ହ୍ୱାଟ୍ସ ଲାଇଟ୍, ମୁଁ ମୁଣ୍ଡ କିଛି କାମ କରୁ। ରାଇଟ୍, ରାସ୍ତା ଅଛି, ତମକୁ କେବଳ କୋର୍ଟରେ ଦୁଇ ଚାରି ପଦ ମିଛ କହିବା ଖବର। ହଁ, ତମେ କେବଳ ଜଜ୍ଙ୍କ ଆଗରେ ଏତିକି କହିବ, ବିର୍ଜୁ ଦାଦା ତମକୁ ରେପ୍ କରିବାକୁ ଉଦ୍ୟତ ଥିବା ବେଳେ ତମ ସ୍ୱାମୀ ଆସି ବାଧା ଦେବାରୁ ସେ ତମ ସ୍ୱାମୀକୁ ମର୍ଡର କରୁଛି। ବିର୍ଜୁ ଦାଦା ଆଙ୍କୁ ରେପ୍ କରିବାକୁ ଆଟେଣ୍ଡ ନଉଥିଲା ମାନେ ଆଙ୍କ ଦେହରେ ତ ରେପ୍ର ପ୍ରମାଣ କିଛି ନାହିଁ। ମାନେ ମାନେ ଏଇ ବେକରେ ନ ଖଚିନ, ଶାଢ଼ୀ ଗାଡ଼ିରୁ କିଛି ଅଂଶ ଚିରିଯିବା, ଗାଲୁରୁ ଅଠୁରୁ କିଛି ରକ୍ତ ବୋହି ପଡ଼ିବା, କିନ୍ତୁ ଏସବୁ ମୁଁ ବି ଠିକ ସେଇ କଥା ଭାବୁଛି। ଏସବୁ ଚିହ୍ନ ତମ ଦେହରେ ହବ କେମିତି? ଆଉ ଯୋଉଥିପାଇଁ କି ଆମେ କୋର୍ଟରେ ଅତି ସହଜରେ ଦେଖେଇ ପାରିବା, ବିର୍ଜୁ ଦାଦା ତମକୁ ଧର୍ଷଣ କରିବା ପାଇଁ ଚେଷ୍ଟା କରିଥିଲା। ଚିହ୍ନଟା ଯଦି ନିହାତି ଦରକାର ତାହେଲେ ମତେ କହୁନାହାନ୍ତି, ମୁଁ ଏଇଠି ଆପଣଙ୍କ ଆଗରେ ଗୋଟେ ଛୋଟକାଟିଆ ମାଇନର ମାନେ ଲୋକଟା ପାଗଳ ନା କଣ? ନା, ଏ ଲୋକଟା ପାଗଳ ନୁହେଁ, ବରଂ ଏ ସିଚୁଏସନ୍ଟା ଆମ ସମସ୍ତଙ୍କୁ ପାଗଳ କରିଦେଇଛି। ସେ ଯାହା ନା କାହିଁକି ବିର୍ଜୁ ଦାଦାକୁ ଯେମିତି ହଉ କୋର୍ଟରେ ଦୋଷୀ ବୋଲି ସାବ୍ୟସ୍ତ କରିବାକୁ ହବ, ଆଉ ସେଥିପାଇଁ ତମ ଦେହରେ ରେପ୍ ହବାର ଚିହ୍ନଟା ମୋର ନିହାତି ଦରକାର। ସମ୍ଭବ କେମିତି? ମୁଁ ରେପ୍ କରିବାର ଆଟେମ୍ପ୍ଟ ନେବି ଆଉ ତମେ ତାର ପ୍ରତିବାଦ କରିବ, ବାସ୍।
ଆପଣା ଛାୟା ଚିହ୍ନ ସୃଷ୍ଟି ହେଇଯିବ। ତମ ଉଦ୍ଦେଶ୍ୟ ମୁଁ ଠିକ୍ ବୁଝିପାରୁଛି, ଆଉ ମୁଁ ଭାବୁଛି ଗୋଟେ ଅସହାୟ ନାରୀକୁ ଅଫିସ ଭିତରେ ଏକୁଟିଆ ପାଇସାରିବା ପରେ ତାକୁ ଯିଏ ରେପ୍ କରିବା ପାଇଁ ସୁଚିତ ଉପାୟ କରିପାରେ, ସେ ମଣିଷ ଜଣକ ନିଜର କ୍ଷୁଧା ମେଣ୍ଟିବା ପାଇଁ ଯଦି ନିଜ ମା କି ଭଉଣୀ କି ପାଖରେ ପାଉଥିବ ସେ କେବେ ତାକୁ ଛାଡ଼ୁନଥିବ। ଆଇନ କାନୁନ ରକ୍ଷକ ପର ବାହାନ କରି ତମେ ଦେଶର ହଜାର ହଜାର ଜନତାକୁ ଶୋଷଣ କରିପାର, କିନ୍ତୁ ସୌମିତ୍ରୀ ପଟ୍ଟନାୟକ ନୁହଁ, ମୁଁ ତମ ଉପର ଅଫିସର ଆଜଙ୍କ ପାଖକୁ ଯିବି, ଡିଆଜଙ୍କ ପାଖକୁ ଯିବି, 24 ଘଣ୍ଟା ଭିତରେ ମୁଁ ତମକୁ ସସ୍ପେଣ୍ଡ କରିବି। ତମେ ଚାହିଁଲେ ବି ଏଠୁ ଗୋଟାଏ ପାଦ ବି କୁଆଡ଼େ ଯାଇପାରିବ, ମୁଁ ତମର ଏମିତି ଅବସ୍ଥା କରିବି ଯାହାଫଳରେ କି ତମେ କାହାରି ପାଖରେ ମୁହଁ ଦେଖେଇ ପାରିବନି। ଛାଡ଼ିଦେବି ତତେ, ଛାଡ଼ିଦେବି ନାଇଁ, ଛାଡ଼ିଦେବି କ'ଣ ପାଇଁ। ୱେଷ୍ଟ ବେଙ୍ଗଲ ପୋଲିସ ତତେ ମୃତ ବା ଜୀବିତ ଅବସ୍ଥାରେ ଧରେଇ ଦେବା ପାଇଁ 50,000 ଟଙ୍କା ଇନାମ ରଖିଛି। 50,000? ୱେଷ୍ଟ ବେଙ୍ଗଲ ପୋଲିସ ମୋତେ ଆରେଷ୍ଟ କରିବ? দাদা তু ভৌর মারি দেলু অরে দাদা ইয় মারিদে আমি বঞ্চবা কমিটি আরে যা মো ড্রেসটা আনি তাকে পিঁধে দে। ଆଉ ଏଠି ରହିବା ଆମର ଠିକ ହବନି, ଆଜି ରାତିରେ କଲିକତାକୁ ବିଦାୟ ସମ୍ବର୍ଦ୍ଧନା ଜଣାଇ ଆମେ ଚାଲିଯିବା ଆମ ଜନ୍ମ ମାଟି ଓଡ଼ିଶାକୁ। ଆରେ ସେଠି ତ ମୋର ସଂସାର ଅଛି, ତୋ ଭାଉଜ, ମୋ ପୁଅ ଝିଅ ସମସ୍ତେ ମୋ ଫେରିବା ବାଟକୁ ଚାହିଁ ଅଛନ୍ତି, ବରଂ ଭଲ ହବ ଏ ବିର୍ଜୁ ଦାଦା ନାଁଟାକୁ ଲିଭେଇ ଦେଇ ଓଡ଼ିଶା ମାଟିରେ ଆମେ ନୂଆ ନାଁ ନେଇ ନୂଆ ରୂପରେ ଜୀବନ ଆରମ୍ଭ କରିବା। ତାକୁ ଖୋଲିଦେଲେ ମୁଁ ବଞ୍ଚିଛି ବୋଲି ସେ ପୋଲିସ ଆଗରେ କହିଦେଇପାରେ, ତାକୁ ବି ଆମ ସାଙ୍ଗରେ ଆମେ ଓଡ଼ିଶା ନେଇଯିବୁ। କିନ୍ତୁ ନବା କେମିତି? ଆରେ କାର ଡିକି ଭିତରେ ଭର୍ତ୍ତି କରି ନେଇଯିବା, ଝିଅ ପିଲାଟା ଓଡ଼ିଶାର କୌଣସି ବାଇଜିକୋଟରେ ବାଇକ୍ ବିକ୍ରି କରିଦେଲେ କମସେ କମ 10,000-15,000 ଟଙ୍କା ତ ମିଳିଯିବ। ଆରେ ଡେରି କରନା, ଯା। ଓକେ ଆପଣ ମୋତେ ଆରେଷ୍ଟ କରିବେ? ଆସିକିଆ ପରସେଣ୍ଟେଜ ସିନା ମିଳୁଥିଲା, ହେଲେ ଆଜି ଆଜି କଲିକତା ଛାଡ଼ୁଛ ତା ପରସେଣ୍ଟେଜ ଏଇ କଥା। ଠିକ ଅଛି,
এই ধরন্তি চেকবুক সাইন করে দিয়েছি উঠেই নব এটিকে আকাউন্টে যেতে টাকা আছে সে সব আপনার ওকে ওকে এসপি সাহেব বিরজু দাদা পুলিশ এনকাউন্টারে মরিগলা সেথিপাই মো রিভলভারু ছ রাউন্ড গুলি শেষ করিবাক হব কাহিকি না সরকারি ঘর কথা তো গুলি চলিবাক হব প্রমাণ দেবাক হব অনস্ট্যান্ড বেটার অনস্ট্যান্ড এথর মু যিবি ইয়াস ডোন্ট লেট মি কুইক ফটাইলে গুলি চলাইলি কাহা উপরকু বিরজু দাদা উপরকু সতে না মিছে রে সতে রে মোলা না বঞ্চ এ নন্সেন্স সে মরি গলা সারে ইয়ে বিরজু দাদা নহে নন্সেন্স এ স্যার মু কৌছি সেই বিরজু দাদা আখি ছুই কউ স্যার মু তা সঙ্গে মিশিছি বসিছি গলা নিয়া লগাই দেব সারে সারে সাটে শুনাই কে শুনাই কোন মতে কিছু দেলেনি সন্ধ্যা বেলে মো কোয়ার্টর কু যাই কিছু নেই আসিব হেলা আজ্ঞা এই সারি চুদা বাপার আলু বাঁচা গল গল মা দিয়াছিলি লগা লাই এ শুন সে ঝিওটা জিমে তোমা হাতর খসি না যায় খসি যাব 10,000 টাকা দিয়ে কিনিছু খসি হলে টাকাটা পানির পড়ি যাব আরে 10,000 টাকা তো মামলি কথা সে ঝিওটা যদি পুলিশ হাতর ধরা পড়ি যায় তুমি তো মরিব তোমার সঙ্গে আমি মরি তুমি কিছু চিন্তা করো না সেই দায়িত্ব আমার ঠিক আছে এ ঝিও দায়িত্ব তোমার উপর লাগিলা মাফছি হ্যাঁ হ্যাঁ এই চলে গুছ এই চলে গুছ এই পালি পকাই পড়ে গেল ভাই চল চল আমার 10,000 টাকা মাস পাই আমার বিক্রি করে দেবে
চুপচাপ তুই তো বাটরে চাল যা আম ঝামলার মুন্ড খেলে তো দেবীদেবু সা সিধা স্বর্গ টিকেট কাটবে কোণ বুঝলি না এবে হ্যাঁ বুঝলি হলে মো বুড়াকে টোকা সে কথা পরে মতো আগে কহিল ইয়ে ঝিওটা কু টানি টানি কাইকি গাড়ি পাখ নত অবে বুড়া এইটা ঝিও নেবে এইটা এইটা হচ্ছে গোটিয়ে মাল গোটিয়ে মাল তাহলে তুই যে মা পেটর জন্ম নেইছু গোটে মাল হয়ে আরো তো ভৌণী তো আরো গোটে বড়িয়া মাল হয়ে বড়িয়া মাল কলহরণ কইলে কোন না মো বুড়া আউ এমানে টোকা আরে হিরোন চরসখা বডি নহ এ মিলিটারি বডি মিলিটারি লেট ইট ওয়ার ইজ মাই স্টিক ওয়ার ইজ মাই স্টিক বাবা কোন কইলু বাবা তো বাবাটাকে শুনে মতো যেমি লাগুছি তো অনেক বর্ষ হলা কাঠর বাপর স্নেহ পাইনু কি কাহাকু ভক্তিরে বাবা বলি ডাকিনু আপন ঠিক কথা কইছেন বাবা 15 বর্ষ হলা যে লোক মতে ঝিও বলি কই পাখরে পাড়িতলা সে গোটে মদ্যপ সে গোটে মাতাল রাস্তারে বুলুথবা ঝিওটাকু নেই সে তো মতে ঘর ভিতরে রাখিলা ভাবিতিলি যাও পঞ্চিয়া পাই মতে গোটে রাহ মিলি গলা হেলে বাবা সে সুখমর বেশি দিন রহিলানি বাবা বেশি দিন রহিলানি পর ঘরে বাসর মাছি মু তাকে যে পয়সা দিয়ে সবু সে মদ পিয়ে শেষ করদি এমিতিকি এমিতিকি অধিক দিনকে মু উপাসে রয়েছি বেড়কু বেড় তার মদ পিবা পাই পয়সা দরকার হেলা সেথেরে মু অরাজ হবারু কুয়াই পে বড়ে থিবার দাবি করি এমানুক মতে 10,000 টাকা পে বিক্রি কর দেলা আচ্ছা তো বাপমা এমান সবু সবেস্তে দিলে এড়িকি বকেট হেইতিলি এমতি দিটা রাক্ষস মো বাবাকু মারি দেলে মতে কলিকাতারু নেই আসি এই ওড়িশারে বিক্রি করদেলে হেলে বাবা এমান খাতির খসি আসি ও রাস্তা কড়ি ভিক্ষ মাগি চলুথিলি আচ্ছা আ ভিতর কেবে কলিকাতা যাবাকু চেষ্টা করিনু তাই কি চেষ্টা করতেনি বাবা এত্য বড় কলিকাতা শহরে মু কোন মো বউকু খোঁজি পাই থাকি আচ্ছা তো মো সঙ্গে মো ঘরকু যিবু মো নাতুণীর আন্টি হেকি রইবু আপন সত কইছল বাবা আপন ঘরে মতে স্থান দেবি ও মু তোতে মো ঘরে স্থান দেবি হেলে তুই যে এমিতি পরিবেশের বড়িছু এ কথা মো পো মানে জানিলে তত হুয়ে তো সেমানে ঘৃণা করি পারন্তি তেণু তো বিষয়ে সেমান কিছু পচারিবা পূর্বরু তু কহিবু মো অনাথ আশ্রমরে বড়িছি এই পদে মিছ কথা সেমান কহিপারিবু হেলে বাবা সত্য কথাটা সেমানে তো কেবে জানি পারন্তি সে কথা মু বুঝিবি তোর ব্যস্ত হওয়া কিছু দরকার নাই আচ্ছা তো নাটা কোন হেলা মো না হচ্ছে রূপা রূপা বাহ খুব সুন্দর না হেলে মা তোর এই নাটাকে বদলাইবাকু পড়িব তা নহলে সে মদুয়া বুড়াটা কোউদিন আসি আম ঘর আগে পচরা উচরা করি পারে তেণু আজি ঠার মু তো না দেলি হ্যাঁ মু তো না দেলি সাহেবা সাহেবা এনে বউ বউ মো দেহ কাঁদুছি সে মতো খোঁজুছি তু তাকে বুঝা বউ তু তাকে কহ মু খুব শীঘ্র তে পাখে পৌঁছিবি খুব শীঘ্র পৌঁছিবি জগন যেতে চেষ্টা কলে বি মো রূপা দেখি জমা বলি পারুনি মতে লাগুছি সে যেমতি বিকল হয়ে কোটি কান্দুছে বউ মো রূপা দেখি তো মরি হয়ে বড় হয়ে যাইতিব আউ খুব সুন্দর সে দেখা যাইতিব পিলাবেলে সে এত সুন্দরী থিলা যে তমে দি ভাই তাকু রাজকুমারী বলি ডাকুথিল হেলে সে আজি বড় হয়ে সরগর পরিভরি দেখা যাইতিব স্বপ্ন দেখ স্বপ্ন দেখ ওয়েস্ট বেঙ্গলর সব পেপারে সব কথা জড়েই মু এঠিকার ঠিকনা দেইছি তা পরে বিষয় আসুনি কাই কি তা মানে তুমি কোন কোচ ভাই হ যো বিরজু দাদা তম আখি আগে তম স্বামী কো মর্ডার কলা তম বড় পুর মুন্ড ফুটি মারি দেলা সে তম ঝ রূপা কো আজি পর্যন্ত বঞ্চি রখিতিব
ଏକଥା ତୁମେ ଭାବିପାରୁଛ କେମିତି? ହେଲେ ଗୁରୁଜୀ, ମୋ ମନ କହୁଛି ମୋ ରୂପା ଦେଇ ନିଶ୍ଚୟ ବଞ୍ଚିଛି। ଠିକ୍ ଅଛି, ତୁ ତେବେ ଇନ୍ସପେକ୍ଟର, ତୁ ତୋ ଭଉଣୀକୁ ଖୋଜ, ମୁଁ ମନା କରିବି କାହିଁକି? ତମରି ମାନଙ୍କ ହସଖୁସିକୁ ଫେରାଇ ଆଣିବା ପାଇଁ ମୁଁ କ'ଣ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିଛି? ତମେ ସେମିତି କ'ଣ କହୁଛ? ତମେ ଆମ ମା ପୁଅ ପାଇଁ ଯା କରିଛ, ତମ ଋଣ ଆମେ ଜୀବନରେ ଶୁଝି ପାରିବୁନି। ଭଗବାନଙ୍କର କି ବିଚିତ୍ର ସଞ୍ଜ, କଲିକତାର ଗଙ୍ଗା ନଦୀରେ ଆତ୍ମହତ୍ୟା କଲାବେଳେ ତମେ ମୋତେ ଉଦ୍ଧାର କରି ଓଡ଼ିଶା ନେଇ ଆସିଲ, ବଞ୍ଚିବା ପାଇଁ ପ୍ରେରଣା ଦେଲ, ନିଜ ଭବିଷ୍ୟତକୁ ଦୃଷ୍ଟି ନ ଦେଇ ମୋ ରାଜକୁ ପାଠ ପଢ଼ି ମଣିଷ କଲ, ଏହା ପରେ ବି ତମେ କହୁଛ ତମ କର୍ତ୍ତବ୍ୟରେ ଅବହେଳା କରିଛ ବୋଲି? ତମରି ପାଇଁ ତ ମୁଁ ପୋଲିସ ଅଫିସର ହେଇଛି, ରାତି ରାତି ଉଜାଗର ରହି ତମେ ମୋତେ ପାଠଶାଠ ପଢ଼ି ମଣିଷ କରିଛ, ଏମିତିକି ନିଜର ଜମିବାଡ଼ି ସବୁ ବିକ୍ରି କରିଦେ। ହଁ ହଁ, ଥାଉ ଥାଉ, ମୋରି ପାଇଁ ତୁ ସବୁ ହେଇଛୁ। ଆରେ, କାଲି ଧୋତିଟି ଆଣିବା କହିଥିଲି, ଗୋଟେ ଜରି ପ୍ୟାକେଟ ଆଣି ମୋତେ ଧରିଦେଲି, ପ୍ୟାକେଟ ଖୋଲି ଦେଖିଲା ବେଳକୁ ଗୋଟେ ନାଇଟ। ନାଇଁ ଗୁରୁଜୀ, ମାନେ କଥା କ'ଣ କି, ପୂଜା ସମୟ ତ ଲୁଗା ଦୋକାନ ଗୋଟେ ପ୍ରବଳ ଭିଡ଼, କାଉଣ୍ଟରରେ ପଇସା ଦେଇ ପ୍ୟାକେଟ ନେଇ ଆସିବା ଭିତରେ ହୁଏତ ଆଉ କାହାର ବଦଳି ହେଇଯାଇଛି। ସେ ଆଉ କାହା ପ୍ୟାକେଟ ନୁହେଁ, ନିଶ୍ଚୟ ସେ ସିମରନ। ଦୁହେଁ ସାଥି ହେଇଯାଇଛ, ତା ନାଇଟ କିଣା ସାଥିରେ ମୋ ଧୋତି କିଣା ହେଇଛି, ଆଉ ତାପରେ ଯାହା ହବା କଥା ହେଇଛି। ସବୁବେଳେ ଭାଇ କାହିଁକି ତା ସହିତ ଏମିତି ଲାଗିଛ କହିଲ? ମୁଁ ଲାଗିଲି କ'ଣ? ନାଇଁ ନାଇଁ, ମୁଁ ଲାଗିଲି କ'ଣ? ମୁଁ କ'ଣ ମିଛ କହୁଛି? ହରେ, ତୁ ସେ ସିମରନକୁ ଭଲ ପାଉନୁ? ଭଲ ପାଇଲେ ତ କ'ଣ ହେଇଗଲ ସେଠୁ? ମୋ ପୁଅର କ'ଣ ବାହା ହବା ବୟସ ହେଇନି କି? ବାବୁ ଟିଫିନ ନିଅ। ହଁ ସେଠି ରଖ। ବୋଉ, ଗୁରୁଜୀ, ତମ ସହିତ ଆସ, ମୁଁ ତ ମନ୍ଦିରରେ ଛାଡ଼ିଦେ ଅଫିସ ଯିବି। ଆରେ, ମୁଁ ତ ବାହାରି ସାରିଛି। ସାବି, ସୁକୁଟା କାଇ? ସୁକୁଟା, ଏ ସୁକୁଟା, ଯାଉଛି ଯାଉଛି ବାବୁ। ମତେ ଡାକିଲ ବାବୁ? ହଁ ଶୁଣ, ଆମେ ସମସ୍ତେ ମନ୍ଦିର ଯାଉଛୁ, ତୁ ଟିକେ ଘର ଉପରେ ନଜର ରଖିଥିବୁ ହେଲା। କିରେ, ଆଣ୍ଟକେ ଠିଆ ହେଲୁ ଯେ, ଦେଖ ଠିଆ ହେଇଛି ଯେମିତି ମଣିଷ ନୁହଁ, ଗୋଟାଏ କାଠ ମଠ। ମଠକୁ ଯାଉଛନ୍ତି? କୁହେ ବୟସ ଅଛି, ଚାକିରି କରିଛନ୍ତି, ବାପ ମାଆର ଗୋଟିଏ ବେଳି ପୁଅ, ବାସା ହେଇ ଘର ସଂସାର କରିଥାନ୍ତ। ମଠକୁ ଯାଇ ବାବା ଯେ ହେଇଗଲେ, ମା କାନ୍ଦିବେନି, ଗୁରୁଜୀ ମନ ଦୁଃଖ କରିବେନି? ଠିକ ସମର୍ଥ ତାକୁ ଡାକିଦେଲ, ଏଥର ତାକୁ ସମ୍ଭାଳ। କମଳ, କମଳ ପାଇଁ ଯାଉଛି, ମଠକୁ ଯାଉନାହାନ୍ତି, ଯାଆନ୍ତୁ ଯାଆନ୍ତୁ, କମଳ ଆଣନ୍ତୁ। ଶୁଣ, ଆମେ ସମସ୍ତେ ବାହାରକୁ ଯାଉଛୁ, ତୁ ଟିକେ ଘର ଉପରେ ନଜର ରଖିଥିବୁ। ହଁ ଶୁଭିଲା? ହଁ କହିଲି, ଘର ଉପରେ ନଜର ରଖିଥିବୁ। ଆସନ୍ତୁ ଗୁରୁଜୀ, ଚାଲ ଆସ ଭାଇ। ବାବୁ ଟିଫିନ ନିଅ। ମନେ ହେଲା ଟି? ଏମିତିଆ ସୁଯୋଗ ଗୋଟାଏ ମୁଁ ବହୁତ ଦିନ ହେଲା ଖୋଜୁଥିଲି। କେଉଁଦିନ ସମସ୍ତେ ବାହାରକୁ ଯିବେ, ତୋର ଆଉ ମୋର ଚଗିବା ପାଳି ପଡ଼ିବ। ବେ ହସିବିନି, କେତେ ଦିନ ପରେ ମୋ ମନ କଥା କହିବାର ସୁଯୋଗ ପାଇଛି, ମାନେ ଆଜି ମନ କଲି କହିବି ନା ହସିବି। ସେଉଠୁ ତାପରେ ଏଠି ନୁହଁ, ତାହେଲେ ଘର ଭିତରେ। ଘର ଭିତରେ ତତେ କହୁଛି, ଆ ଘର ଭିତରେ କହିବି, କହୁଛି ଆ ବି ଜ୍ୱେଲର୍ସ ପରି ପ୍ରତ୍ୟେକ ସୋମବାର ଶୁକ୍ରବାର ରାତି 7:30 କେବଳ ସାର୍ଥକ ଟିଭି। ଚେୟାରମ୍ୟାନ୍ ହିସାବରେ କଣ କହିଲ?
ତମେ ତମ କମ୍ପାନୀ ମିଟିଂ ଯିବ? ହଁ, ଏଇ ତ ବାହାରିଛି। ହେଲେ ମୁଁ ଯେ ନାରୀ ସଂଘର ସେକ୍ରେଟାରୀ କଥା ଦେଇଥିଲି, ଆମେ ଦୁଇ ସାଥୀ ତାଙ୍କ ଚାରିଟି ସ୍ତର ଫିତା କାଟିବାକୁ ଯିବା, ତମେ ମୋ ସାଙ୍ଗର ଯିବ ବୋଲି କହିଥିଲ ନା? ଓ ଆଇ ଆମ୍ ସରି ସୁମନ, ମୁଁ ଭୁଲି ଯାଇଛି। ଆଉ ଆଜି ଯେତେବେଳେ ମିଟିଂ ଫିକ୍ସ କରିସାରିଛି, ମୋତେ ତ ଯେମିତି ହେଲେ ଯିବାକୁ ପଡ଼ିବ। ବା ଡାଡି, ବା ମମି, ତମେ ତ ନିଜ ନିଜ କାମରେ ବ୍ୟସ୍ତ ରହିଲ, ଆଉ ମୋ କଥା ତୋ କଥା ତୋର ପୁଣି ମୋ କଥା। ହଁ ମମି, ମୁଁ ତମକୁ କହିନଥିଲି ଆଜି ଆମ ସ୍କୁଲର ଫଙ୍କସନ, ତମେ ଦିଅ ମୋ ସାଥିରେ ଯିବାକୁ। ଆରେ ସତେ ତ ମୋତେ ସବୁବେଳେ ଏକୁଟିଆ କରିଦେଉଛନ୍ତି। ପିଙ୍କି ଏକଦମ ଠିକ କହିଛି। ହେଲେ ପିଙ୍କି, ତତେ ଆଉ ଏକୁଟିଆ ରହିବାକୁ ପଡ଼ିବନି, ତୋ ପାଇଁ ମୁଁ ଗୋଟେ ଆଣ୍ଟି ଠିକ କରିଛି। ଆରେ ହଁ, ତମେ ତ କେତେବେଳେ ଘରେ ରହୁନ, ତେଣୁ ପିଙ୍କିର ଦେଖାଶୁଣା କରିବା ପାଇଁ ନିହାତି ଗୋଟେ ଆଣ୍ଟି ଦରକାର ହେବାରୁ ମୁଁ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କରି ନେଇଛି, ସେ ଆଜି ଆସି ଆମ ଘରେ ପହଞ୍ଚିବ। ବାପା, ଆଜିକାଲି ଯେମିତି ପରିସ୍ଥିତି ହେଲାଣି, ଯାହାକୁ ନାହିଁ ତାକୁ ଆଣି ଘରେ ରଖିବାଟା ଠିକ ହେବନି। ତା ଛଡ଼ା ଆପଣ ଯେତେବେଳେ ନିଷ୍ପତ୍ତି ନେଇସାରିଛନ୍ତି, ମୋର କିଛି କହିବାର ନାହିଁ। ହେଲେ ସେ ଝିଅର ଘର ଦ୍ୱାରା ଠିକଣା ସବୁ ବୁଝି ରଖିବେ ବାପା, ତାହେଲେ ଭବିଷ୍ୟତରେ ଆମେ ସମସ୍ତେ ଅସୁବିଧାରେ ପଡ଼ିବା। ଆମେ ଥର ଆସୁଛୁ ବାପା, ଆସ ସମାନ, କମ ଅନ୍ ପିଙ୍କି। ଘର ଦ୍ୱାର ଠିକଣା, କିରଣ ନାରାୟଣ ଶର୍ମା, ତୁ ବୋଧେ ସମ୍ପୂର୍ଣ୍ଣ ଭୁଲି ଯାଇଛୁ। ଆଜିକି 20 ବର୍ଷ, 20 ବର୍ଷ ତଳେ ମିଲିଟାରୀ ଡିପାର୍ଟମେଣ୍ଟରୁ ରିଟାୟାରମେଣ୍ଟ ନେଇ ମୁଁ ଯେତେବେଳେ କଲିକତାରୁ ଫେରୁଥିଲି, ତତେ ମୁଁ ରାସ୍ତା କଡ଼ରୁ ପାଇଥିଲି, ରାସ୍ତା କଡ଼ରୁ। କାହିଁ ସେତେବେଳେ ତୁ ତ ତୋର ଘର ଦ୍ୱାର ଠିକଣା କିଛି କହିପାରୁନଥିଲୁ, ଏମିତିକି ନିଜ ନାଁ ମଧ୍ୟ କହିପାରୁନଥିଲୁ। ଡାକ୍ତରଙ୍କୁ ଦେଖେଇଲା ପରେ ସେ କହିଲେ, ତୋ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ତୁ ତୋର ପୂର୍ବ ସ୍ମୃତି ସବୁ ଭୁଲି ଯାଇଛୁ। ବିନା ଦେଉଧାରେ ମୋ ସ୍ତ୍ରୀ ତତେ ନିଜ ପୁଅ ବୋଲି ଗ୍ରହଣ କରିନେଲା। ତୁ ଏ ଘରେ ପାଦ ଦେବା ପରେ ମୋ ଫ୍ୟାକ୍ଟରୀର ପ୍ରଫିଟ 5 ବର୍ଷରେ 15 ଗୁଣ ବଢ଼ିଗଲା, 15 ଗୁଣ। ନିଜ ପୁଅଠାରୁ ମୁଁ ତତେ ଅଧିକ ଭଲ ପାଏ, ଆଉ ତୁ ବି ନିଜ ବାପଠାରୁ ମୋତେ ଅଧିକ ଭକ୍ତି କରୁ। ଆରେ ନିର୍ବୋଧ, ଯେଉଁମାନଙ୍କରେ ଦୁନିଆରେ ଠିକଣା ଅଛି, ସେମାନେ ଅତି ସହଜରେ ଅନ୍ୟମାନଙ୍କୁ ଠକି ଦେଇପାରନ୍ତି। ଏଇ ଯେମିତି ତୋର ଯଦି ସବୁ ପଛ କଥା ମନେ ପଡ଼ିଯିବ, ତୁ ତୁ କ'ଣ ମୋ ପାଖରେ ରହିପାରିବୁ? ନ ନିଶ୍ଚୟ ତୋ ପରିବାର ପାଖକୁ ତୁ ଚାଲିଯିବୁ। ହଁ, ତୁ ଚାଲିଯିବୁ, ନିଶ୍ଚୟ ଚାଲିଯିବୁ ବାବା। ଓ ସାହେବା, ଆଇ ଆମ୍ ସରି, ତତେ ଗେଟ୍ ପାଖରେ ବସେଇ ଦେଇ ମୁଁ ଆସି ଟିକେ ମନକୁ ମନ କ'ଣ ଗପି ଚାଲିଛି। ତୁ ଭିତରକୁ ଯା, ସେପଟରେ ବାଥରୁମ୍ ଅଛି, ଭଲ କରି ଗାଧେଇବୁ। ହଁ, ଡାଣ ପଟେ ମେକଅପ୍ ରୁମ୍ ଅଛି, ସେଠି ମୋ ବୋହୁର ଅନେକ କିଛି ଶାଢ଼ୀ ଅଛି, ସେଇଥିରୁ ସୁନ୍ଦର ଶାଢ଼ୀ ଖଣ୍ଡେ ବାଛି ପିନ୍ଧି ନେବୁ, ଯା। ନାଇଁ ବାବା, ବୋହୁ ମାଙ୍କ ଶାଢ଼ୀ ପିନ୍ଧିଲେ ସେ ମୋ ଉପରୁ ବିରକ୍ତ ହେବେ। ସେ କଥା ମୁଁ ବୁଝିବି, ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ, ତତେ ମୁଁ ଯାହା କହୁଛି ସେୟା କର, ଯା। କିନ୍ତୁ ବାବା, ପୁଣି ମୋ କଥା ପରେ କଥା କହିଲା, ଯା, ତା ନହେଲେ ବାଡ଼େଇବି। ଆରେ ମୋ ଷ୍ଟିକ୍, ଓ ଷ୍ଟିକ୍ଟା ମୁଁ ସେଇଠି ଛାଡ଼ି ଦେଇ ଆସିଛି। ହଁ ସାହେବା, ଆଉ ତୁ ଗୋଟେ କାମ କର, ତୋ ନିତ୍ୟକର୍ମ ସାରି ମୋ ପାଇଁ ଟିକେ ଚା ତିଆରି କର, ମୁଁ ଯାଇ ମୋ ଷ୍ଟିକ୍ଟା ସେଠୁ ନେଇ ଆସେ। ମୁଁ ଆସୁଛି, ଆସୁଛି ମୁଁ। ଏତେ ବଡ଼ ଘର, ବାବାଙ୍କ ପରି ପୁଣି ଏତେ ଭଲ ଲୋକ ଦୁନିଆରେ ଅଛନ୍ତି, ବାବୁ ବାବୁଣୀ ନିଶ୍ଚୟ ଭଲ ଲୋକ ହେଇଥିବେ। ଏ ଘରେ ଆସି ପାଦ ଦେବା ପରଠାରୁ ମୋତେ ଯେମିତି ଲାଗୁଛି ମୁଁ ଆସି ଠିକ୍ ଜାଗାରେ ପହଞ୍ଚି ଯାଇଛି, ଏଇଠି ମୋତେ ମୋ ମା ଭାଇମାନେ ମିଳିଯିବେ। ହଁ ହଁ, ପନ କହୁଛି, ଦୁଃଖର ରାତି ମୋର ପାହିଯାଇଛି, ସୁଖର ଦିନ ମୋର ଫେରି ଆସୁଛି, ଫେରି ଆସୁଛି, ଫେରି ଆସୁଛି। ବାପାଙ୍କ ଷ୍ଟିକ୍ କାନ୍ଥରେ ନାହିଁ, ତା ମାନେ ବାପା ଘରେ ନାହାନ୍ତି, ଅଥଚ ବାପାଙ୍କୁ ଡରି ଡରି ପାଦ ଚିପିଚିପି ଘର ଭିତରେ ପଶୁଛି। ଭାଉଜ, ଭାଉଜ, କ'ଣ ଅଛ ନା ନାହିଁ ବା ଭାଉଜ? ଓହୋ, କିଏ ଦୀର୍ଘ 2 ମାସ ପରେ ତୁମ ଗେହ୍ଲା ଦ୍ୱାରା ଘରକୁ ଫେରିଛି ମାନେ, ଅନ୍ତତ ପକ୍ଷେ ପ୍ରଥମ ସମ୍ଭାଷଣରେ ଗୋଟେ କପ୍ A1 ଚା ତ ମିଳୁ। ଯା ହଉ, ଚାଟା ବରାତ ହେଇଗଲା, ଅବିକା ଭାଉଜରାଣୀ ଚା ଧରି ଆସି ପହଞ୍ଚିଯିବେ, ଆଉ କହିବେ ଜ୍ୟୋତି ହଷ୍ଟେଲରେ କାହିଁକି ରହୁଛ ଯେ? କ'ଣ ଏ ଘର ତମକୁ ଭଲ ଲାଗୁନି, ନା ମୋ ହାତରେ ତ ତମର ପସନ୍ଦ ହୁଅନ୍ତି?
ଆଉ ଭାଇ ଭାଇ ସବୁବେଳେ ବିରକ୍ତ ହୁଅନ୍ତି, ଗୋଟିଏ ବୋଲି ଭାଇ ମୋର, ତା କଥା ଟିକେ କେହି ବୁଝିପାରୁ ନା। ଓହୋ, ବାପରେ ବାପ, ଏଇଟା ଗୋଟେ ଘର ନା ଗୋଟେ ସ୍କୁଲ, ଏଠି ଖାଲି ସମସ୍ତେ ପ୍ରଶ୍ନ କରିବେ ଆଉ ଉତ୍ତର ଦେବା ଲୋକଟା କେବଳ ମୁଁ। ଆଜି ଚାଟା ନା, ଓ ସବୁଠୁ ବଢିଆ ହେଇଛି। ଆରେ ଆରେ ଭାଉଜ, ତମେ କଣ ପୁଣି ସେଇ ଶାଢ଼ୀଟା ପିନ୍ଧୁଛ ନା କଣ? ସତରେ ଭାଉଜ, ତମେ ନା ଆଜିଠୁ ଆହୁରି ସୁନ୍ଦର ଦେଖାଉଛ। ହଁ, ଏଥର ମୁଁ ଆଖି ବନ୍ଦ କଲି, କପ୍ଟା ମୋ ହାତରୁ ନିଅ, ନିଅ। ଆରେ ଆରେ ଭାଉଜ, ତମେ କଣ ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରୁଛ ନା କଣ? ସତରେ ଭାଉଜ, ତମ ଅନ୍ୟ ଦିନ ଅପେକ୍ଷା ଆଜି ଆହୁରି ସୁନ୍ଦର ଦେଖାଯାଉଛ। କଣ ନ ଦେଖାଯାଉଛ ମ? ନାଇଁ ନାଇଁ, ମୁଁ ଭାଉଜ ନୁହେଁ। ଆରେ ସତେ ତ ତମେ ତ ମୋ ଭାଉଜ ନୁହଁ, ତାହେଲେ ତମେ କିଏ ମୋ ଭାଉଜଙ୍କ ଶାଢ଼ୀ ପିନ୍ଧୁଛ? ମୁଁ ଆପଣଙ୍କ ଭାଉଜ ନୁହେଁ, ମୋ ପିଙ୍କିର ମାଉସୀ, ମାନେ ଭାଉଜଙ୍କ ସାନ ଭଉଣୀ। ଆରେ ସମ୍ପର୍କରେ ମୁଁ ତମର କଣ ହେବି ଜାଣିଛ ଟି? ତମ ଭେଣେଇଙ୍କ ସାନ ଭାଇ। ମାନେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ଭାଉଜଙ୍କ ସାନ ଭଉଣୀ ନୁହେଁ, ମୋ ପିଙ୍କିର ଧାଇ। ଧାଇ ମାର ଅଧା ତ ମାଉସୀ, ସେଇ ହିସାବରେ ଧାଇ। ଏ ଜୋକ୍ ବନ୍ଦ କରି କହୁଛି, ଭଲରେ ଭଲରେ ମାନିଯା ନା, କାରଣ ଶାଳି ବୋଲି ଧରିନେଛି ମାନେ ଜୋକ୍ଟା କେତେ ବଟ ଆଗେଇ ଯିବ ଜାଣିପାରୁଛ ଟି? ମୁଁ ବି ଜୋକ୍ କରୁନି। ତମେ କି? ମୋର ଯେତେ ମନେ ହେଉଛି ବାବୁ, ମୁଁ ଆଗରୁ କୋଉଠି ଆପଣଙ୍କୁ ଦେଖିଛି। ମୁଁ ପଚାରୁଛି ତମେ କିଏ? ମୁଁ ପିଙ୍କିର ଧାଇ। ପିଙ୍କିର ଧାଇ ମାନେ ଘର ଚାକରାଣୀ? ଆଉ ଚାକରାଣୀ ମାନେ ମାଲିକ ବଙ୍ଗଳାରେ ଏତେ ଜୋରେ ଚିତ୍କାର କରନ୍ତିନି, ଏଇ ସାଧାରଣ କଥାଟା କଣ ତତେ ଜଣା ନାହିଁ? ଇଏ ନୁହେଁ ଜ୍ୟୋତି ବାବୁ ବୋଲି କହ ବାବୁ। ଜ୍ୟୋତି ତତେ ଖରାପ ବ୍ୟବହାର ଦେଖାଉଥିଲା ନା, ତୁ ତାକୁ କ୍ୟାପଚର କରିବାକୁ ଚେଷ୍ଟା କରୁଛୁ, ମୁଁ ଆସି ପହଞ୍ଚିଯିବାରୁ ଅଭିନୟ ଆରମ୍ଭ କରିଦେଇଛୁ। ନାଇଁ ଚୁପ୍ କର, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ଆପଣ ଠିକ କହିଛନ୍ତି ବାବୁ, ମୁଁ ଛୋଟ ଲୋକ, ଫୁଟପାତର ମଣିଷ, ହେଲେ ବାବୁ କୁଆ ବସାରେ ବଢୁଥିବା ସବୁ କଳା ଚଢ଼େଙ୍କ ଛୁଆମାନଙ୍କ ଭିତରେ ବେଳେ ବେଳେ କୋଇଲି ଛୁଆ ବି ଥାଏ ବାବୁ, କୋଇଲି ଛୁଆ ବି ଥାଏ। ଆଚ୍ଛା, ତୁ ତାହେଲେ କୋଇଲି ଛୁଆ? ଓକେ, ଯଦି ତୁ କୋଇଲି ଛୁଆ ତାହେଲେ ମତେ କହ, ଏ ଯୋଉ ଶାଢ଼ୀ ପିନ୍ଧୁ ତାକୁ ତୁ ଆଣିଲୁ କହୁଛୁ? ନାଇଁ ନାଇଁ, ମାନେ ମାନେ ହବୁ ନା, ମୋ ପ୍ରଶ୍ନର ଉତ୍ତର ଦବୁ। ଏ ଘରେ ପାଦ ଦେବା ତୋର 24 ଘଣ୍ଟା ବି ପୁରେନି, ମୋ ବେଡରୁମ୍ରେ ପଶି ମୋ ସ୍ତ୍ରୀର ଶାଢ଼ୀ ପିନ୍ଧିବାକୁ ତୋ ସାହସ ହେଲା କେମିତି? ମୁଁ ପଚାରୁଛି, ମୋ ରୁମ୍ ଭିତରେ ପଶିବାକୁ ତତେ ପରିମିଷଦ ଲାଗେ? ଭୁଲ ହେଇଯାଇଛି ନୁହେଁ, ପ୍ରଥମ ଥର ବୋଲି ତତେ ଆଜି ଛାଡ଼ି ଦଉଛି। ଆଉ କେବେ ଯଦି ଏମିତି ଭୁଲ କରିବାକୁ ସାହସ କରୁ, ଗୋଳାରେ ଧକ୍କା ଦେଇ ବିଦା କରିଦେବି। ଯଦି ଭାଇଙ୍କ ସାମ୍ନାରେ କେବେ ଛିଡ଼ା ହେଇ ଯୁକ୍ତି କରିଟି ତ, ସେଥିପାଇଁ କଥା କାଟି ଯୁକ୍ତି କରି କହିପାରିଲେଟି? ଆଜି ଏଠି ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦାୟୀ ବୋଲି। ହେଲେ ଯୋଉ ଘଟଣା ପାଇଁ ଆଜି ତୁମକୁ ଅପମାନିତ ହେବାକୁ ପଡ଼ିଲା, ମୁଁ କଥା ଦେଉଛି, ଦିନେ ନା ଦିନେ ତୁମ ମାନ ମୁଁ ଫେରି ଆଣିବି। ହେଲେ ଆଜି ପାଇଁ ମୋତେ କ୍ଷମା କରିଦିଅ। ଦୋଷ ଆପଣଙ୍କ ନିଅ ବାବୁ, ସବୁ ଦୋଷ ହେଉଛି ମୋର ଆଉ ମୋ ଭାଗ୍ୟର। କେହି ତମକୁ ଏଘରେ ସ୍ଥାନ ନଦେଲେ ବି ମୁଁ ତମକୁ ସ୍ଥାନ ଦେବି।
ତମେ? ମୁଁ ପିଙ୍କି। କେହି ତମକୁ ଭଲ ନ ପାଇଲେ ବି ମୁଁ ତମକୁ ଭଲ ପାଇବି, ବିଶ୍ୱାସ ହଉନି? ପ୍ରମାଣ ଚାହୁଁଛ? ଏଇ ନିଅ। ସତରେ ସିମ୍ରନ, ତମେ ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ। କଣ ହେଲା? ମୁଁ ଦୁଷ୍ଟ? ଆଉ ତମେ ଶାନ୍ତ ସୁଧର ପିଲା ନୁହେଁ ତ? ଆଉ କଣ, ତମେ ତମଠାରୁ ବେଶୀ ଦୁଷ୍ଟ। ବେଶୀ ଦୁଷ୍ଟ? ମତେ ଖାଲି କୁହ, ଆମ ମ୍ୟାରେଜ କେବେ? ମ୍ୟାରେଜ? ରାଜ, କଣ ଏମିତି ଗମ୍ଭୀର ହେଇଗଲ ଯେ? ମୁଁ ମାନୁଛି ସିମ୍ରନ, ୟା ଭିତରେ ଆମ ଦୁଇ ଜଣଙ୍କର ଭିତରର ସମ୍ପର୍କଟା ଏତେ ନିବିଡ଼ ହେଇଯାଇଛି, ଜଣେ ଜଣକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ବଞ୍ଚିପାରିବାନି। ହେଲେ ତମକୁ ତମ ଫ୍ୟାମିଲି ବିଷୟରେ ମୁଁ ଯେତେ ଥର ପଚାରୁଛି, ତମେ ତ କିଛି କହୁନ, ତେଣୁ ଦେଟ୍ ଇଜ୍ ସରପ୍ରାଇଜ। ଆଗରୁ ଯେତେବେଳେ ମୋ ଡାଡିଙ୍କ ବିଷୟରେ ଜଣେଇ, ତମେ କ'ଣ ଭାବୁଛ ଏବେ କହିଦେବି? ନୋ ନୋ ରାଜ, ହେଲେ ବ୍ୟସ୍ତ ହେବାର ତ କିଛି କାରଣ ନାହିଁ। କାରଣ ଅଛି ସିମ୍ରନ, ତମକୁ ଦେଖି ମୁଁ ଯେତିକି ଜାଣିଛି, ତମେ ହେଉଛ ଉପର ପାହାଚର ମଣିଷ, ହେଲେ ମୁଁ ତଳ ପାହାଚର। ପିଲାଟି ଦିନରୁ ବାପାଙ୍କୁ ହରେଇ ମୁଁ ମାଆକୁ ନେଇ ପରର ଦାନରେ ବଞ୍ଚି ଆସିଛି। ସୋ ହ୍ୱାଟ, ମୁଁ ତମ ଭଲ ପାଏ, ମୁଁ ତାଙ୍କୁ ମ୍ୟାରେଜ କରିବି, ତଳ ଉପର ପାହାଚ ସହିତ ମୋର ସମ୍ପର୍କ କ'ଣ? ସରକାରୀ କ୍ୱାର୍ଟରଟାକୁ ଛାଡ଼ିଦେଲେ ରହିବା ପାଇଁ ମୋ ପାଇଁ ଘରଟିଏ ବି ନାହିଁ। ଯଦି କୌଣସି ପ୍ରକାର ମୋ ଚାକିରିଟା ଚାଲିଯାଏ, ତାହେଲେ ମୋତେ ହୁଏତ ଗଛମୂଳେ ଜୀବନ କାଟିବାକୁ ପଡ଼ିବ। ତଥାପି ମୁଁ ତାଙ୍କୁ ମ୍ୟାରେଜ କରିବି ରାଜ। ଗଛମୂଳ କାହିଁକି? ତମେ ଯଦି ରାମଚନ୍ଦ୍ର ଭଳି ଜଙ୍ଗଲରେ ଦିନ କାଟ, ତାହେଲେ ସୀତାଙ୍କ ଭଳି ଦୁଃଖ କଷ୍ଟ ସହିବାକୁ ମୋ ମନରେ ଟିକେ ବି ଦୁଃଖ ନାହିଁ। ତମେ ଯଦି ଚାକିରି ନକରି ସତ୍ୟବାନଙ୍କ ପରି ଜଙ୍ଗଲରେ କାଠ କାଟ, ତାହେଲେ ସାବିତ୍ରୀଙ୍କ ପରି ଯନ୍ତ୍ରଣା ଭୋଗିବାକୁ ମୋ ମନରେ ଟିକେ ବି ଅବଶୋଷ ନାହିଁ। ସିମ୍ରନ, ତମେ ତା ଆଭେଡ କରିବା ପାଇଁ ଏସବୁ କଥା କହୁନ ତ ରାଜ? ନା ସିମ୍ରନ ନା। ତାହେଲେ ଏବେ କୁହ, ତମେ ମ୍ୟାରେଜ କରିବ କି ନା? କଲିକତାରୁ ଭୟ କରି ଓଡ଼ିଶା ଆସିଥିଲି, କିନ୍ତୁ ଏଠି ବି ଦେଖୁଛି ସେଇ ଭୟ। କାହିଁକିନା ମୋ ଚାକିରି ଜୀବନରେ ମୁଁ ଏତେ ଦୁର୍ନୀତି କରୁଛି ଯେ ଯଦି ସିବିଆଇ ହାତରେ ଧରା ପଡ଼ିଯାଏ, ତାହେଲେ ମୋ ଚାକିରିଟା ତ ଚାଲିଯିବ, ରିଟାୟାର ପରେ ମୋ ପେନ୍ସନ୍ଟା ବି ମୋତେ ମିଳିବନି। ତା ମାନେ ତମେ କହୁଛ ସେ ମେଞ୍ଚାଟା ଟୁକା ଭୟରେ ମୁଁ ମୋ ଧନ୍ଦାକୁ ବନ୍ଦ କରିଦେବି? ଆରେ କ'ଣ ହେଇଛି ବାସ୍ତ? ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ଇନ୍ସପେକ୍ଟର ରାଜ ଆମ ଫ୍ଲାଟକୁ ରେଡ୍ କରିବାକୁ ଆସୁଛି। ଏଠି କି ଆସୁଛି ବାସ୍ତ? ତୁ ତ ଓକିଲାତି କରୁଛୁ, ରାଜ ଘଟେଇ ଦେବାର କ'ଣ କିଛି ବାଟ ନାହିଁ? ସାର୍ ଆପଣ ଏଠି? ମୁଁ ପଚାରୁଛି ତମେ ଏଠିକି ଆସୁଛ କାହିଁକି? ଆସିଛି ବିକେ ସାମନ୍ତରେ ଘରକୁ ସର୍ଚ୍ଚ କରିବା ପାଇଁ। ତମେ ଘର ସର୍ଚ୍ଚ କରିପାରିବନି। ସରି ସାର୍, ଆପଣଙ୍କ ଆଦେଶ ପୂର୍ବରୁ ମୁଁ ସର୍ଚ୍ଚ ୱାରେଣ୍ଟ ସାଥିରେ ନେଇ ଆସିଛି, ଦ୍ୟାଟ୍ ମିନ୍ସ ତାଙ୍କ ଘର ମଧ୍ୟ ନିଶ୍ଚୟ ସର୍ଚ୍ଚ କରିବି। ଯଦି ୟାଙ୍କ ଘରୁ କିଛି ଜିନିଷ ନ ବାହାରେ, ତାହେଲେ ମୁଁ ତମକୁ ଚାକିରିରୁ ସସ୍ପେଣ୍ଡ କରିବି। ଓକେ ସାର୍। ରାଜବାବୁ ନୂଆକିରି ପୋଲିସ ବର୍ଗି ପିନ୍ଧିଛନ୍ତି, ତାଙ୍କର ମୋ ପ୍ରତି ଗୋଟେ ଭୁଲ ଧାରଣା ଅଛି। ଯଦି ସିଏ ମୋ ଘର ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସର୍ଚ୍ଚ କରିବାକୁ ଦିଅନ୍ତୁ। ସର୍ଚ୍ଚ ସରିଗଲା ପରେ ତାଙ୍କ ଧାରଣାଟା ବଦଳିଯିବନି। ଯାଅ ଭିତରଟା ସର୍ଚ୍ଚ କର। ଆରେ ତମମାନେ ଆଉ କହି ଛିଡ଼ା ହେଇ ରହିଲ, ଯାଅ ଇନ୍ସପେକ୍ଟର ବାବୁଙ୍କୁ ସାହାଯ୍ୟ କର, ଯାଅ। ଓକେ ଓକେ ଡାଡ୍, କମ ଅନ୍ କାକା। ଏଥର କୁହନ୍ତୁ ଇନ୍ସପେକ୍ଟର ସାହେବ, କ'ଣ ପିଇବେ, ଥଣ୍ଡା ନା ଗରମ? କି ପ୍ରକାର ଆତିଥ୍ୟତା ମୁଁ ଆପଣଙ୍କୁ ଦେଇପାରେ? ଆତିଥ୍ୟତା ପୁଣି ତମଠାରୁ? ତମେ ହେଉଛ ସମାଜର ଶତ୍ରୁ, ୟୁ ଆର୍ ଏ ଆଣ୍ଟି ସୋସିଆଲ। ସାର୍ କିଛି ମିଳିଲାନି। ଏଥର କୁହନ୍ତୁ ଇନ୍ସପେକ୍ଟର ସାହେବ, ମୁଁ ଜଣେ ଆଣ୍ଟି ସୋସିଆଲ,
ଶୁଣ, ନିଶ ଉଠିନି ପୋଲିସ ଚାକିରି କରି ଏତେ ବଡ ଲୋକଙ୍କ ଘର ସର୍ଚ୍ଚ କରିବା କଥା ତମେ ଭାବିପାରିଲ କେମିତି? ପ୍ରଥମେ ଏମିତି ନିଶ ବଢ଼େଇବାକୁ ଅଭ୍ୟାସ କର, ତାପରେ ଏମାନଙ୍କ ଘର ସର୍ଚ୍ଚ କରିବା କଥା ଚିନ୍ତା କରିବ, ହେଲା? ଜଷ୍ଟ ୱାନ୍ ମିନିଟ୍ ସାର୍, ଡଷ୍ଟବିନ୍ ତାକୁ ସର୍ଚ୍ଚ କର। ବ୍ରାଉନ୍ ସୁଗାର, ଏଥର କୁହନ୍ତୁ ସାର୍, ଆପଣଙ୍କ ଭଳି ନିଶ ରଖି ସାରିଲା ପରେ ମୁଁ ଏମାନଙ୍କ ଘର ସର୍ଚ୍ଚ କରିବା କଥା ଚିନ୍ତା କରିବି ନା ଏମିତି ନିଶ ନ ରଖି? ଇନ୍ସପେକ୍ଟର ରାଜ ସାର୍, ବିକେ ସାମନ୍ତରାୟ, ୟୁ ଆର୍ ଅଣ୍ଡର ଆରେଷ୍ଟ। ଏଇ ନିଅନ୍ତୁ ବିକେ ଭାଇଙ୍କର ବେଲ୍ ଅର୍ଡର। ମୁଁ ବି ଓକିଲାତି କରେ, ଆଇନ କାନୁନ ମୋତେ ସବୁ ଜଣା ଅଛି। ରଖନ୍ତୁ ଆଡଭାନ୍ସ ବେଲ୍। ଦେଖିନିଅ ଇନ୍ସପେକ୍ଟର, ଟିକେ ଭଲ ଭାବରେ ଦେଖିନିଅ, ଏ ବିକେ ସାମନ୍ତରାୟ ହାତରେ ହ୍ୟାଣ୍ଡକପ୍ ପିନ୍ଧିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପୋଲିସ ଅଫିସର ଜନ୍ମ ହେଇନାହାନ୍ତି। ୟୁ ୱେଟ୍ ଆଣ୍ଡ ସି ହ୍ୱାଟ କ୍ୟାନ୍ ଆଇ ଡୁ। ଇନ୍ସପେକ୍ଟର ବିକେ ଭାଇ, ଆଜି ରାତିରେ ବମିଂ କରି ଇନ୍ସପେକ୍ଟରକୁ ଉଡ଼େଇ ଦବ ଖବର। ନାଇଁ ନାଇଁ ସତୀଶ, ନାଇଁ। ଆରେ ଆକୁ ଉଡ଼େଇ କିଛି ଲାଭ ନାହିଁ, ବରଂ ଆମେ ଏଠୁ ନିଜେ ଉଡ଼ି ଚାଲିଯିବା। ପ୍ରଥମେ କଲିକତା, ତାପରେ ଓଡ଼ିଶା। ଓଡ଼ିଶାରେ ଆମେ କ୍ରିମିନାଲ ବୋଲି ଜଣାପଡ଼ିଛୁ ମାନେ ସିଧା ଦୁବାଇ। କିନ୍ତୁ ତା ପୂର୍ବରୁ 25 କୋଟି ଟଙ୍କାର ସେ ହୀରା ମୂର୍ତ୍ତିଟାକୁ ଆମକୁ ହାତ କରିବାକୁ ହବ। 25 କୋଟି ଟଙ୍କାର ହୀରା ମୂର୍ତ୍ତି? କିନ୍ତୁ ବାପା, ଏ ବୟସରେ ଆପଣଙ୍କୁ ଏକୁଟିଆ ତୀର୍ଥକୁ ଛାଡ଼ିଦେବାଟା ମୋତେ କିଛି ଭଲ ଲାଗୁନି। ଆପଣ ଯଦି ଆଗରୁ କହିଥାନ୍ତେ ଆମେ ସମସ୍ତେ ଯାଇ ଆପଣଙ୍କ ସହିତ ବୁଲି ଆସିଥାନ୍ତୁ। ଆରେ ନା ନା, ମୁଁ ଏବେ ଠିକ୍ ଅଛି, ମୋ ସାଙ୍ଗରେ କିଏ ଯିବା କ'ଣ ଦରକାର? ତା ଛଡ଼ା ତୋ ବାପାର ବଳ ବୟସ ଉପରେ ତୁ କ'ଣ ସନ୍ଦେହ କରୁଛୁ? କିରଣ ବାପା, ଯିବା ସମୟରେ ମୁଁ ତତେ ଗୋଟେ ଜିନିଷର ଦାୟିତ୍ୱ ଦେଇଯିବି। କ'ଣ ବାପା? ହୀରାର ଲକ୍ଷ୍ମୀ ମୂର୍ତ୍ତି। ହୀରାର ଲକ୍ଷ୍ମୀ ମୂର୍ତ୍ତି? ହଁ, ତୁ ମୋ ନିଜ ପୁଅ ନୁହଁ ସତ, କିନ୍ତୁ ମୁଁ ତତେ ବଡ଼ ପୁଅର ମର୍ଯ୍ୟାଦା ଦେବାରେ କେବେ ହେଲେ ଅବହେଳା କରିନି। ଏ ଘରର ଲକ୍ଷ୍ମୀ, ଏ ଚଳନ୍ତି ହୀରା ମୂର୍ତ୍ତିକୁ ତୁ ଯେମିତି ବଂଶର ଦାୟିତ୍ୱ ହିସାବରେ କେବେ ହେଲେ ଅବହେଳା ନ କରୁ। ବାପା ନେ, ଧରେ ବାକ୍ସ। ବାପା, ଏ ମୂର୍ତ୍ତି ସହିତ ଏ ବଳାଟା? ଆରେ ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଏ ମୂର୍ତ୍ତିଟା ଯଦି ତୋର ଭବିଷ୍ୟତ ହୁଏ, ଏ ବଳାଟା ତୋର ଅତୀତ। ବାପା, ତତେ ଯେତେବେଳେ ମୁଁ କଲିକତାର ଫୁଟପାଥରୁ ପାଇଥିଲି, ସେତେବେଳେ ତୋ ହାତରେ ବଳାଟା ଥିଲା। ଆଉ ସବୁବେଳେ ଗୋଟିଏ କଥା ମନେ ରଖିଥିବୁ, ଏ ଦୁଇଟା ଜିନିଷ ତୋ ଜୀବନର ସବୁଠୁ ମୂଲ୍ୟବାନ। ବାପା ମୁଁ ଆସୁଛି, ଚାଲନ୍ତୁ ବାପା। କୋଉଠି ଅଛନ୍ତି ସେମାନେ? ତୁ କ'ଣ ଜାଣିନୁ? ତୁ ଜାଣିଛୁ, ତୁ ସବୁ ଜାଣିଛୁ, ଜାଣିଶୁଣି ଚୁପ୍ ହେଇ ବସି ରହିଛୁ। ତୁ କ'ଣ ଦେଖିପାରୁନୁ ମୁଁ କେତେ କଷ୍ଟ ପାଉଛି? ପରଘରେ ଧାଇ କାମ କରୁଛି, ଚାକରାଣୀ ପୋଇଲୁ ପରି ଖଟୁଛି। ଏଇ ଥରୁଟେ ଯେ ମୋ ଭାଇମାନଙ୍କୁ କହ ଯେ ଦୁଃଖ ମୁଁ ଆଉ ସହିପାରୁନି, ସେମାନେ ସାଙ୍ଗେ ସାଙ୍ଗେ ମୋତେ ନେଇଯାଆନ୍ତୁ। ଥରୁଟେ କିଛି ଖବର ଜାଣନ୍ତି ନା, ତେଲେ ସାଙ୍ଗେ ସାଙ୍ଗେ ମୋତେ ନେଇଯିବେ। ଚାରେ ଚା, ଖାଲି ମୋ ଭାଇମାନଙ୍କୁ ଏତିକି କହିବୁ, ତାଙ୍କ ରାଜକୁମାରୀ ରୂପା ଅଛି, ନିରାଶ ହେଇ ଆଖିରେ ଲୁହ ଗଡ଼ଉଛି, ହସାଇ ହେଇ ଖାଲି ବିକଳରେ କାନ୍ଦୁଛି କାନ୍ଦୁଛି।
ବୀରେଇ, ତୁ କ'ଣ ମୋ ଅସହାୟତା ଦେଖିପାରୁନି? ତୁ ଏମିତି ଚୁପ୍ ହେଇ ରହିଛୁ କାହିଁକି? ଥରୁଟିଏ ଖାଲି କଣ୍ଠ ଫଟେଇ ଚିତ୍କାର କରି ମୋ ପରିଚୟ ମୋତେ କହିଦେ, ମୋ ହଜିରା ଅତୀତ ତୁ ମୋତେ ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ ମୋ ଅତୀତକୁ ତୁ ଫେରେଇ ଦେ। ତୁ କଣ ଦେଖୁଛୁ? କଣ ଗୋଟେ ପଛରେ ଲୁଚେଇ ରଖିଛୁ? ଆପଣ ମୋତେ କିଛି ପଛରେ ଲୁଚେଇ ଦେଲେ ଚାକରାଣୀ ମାନେ ମାଲିକକୁ ପ୍ରଶ୍ନ କରନ୍ତିନି। ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା। କଣ ଲୁଚେଇ ରଖିଛୁ? ନାଇଁ ବାବୁ, ସେ କିଛି ନାହିଁ। ଦେଖୁନାହାନ୍ତି, ଖାଲି ଭୟରେ ପଛକୁ ହାତଟା ନେଇଗଲି। ତାଙ୍କ ବିଜନେସ୍ କଥା ବୁଝାସୁଝା କରିସାରିଲା ପରେ ପୁଣି ମୋର ଓକିଲ ଥନ୍ଦା। ସମୟ ମିଳିଲେ ସିନା ତ ପାଖକୁ ଆସିବି। ତମେ କାଇଁ କହିଲୁ? ମୁଁ ଯାଉ, ତ ଖାଇବା ପିଇବାର ବନ୍ଦୋବସ୍ତ କରିବି। ଅପା ମୋର କେତେ ସରାଗରେ ପଚାରୁଛି, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା। ତୋ କଥା ମନେ ପଡ଼ିଲାନି ଲୋ ଅପା? ତୋ ଘରେ ଥିବା ହୀରା ମୂର୍ତ୍ତି କଥାଟା ମୋର ମନେ ପଡ଼ିଗଲା। ମୁଁ ତ ଘରକୁ ଆସିଛି ବୋଲି ତୁ ସିନା ଖୁସି ହଉଛୁ, ହେଲେ ମୁଁ ଚାଲିଗଲା ପରେ ତୁ କାନ୍ଦିବୁ ଲୋ ଅପା। ସ୍ୱର୍ଗତ ନିଅନ୍ତୁ ବାବୁ। ଆଲୋ, ତୁ କିଏ? ମୋ ଚାକରାଣୀ ବାବୁ। ଆଲୋ, କେତେ ଟଙ୍କା ଦରମା ନଉଛୁ? ଦରମା ମୁଁ ନଉନି ବାବୁ। ନଉନୁ ମାନେ କାହା ସାଙ୍ଗରେ ଅଛୁ? ବୁଢା ସାଙ୍ଗରେ ନା ମୋ ଭିଣୋଇ ସାଙ୍ଗରେ? ବାବୁ, ନମସ୍କାର। ଜ୍ୟୋତି ପ୍ରକାଶ, ତମେ? ହଁ, ମୁଁ। ହେଲେ ଭାଇ, ତମେ ଏଠି କ'ଣ କରୁଥିଲ? ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ଚାକରାଣୀଟା ଚଳିବ ଚଳିବ, ସେଇଥିପାଇଁ ଭଲ। ମୁଁ ବି ତମ ଘରକୁ ଯାଇଥିଲି। ଆମ ଘରକୁ? ମୋ ସହିତ ଘରେ ନଥିଲେ, ତାଛଡ଼ା ତମେ ବି ଆସି ଆମ ଘରେ। ଆଉ ତମ ସାନ ଭଉଣୀ ସିମରନ, କଣ ନ ହେଇଛି ମୋ? ଏଇ ଗୋଟାଏ ସାମାନ୍ୟ ଚାକରଣଟା ପାଇଁ ତୁ ମୋ ଭଉଣୀ ପର୍ଯ୍ୟନ୍ତ କଥା ନେଇଯାଇଛୁ ମାନେ? ସେ ଲୋକଟା ତମ ଛାତିରେ ଭିଡ଼ି ଧରିଥିଲା, ଅଥଚ ତମେ ଚୁପଚାପ ଛିଡ଼ା ହେଇଥିଲ। କଣ ଆଉ କରିଥାନ୍ତି ବାବୁ? ଆରେ ପାଟି ତ କରିପାରିଥାନ୍ତ। ପାଟି କରିଥିଲେ ଏ ଘରୁ ଗଡ଼ା ଧକା କେମିତି ବାହାରିଛ ପଡ଼ିଥିଲା ବାବୁ। କିନ୍ତୁ ସାହେବ ମାନେ କରିବ ସେ ଝିଟି ମୁଁ ବାବୁ,
ଏଠୁ ଚାଲିଗଲେ ମୁଣ୍ଡକୁ ଯେ ମୋର କୋଉଠିକି ଆଶ୍ରୟ ନାହିଁ, ଏ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି ବାବୁ। କେହି ନଥିଲେ ବି ଏ ସାନ ବାବୁ ତ ଅଛି। ସାନ ବାବୁ? ହଁ ସାହେବା, ସେଦିନ ପ୍ରଥମ ଦିନ ଦେଖାରେ ଏ ସାନ ବାବୁ ତମକୁ ଭଲ ପାଇ ବସିଛି, ଏଣିକି ତମା ମୁହଁ ବନ୍ଦ କରି ଚୁପ୍ ରହିପାରେ, ମୁହଁ ଖୋଲି ଜବାବ ଦିଅ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କର। ଯେତେ ବାଧା ବିଘ୍ନ ଆସିଲେ ବି ଏ ସାନ ବାବୁ ସେସବୁ ମଥାପତି ସହିହେବ, ଆଉ ଦରକାର ପଡ଼ିଲେ ତୁମକୁ ମ୍ୟାରେଜ କରି ଏ ଘର କୁଳ ବୋହର ସମ୍ମାନ। ହେଲେ ସାନ ବାବୁ, ଦାଣ୍ଡ ଅଗଣା ପଡ଼ିବା ଯୋଗ୍ୟ କଳା ପଥରଟିଏ, ଶାଳଗ୍ରାମ ପୂଜା ପାଇବାର ଯୋଗ୍ୟତା ମୋର ନାହିଁ ସାନ ବାବୁ, ମୋର ନାହିଁ, ମୋର ନାହିଁ। ଠିକ ଅଛି ସାହେବ, ହେଲେ ଦିନ ଆସିବ ସାହେବା, ସେଦିନ ଏ ସାନ ବାବୁ ପ୍ରମାଣ କରି ଦେଖେଇଦେବ ଦାଣ୍ଡ ଅଗଣାରେ ପଡ଼ିଥିବା ପଥର ଆଉ ଶାଳଗ୍ରାମ ଭିତରେ କିଛି ଫରକ ନଥାଏ। ଫରକ ଥାଏ କେବଳ ମଣିଷ ମନର ଭାବନାରେ ଆଉ ତା ବିଶ୍ୱାସ। ଗଲୁ ବାସ୍ତବ ଡାକୁ ଯାଇ ତା ଗୋଡ଼ ହାତ ମରିଦେବୁ। ମୁଁ ଯିବି, ତତେ ପରା କହିଲି ଯିବା ପାଇଁ। ରୁହ ସାହେବା, ହଜ ସାହେବା, ବାସ୍ତବ ଭାଇ ଗୋଡ଼ ମୋଡ଼ିବାକୁ ଯାଇପାରିବନି। ଚାକରାଣୀ ହେଇ ରହିଛି, ବନ୍ଧୁ ବାନ୍ଧବ ଗୋଡ଼ ମୋଡ଼ିଦେଲେ କଣ ମ୍ୟାଡାମ ତା ପ୍ରେଷ୍ଟି ଦିଲି କେ ଯାଉଛି। ସାହେବା ଏ ଘର ଚାକରାଣୀ ନୁହଁ, ସେ ପିଙ୍କିର ଥାଇ। ପିଙ୍କି ହଉଛି ମୋ ଝିଅ, ଆଉ ପିଙ୍କି ବି ମୋ ଝିଆରୀ। ଯଦି ତମେ କଥା କହିବାର ସୀମା ଟପି ଯାଉଛ, ତମେ ବି ଆଦେଶ ଦେବାର ସୀମା ଟପି ଯାଉଛ। ଯଦି କଣେଇଛି ସୁମନ, ଏ ଘର ଭିତରେ ଏମିତି ପାଟି କାହିଁକି? ପ୍ରଣାମ ହେଲୋଇ। ଆରେ ବାସ୍ତବ ତୁ, ଆରେ ତୁ କେତେବେଳେ ଆସିଲୁ ଭାଇ? ଦୁଇ ଘଣ୍ଟା ହେଇଯିବ ଆସିଲେଣି, ଆପଣ ଘର ଯାଇଛି ନା, ଆପଣଙ୍କ ଭେଟ ବି ମିଳୁନି। ଆଉ ସୁମନ କ'ଣ ପାଇଁ ଏ ଘର ଭିତରେ ଏମିତି ପାଟି ଚାଲିଛି? ଏଇ ଦେଖିଲ ବାସ୍ତବ କେତେବେଳେ ବୁଲାବୁଲି କରି ଆସିଛି, ତା ଗୋଡ଼ ହାତ ବିନ୍ଧୁଛି। ମତେ କହିବାରୁ ମୁଁ ସାହେବା ପୂଜାଟି ତା ଗୋଡ଼ ହାତ ମୋଡ଼ିଦେବୁ, ହେଲେ ଜ୍ୟୋତି ତାକୁ ମନା କରୁଛନ୍ତି। କାହିଁକି ଜ୍ୟୋତି? ସାହେବା ଯଦି ତମ ନିଜ ଭଉଣୀ ହେଇଥାନ୍ତା ତାହେଲେ ତମେ କ'ଣ ତାକୁ ବାସ୍ତବ ଭାଇ ଗୋଡ଼ ମୋଡ଼ିବାକୁ ପଠେଇଥାନ୍ତ? ସାହେବା ଯଦି ମୋ ଭଉଣୀ ହେଇଥାନ୍ତା ଏ ଘରେ ଚାକରାଣୀ ହେଇ ଆଉ କିଏ ରହିଥାନ୍ତା? ଯଦି ଅଙ୍କଲଙ୍କ ଗୋଡ ନିହାତି ବିନ୍ଧୁଛି, ଅଙ୍କଲ ତମେ ଚାଲ ମୁଁ ତମ ଗୋଡ ମରିଦେବି। କଣ କହିବି କି, ତୁ ଗୋଡ ମରିଦବୁ? ହଁ, ଡାଡିଙ୍କ ଗୋଡ ବିନ୍ଧିଲେ ତମେ ତ କେବେ ମରିଦିଅନି, ବରଂ ମୁଁ ଡାଡିଙ୍କୁ ମରିଦିଏ। ହଁ ନା ଡାଡି, ହଁ ଟିଙ୍କି ଏମିତି ସୁନ୍ଦର ଭାବେ ତ ଗୋଡ଼ ମରିଦେବୁ ଯେ ତୁ ଆରାମସେ ଶୋଇଯିବୁ, ଏତେ ଝଗଡ଼ାରୁ କ'ଣ ମିଳୁଛି? ଚାଲ ବାବା। ଆଉ କ'ଣ ଭାବୁଛ ଅଙ୍କଲ, ଏଥର ଚାଲ ଆସ। କାଇଁ ଯାଉନ? ଭାଣିଜୀ ପୁରା ଡାକୁଛି, ଆରେ ଯା। ପିଙ୍କି, ତୋ ଆଣ୍ଟିକି ଟିକେ ଭଲ ଭାବରେ ବୁଝେଇଦେ, ଏଣିକି ତାଙ୍କ ଇଜ୍ଜତଟା ତାଙ୍କର ନୁହଁ, ତୋର ମୋର ଆମ ସମସ୍ତଙ୍କର ହେଲା। ଆଣ୍ଟିକି ଟିକେ ଭଲ ଭାବରେ ବୁଝେଇଦେ, ନାସି ହେ ଆଣ୍ଟି। ତମେ କାନ୍ଦୁଛ ମୁଁ ଜାଣେ, ଡାଡି ମମି ତମକୁ ଯେଉଁଭଳି ବ୍ୟବହାର କରୁଛନ୍ତି, ତମେ ଶେଷରେ ଘର ଛାଡ଼ି ଚାଲିଯିବ ନା? ମୁଁ ସତ କହୁଛି, ତମେ ଯଦି ଘର ଛାଡ଼ି ଚାଲିଯିବ ନା ମୁଁ ବହୁତ କାନ୍ଦିବି, ମୁଁ ଆଖି ଛୁଁଛି। ତମେ ନା ମତେ ବହୁତ ଭଲ ଲାଗ, ଜୀବନରେ କେବେ ମତେ ଛାଡ଼ି ଚାଲିଯିବନି। ନାହିଁ ରେ ପିଙ୍କି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, ମୋର ପୁରା ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି। ସେମିତି ମୁହଁରେ କହିଲେ ମୁଁ ବିଶ୍ୱାସ କରିବି, ତମେ ମତେ କଥା ଦିଅ। ହଁ ରେ ପିଙ୍କି, ମୁଁ ତତେ କଥା ଦଉଛି, ତତେ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି। ଗୁରୁଜୀ, ଆଜି ତ ବାହାଘର କଥା ପକ୍କା କରିବାକୁ ସିମିରନ ମ୍ୟାଡାମଙ୍କ ବାପା ଆସିବେ, ବାବୁଙ୍କ ବାହାଘର ସାଙ୍ଗରେ ଏଇଟା ବାହାଘର କରିଦିଅ। କଣ ହେଇଛି ତୁ କହିଲୁ? ଗୁରୁଜୀ, ମୁଁ ରୋଷେଇ ଘରେ ବସି ପରିବା କାଟୁଥିଲି, କାଲି ଯୋଉ ସଜନା ଯୋଉ ଆଣିନଥିଲ ସେଇଥିରୁ ଗୋଟାଏ ଧରିକିରି ମୋ ପେଟକୁ କେଞ୍ଚି ଦେଲା। ଭଲ କଲି, ସେମାନେ ଆସିଗଲେ ବୋଧେ। ସୁଗୁଦା ସୁଗୁଦା, ତୁ ମାର୍କେଟ ଯା, ମୁଁ ଜଳଖିଆ ବରାଦ କରୁଥିଲି। ଏ ସୁଗୁଦା ଯା, ଏସବି ତୁ ଶୀଘ୍ର ଯା, ମାଆଙ୍କ ଖବର ଦେ ଯା। ଏ ଘରଟା ବି ଭଲ ଝାଡୁ ହେଇନି, ଏ
ଏମାନେ ତ ସବୁବେଳେ କୋଳି କରିବାରେ ବ୍ୟସ୍ତ, ଆଉ ଏ ଘର କାମ ହବ କ'ଣ? ଏଇ ତାହେଲେ ହେଉଛି ମୋ ସିମରନର ଶାଶୁଘର। ଏଇ ହେଉଛନ୍ତି ମୋ ଡାଡି ବ୍ରଜକିଶୋର ସାମନ୍ତରାୟ। ନମସ୍କାର ଗୁରୁଜୀ। ନମସ୍କାର। ହେଲେ ଆପଣ ମୋତେ ଜାଣିଲେ କେମିତି? ଡାଡିକି ମୁଁ ଆପଣ ବିଷୟରେ ସବୁ କହିଛି। ଆଚ୍ଛା, ରାଜ କ'ଣ ଘରେ ନାହାନ୍ତି? ସେ କ'ଣ କେତେବେଳେ ଘରେ ରୁହେ ମା, ତାର ଅଫିସ ଭଲ ତ ସିଏ ଭଲ। ମୋ ପ୍ଲାନ କିଛି କାମ କଲାନି ଡାଡି, ମୁଁ ଯେ ଆପଣଙ୍କ ଝିଅ ଏକଥା ରାଜକୁ ଆଗରୁ କେବେ ଜାଣିନଥିଲି। ଆଜି ହଠାତ୍ ଆପଣଙ୍କୁ ପରିଚିତ କରି ରାଜ ଗୋଟେ ସରପ୍ରାଇଜ ଦେବି ବୋଲି ଭାବିଥିଲି, ହେଲେ କିଛି ହେଲାନି। କାହିଁକି ହବନି ରେ ମା, ନିଶ୍ଚୟ ହବ। ତମେ ରାଜର ମା ସହିତ କଥାବାର୍ତ୍ତା ହଉ ତ, ମୁଁ ଯାଇ ରାଜକୁ ଡାକିଣି। ନାଇଁ ନାଇଁ ଗୁରୁଜୀ, ଆପଣ କାହିଁକି ଯିବେ, ବରଂ ଆପଣ ଥାନ୍ତୁ, ମୁଁ ନିଜେ ଯାଇ ରାଜକୁ ସାଥିରେ ନେଇ ଆସିବି। ଆଚ୍ଛା ଆସିଛି ଡାଡି। ଦେଖନ୍ତୁ ଗୁରୁଜୀ, ଆମେ ଯେତେବେଳେ ଉଭୟ ପକ୍ଷ ରାଜି, ଆଉ ବାହାଘରଟା ଡେରି କରି ଲାଭ କ'ଣ? ଖୁବ୍ ଶୀଘ୍ର ଡେଟ୍ଟା ଫାଇନାଲ୍ କରିଦେଲେ ଭଲ ହୁଅନ୍ତା ନା, କ'ଣ କହୁଛନ୍ତି? ସେସବୁ କଥା ତ ହବ, ଆଗେ ଆପଣ ଖିଆପିଆ କରନ୍ତୁ। ରାଜର ମା, ଏଇ ତ ରାଜର ମା ଆସିଲେଣି। ଏ ହେଉଛନ୍ତି ସିମରନର ବାପା ବ୍ରଜକିଶୋର ସାମନ୍ତରାୟ। ତମେ ବ୍ରଜବାବୁ ସହିତ କଥାବାର୍ତ୍ତା ହଉଥାଉ, ମୁଁ ଦେଖେ ସୁକୁଟା କୁଆଡ଼େ ଗଲା। ହଁ ବ୍ରଜବାବୁ, କିଛି ମାଇଣ୍ଡ କରିବେନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଦେଖନ୍ତୁ, ସିମରନ ଆଉ ରାଜ ଯେତେବେଳେ ପରସ୍ପରକୁ ଭଲ ପାଇଛନ୍ତି, ଏଥିରେ ଆମର ଅସମ୍ମତ ହେବାଟା ଠିକ ହେବନି ନା, କ'ଣ କହୁଛନ୍ତି? ସେଇଦିନ ଆପଣଙ୍କ ଝିଅ ସହିତ ମୋ ରାଜର ବାହାଘର ହବ, ଯୋଉଦିନ ଆପଣଙ୍କ ଝିଅ ଆପଣଙ୍କର କଟା ମୁଣ୍ଡ ଯୌତୁକ ଆଣିବ। ଦେଖନ୍ତୁ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଆପଣଙ୍କର ମନେ ରଖିବା ଉଚିତ, ଏ ସହରର ସମାଜସେବୀ ବିକେ ସାମନ୍ତରାୟ ଛିଡ଼ା ହେଇ ଆପଣ କଥାବାର୍ତ୍ତା କରୁଛନ୍ତି। ତମେ ବିକେ ସାମନ୍ତରାୟ ନୁହଁ, ତମେ ହଉଛ କଲିକତାର କୁଖ୍ୟାତ ଡ୍ରଗ୍ସ ବ୍ୟବସାୟୀ ବିର୍ଜୁ ରାଧା। କଣ ଚମକି ପଡ଼ିଲୁ, ଚିହ୍ନି ପାରୁଛୁ ମତେ? ସୌମିତ୍ରୀ ଦେବୀ ଅରବ ସୌରଭ ପଟ୍ଟନାୟକ ସ୍ତ୍ରୀ, ମୋରି ଆଖ୍ୟା କରି ମୋ ସ୍ୱାମୀକୁ ମାରିଛୁ, ମୋ ପୁଅକୁ ମାରିଛୁ, ମୋ ଝିଅ ରୂପାକୁ ମୋ ପାଖରୁ ଛଡ଼େଇ ନେଇଯାଇଛୁ। ଏବେ କହ, ମୋ ଝିଅ ବର୍ତ୍ତମାନ କୋଉଠି? ଓ ତୁ ତାହେଲେ ମୋତେ ଚିହ୍ନି ସାରିଲୁ, ଠିକ ଅଛି, ସାବଧାନ ହେଇଥିବୁ, ଯେତେବେଳେ ଯେ ପଞ୍ଝା ମାରି ଉଠେଇନେବି ତାର ହିସାବ ବି ତୁ ପାଇବୁନି। ପଞ୍ଝା ମାରି ଉଠେଇନେବା ସମୟଟା ତୋର ଚାଲି ଯାଇଛି, ଏଣିକି ଚୋଟ ମାରିବା ସମୟଟା ମୋର ଆସି ଯାଇଛି। ସେ ଚୋଟ ଜଳ ସହାୟ ପାଇଁ ପ୍ରସ୍ତୁତ ହେଇଯା ବିର୍ଜୁ ଦାଦା। ମୋ ଝିଅ ସିମରନକୁ ତମ ମା ପୁଅ ମଝିକି ମୁଁ ଫିଙ୍ଗି ଦେଇଛି, ତୁ କହିବୁ ସିମରନ ବୋଉ ହବନି, ରାଜ କହିବ ବୋଉ ହବ। ସେ ଆଶା ତୋର କେବେ ବି ପୂରଣ ହବନି, ମୋ ରାଜ ମୋ କଥାରୁ କେବେ ବି ବାହାରି ଯିବନି। କାହିଁକି ଜାଣିଛୁ, ମୁଁ ତାକୁ ଛାତିରୁ ରକ୍ତ ଖାଇ ମଣିଷ କରିଛି, ମୁଁ ତାର ମା। ରାଜ କ'ଣ କରିବ କ'ଣ ନ କରିବ ସେ କଥା ତୁ କହିପାରିବୁ ନା ସେ କଥା ମୁଁ କହିପାରିବି, ସେ କଥା ସମୟ କହିବ। ଆସୁଛି ଇତି ତମର ସମୁଦି। ସମୁଦି ହବାର ସ୍ୱପ୍ନରୁ ତୁ ମନକୁ ପୋଛିଦେ ବିର୍ଜୁ ଦାଦା, ରାଜ ଯଦି ଜାଣିବ ତୁ ତା ବାପର ହତ୍ୟା କରି ବୋଲି, ସେ ତତେ କେବେ ବି ଛାଡ଼ିବନି, ତ ପ୍ରତିଟି ପାଦରେ ଏମିତି କଣ୍ଟା ବିଛା ଦେବ ଯେ ପାଦ ପକାଇ ମାତ୍ର ତୁ କେବଳ ଯନ୍ତ୍ରଣାରେ ଛଟପଟ ହବୁ, କିନ୍ତୁ ଚିତ୍କାର କରିପାରିବୁନି। କଣ ହେଲା? ସିମରନର ବାପା ଆସିଥିଲେ। ହଁ ଆସିଥିଲେ, ଚାଲିଗଲେ, ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲିନି। ସିମରନ ସହିତ ତ ଦେଖା ହେଇଛି ନା? ତ ମୁଁ ତ ଗୋଟେ ଜରୁରୀ କେସ୍ ସ୍ପଟ୍ ଉପରେ ଯାଇଥିଲି, ହେଲେ ସିମରନ ବାପା ଚାଲିଗଲେ କାହିଁକି? ଚାଲିଗଲେ ନୁହଁ, ମୁଁ ତାକୁ ଆଗରୁ ବାହାର କରିଦେଇଛି। ବାହାର କରିଦେଇଛୁ, କିନ୍ତୁ କାହିଁକି? ମୁଁ କାହିଁକି ସିମରନ ସହିତ ତ ବାହାଘର ହେଇପାରିବ? କାରଣ ସିମରନ ହଉଛି ବିକେ ସାମନ୍ତରାୟର ଝିଅ। ବିକେ ସାମନ୍ତରାୟର ଝିଅ, କିନ୍ତୁ ସିମରନ ତ କାହିଁ ମୋତେ ଏ ବିଷୟରେ କିଛି କହିନି, ତାହେଲେ ଏଇଥିପାଇଁ ସିମରନ ତା ବାପାଙ୍କ ପରିଚୟ ମୋ ଲୁଚି ରହିଥିଲା। ତୋ କଥା ସତ ହେଇଥାଏ ବୋଉ, ତାହେଲେ ସିମରନକୁ ଜଣୁ ଖେଳେ ଛାଡ଼ିବାକୁ ପଡିବ, ହୁଏତ ମତେ ନହେଲେ ତା ବାପାକୁ। ସିମରନ ତା ବାପାକୁ ଛାଡ଼ିଦିଏ, ତଥାପି ତା ସହିତ ତ ବାହାଘର ହେଇପାରିବନି। କିନ୍ତୁ କାହିଁକି? ମୁଁ କାହିଁକି? ଏଥିରେ ସିମରନ ଦୋଷ କ'ଣ? ତୋ ପ୍ରଶ୍ନର ଉତ୍ତର ଆଜି ନୁହଁ,
ସମୟ ଆସିଲେ ତ ବୋଉ ନିଶ୍ଚୟ କହିବ, ହେଲେ ଏବେ କହୁଛି ମନ ରଖ, କୌଣସି କାରଣ ସିମ୍ରନ ଘର ବୋଉ ହେଇପାରିବନି। ମୋ କଥା ଟିକେ ଶୁଣ। କଣ ମିଳିଲା ନା? ତାହେଲେ ମୁଁ ପଚାରୁଛି, ତମେ ଥାଉ ଥାଉ ଆଇରନ୍ ଚିଷ୍ଟି ଭିତରେ ହୀରା ମୂର୍ତ୍ତି ଟା ଗଲା କୁଆଡେ? ବାବା ଫେରିଲେ ମୁଁ ତାଙ୍କୁ କଣ କହିବି, କିଏ ଉତ୍ତର ଦେବି? ହୀରା ମୂର୍ତ୍ତି ଚୋରେଇ ଥିଲେ ବାବାଙ୍କୁ ସତ କଥା କହିଦବ, ହେଲେ ମୋ ଉପରେ ବିରକ୍ତ ହେଲେ ମୁଁ କଣ କରିବି? ସେଇଟା ହୀରା ମୂର୍ତ୍ତି ନଥିଲା ସୁମନ, ଏ ଘର ଲକ୍ଷ୍ମୀ ଥିଲା ଲକ୍ଷ୍ମୀ। ତିନି ପୁରୁଷ ହେଲା ଏ ଘର ଉତ୍ତରାଧିକାରୀ ମାନେ ତାକୁ ଯତ୍ନରେ ରଖି ଆସିଥିଲି, ଅଥଚ ମୁଁ ତାକୁ ସାଇତି ରଖିପାରିଲିନି। ଶେଷରେ ସେ ହୀରା ମୂର୍ତ୍ତି ସହ ରୂପା ବଳାତା ଭିତରେ ନେଇଯାଇଛି। ମୁଁ ବୁଝିପାରୁନି ଯେ ଏତେ ଦାମରେ ହୀରା ମୂର୍ତ୍ତି ଚୋରି କଲା, ସେ ସାମାନ୍ୟ ରୂପା ବଳାଟା ଚୋରି କଲା କାହିଁକି? ଓ ସୁମନ, ତମେ ବୁଝୁନ କାହିଁକି, ଦୁଇଟା ଯାକ ଜିନିଷ ଗୋଟିଏ ବାକ୍ସରେ ଥିଲା, ବାକ୍ସଟା ଯେତେବେଳେ ନେଇଯାଇଛି କ'ଣ ରୂପାବଳାଟା ଫେଙ୍କି ଦେଇଯାଇଥାନ୍ତା। ବାବା ଆପଣ ଏତେ ଶୀଘ୍ର ଫେରି ଆସିଲେ? ଫେରି ଆସିଲି କ'ଣ କି, କାଲି ରାତିରେ ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି ବାବା, ତତେ ଦେଇଥିବା ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି, ମନଟା ଆଦୌ ଭଲ ଲାଗିଲାନି, ତେଣୁ ବାଧ୍ୟ ହୋଇ ଫେରି ଆସିଲି। ଆପଣ ଖାଲି ସ୍ୱପ୍ନ ଦେଖିନାହାନ୍ତି ବାବା, ସତକୁ ସତ ସେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି। ହିରଣ କ'ଣ କହୁଛୁ ତୁ? ସେ ହୀରା ମୂର୍ତ୍ତି ସହ ଆପଣ ଦେଇଥିବା ରୂପା ବଳାଟା ବି କିଏ ନେଇଯାଇଛି? ତୁ ଖାଇଛୁ କ'ଣ? ଶୀଘ୍ର ପୋଲିସକୁ ଖବର ଦେ, ପୋଲିସକୁ ଖବର ଦେ। ପୋଲିସକୁ ଟେଲିଫୋନ୍ କରିଥିଲି ବାପା, କିନ୍ତୁ ପୋଲିସ କହିବା କଥା ଇଏ ଚୋରି ଆମ ଘର ଲୋକ କିଏ କରିଥାଇପାରେ? ଘର ଲୋକ କିଏ ଚୋରି କରିପାରେ? କାହିଁକି ଏତେ ଟଙ୍କାର ହୀରା ମୂର୍ତ୍ତି ନେଇ ସେ ବିକ୍ରି କରିବ କୋଉଠି? ଆଚ୍ଛା ତୁ ସାହିବାକୁ ଡାକିଲୁ, ମୁଁ ନିଜେ ତାକୁ ପଚାରିବି। ଆରେ ଡାକ ତାକୁ, କଣ ହେଇଛି ବାବୁ ମତେ ଡାକୁଥିଲେ? ବାବା ଆପଣ କେତେବେଳେ ଆସିଲେ? ଛିଡ଼ା ସେଠି। ବାବା ଯାହା ପଚାରୁଛନ୍ତି ଆଗ ତାଙ୍କ ପ୍ରଶ୍ନର ଉତ୍ତର ଦେ। କଣ ହେଇଛି ବାବା? ସାହିବା, କାଲି ରାତିରେ ଏ ଘରୁ ହୀରାମୂର୍ତ୍ତି ଚୋରି ହେଇଯାଇଛି, ତୁ ଦେଖିଛୁ? ଏ କଥା ମତେ କାହିଁ ପଚାରୁଛନ୍ତି ବାବା? ହୀରା ମୂର୍ତ୍ତି ଚୋରି ହେବା ମୁକୁନ୍ କହିନଥାନ୍ତି? ଯେମିତି ଆକାଶରୁ ଖସି ପଡ଼ିଲା, କିଛି ଜାଣିନି, ତୁ ପକ୍କା ସହିତ ନଚୁ, ଏ ଭଲରେ ଭଲରେ ମାଞ୍ଜା କୁଚି। ତା ନହେଲେ ବେଶୀରେ ହେଇ ବୁଲୁଥିଲେ, ଆପଣମାନେ ତ ସାହାରା ଦେଇଛନ୍ତି, ସେଥିପାଇଁ ଆପଣମାନେ ମୋତେ ସନ୍ଦେହ କରି ମାରି ବି ପାରନ୍ତି। ହେଲେ ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି, ବରଂ ଆପଣମାନଙ୍କ ଭିତରୁ କିଏ? କ'ଣ ହେଲା, ଆମମାନଙ୍କ ଭିତରୁ କିଏ ନେଇଛି? ତୋର ଏତେ ସାହସ, ତୁ ଆମକୁ ଚୋର ବୋଲି କହିଲୁ, ତତେ ଆଜି ମାରୁ ମାରୁ ମାରିଦେବି ତତେ। କ'ଣ ହେଇଛି, କ'ଣ ହେଇଛି ବାବା? ଆପଣ ଥାଉ ଥାଉ ଭାଉଜ ସାହେବକୁ ହାତ ଉଠେ ମାରିଛନ୍ତି, ଅଥଚ ଆପଣ ଚୁପଚାପ ଛିଡ଼ା ହେଇଛନ୍ତି। ମୋ ମୁଣ୍ଡ କିଛି କାମ କରୁନି ଜ୍ୟୋତି, ହୀରା ମୂର୍ତ୍ତିଟା ଚୋରି ହେଇଗଲା ପରେ ଏଥିରେ ସାହେବକୁ ମାରିବା କ'ଣ ଦରକାର? ସାହେବା ହୀରା ମୂର୍ତ୍ତି ଚୋରି କରିଛି। ତମେ ଚୁପ କର ଭାଇ, ସାହେବ ସେ ହୀରା ମୂର୍ତ୍ତି ଚୋରି କରିନି, ମୁଁ ଚୋରି କରି ସାହେବକୁ ଦେଇଛି। ପ୍ରେମ ପାଇଁ ମଣିଷ ଯେ ସବୁକିଛି ତ୍ୟାଗ କରିପାରେ, ତମେ ଆଜି ଏକଥା ପ୍ରମାଣ କରିଦେଲ ଜ୍ୟୋତି। ତମ ଭାଇକି କହୁଛି, ପଚାର ତମ ଭାଇକୁ, ଏ ଚାକରାଣୀ ସାଙ୍ଗରେ ତାଙ୍କ ସମ୍ପର୍କ କଣ? ପଚାରିବା ପୂର୍ବରୁ ମୁଁ କହୁଛି ଶୁଣ, ମୁଁ ସାହେବକୁ ଭଲ ପାଏ ଆଉ ତାକୁ ହିଁ ମ୍ୟାରେଜ୍ କରିବି। ତମେ ଏମିତି କଣ କହୁଛ? ମୁଁ ସାର୍ ଚାକରାଣୀ, ତମେ ମୋତେ ଭଲ ପାଇବା କଥା କହିପାରୁଛ କେମିତି? ମା ମୋତେ ବିଶ୍ୱାସ କରନ୍ତୁ ମା। ବାବା ୟାର ଭିତରେ ଆପଣ କରନ୍ତୁ, ତା ନହେଲେ ମୁଁ ଏ ଘର ଛାଡ଼ି ଚାଲିଛି। ଜ୍ୟୋତି, ଏ ଘରେ ସେମିତି କିଛି ଅଘଟ ଘଟେ ମୁଁ କେବେ ବି ଦେବିନି। ଚୁପ କର, ତୋ ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ। ଜ୍ୟୋତି, ମୋର ମୁଁ ଆଉ ଥରେ ଶୁଣିବାକୁ ଚାହେଁ। ଜ୍ୟୋତି, ତୁ କ'ଣ କହିଲୁ, କ'ଣ କହିଲୁ ତୁ? ବାବା ଆପଣ ଭିତରକୁ ଚାଲନ୍ତୁ ବାବା, ଜ୍ୟୋତିକି ମୁଁ ବୁଝେଇଦେବି। ହାଏ କିରଣ, ଶଙ୍କର ନାରାୟଣ ଶର୍ମା ସବୁ କିଛି ସହିପାରେ, ହେଲେ ତା ଇଜ୍ଜତରେ ସାମାନ୍ୟ ଆଞ୍ଚ ଆସିଲେ ସେ ପ୍ରଳୟ ସୃଷ୍ଟି କରିଥିବେ। ପ୍ରଳୟ ବଂଶ ବୁନିଆଦ ଇଜ୍ଜତ ଖାନଦାନ ଏସବୁ ମଣିଷ ମନର ଅହଙ୍କାର, ଏ ଅହଙ୍କାର ଖୋଳପ ଆପଣଙ୍କ ମନରୁ କାଢ଼ି ଫିଙ୍ଗି ଦିଅନ୍ତୁ ବାବା। ଜ୍ୟୋତି, ତୁ
तू बाबा मुंह पर जवाब दौ ज्योति आज केवल बाबा मुहर में जवाब देखा आगे आसती ए समाज अहंकारी मनीष मान खानदान में जो अहंकार चौदह अच्छी भांगी रुदी मटी में मिशे कौन कहल तुम अहंकार को भांगे वो मो खानदानी सौध को तू मटी में मिशाई देव बाबा आपण मते एमिति भाबे पिटी परिले मु तोर बाबा नहे मु तोर बाबा नहे कि तू मोर पु नह बाहर बाहर मु घरु बाहर मु तो मुह देखबा को चाहे ना गेट आउट आई से गेट आउट गेट आउट बाबा बाबू देखले बाबू बाबा के दिप सानो बाड़े बाड़े नहीं घर बाहर कर देले बाबू आप बोलते के बाबा अपने एक और कले बाबा कौन थे के सानो बाबू कहीं देले बोली चलो मुझे भी जाओ घरों को पाई तो मुंह देखिए बाकी ना पाए get out I say get out तय कर दो बाबा तय करो तो बात एक और बाहर कर दो तो नहीं एक तो चली कले बोटो गुजा मर को उठे कैसे नहीं वो वो अपने कौन दौड़ से बाबा किरण बाबा ये जो ते भला न जाए आ गोला रे धक्का दे उठ बाहर कर दबो बाहर कर दबो एटा को बाहर कर दो बहादुर बहादुर हां बाबू बहादुर को डको दरकार नहीं मु नीचे घर छड़ चली जी बाबू मु नीचे घर छड़ चली जी भी जाने तो हो नए वर्तमान तो गंठु नहीं चली जा जाऊची बाबू ओ जाऊची छिड़ा सठी से गोठली भीतर कोन अछि देखा अरे सत्ते तो से कथि त मोर मन नथिला हीरा मूर्ति चोरी करे होते ता धरक दिबो देख देखा कोची देखा कोची विश्वास कर अभी से किछि नहीं नहीं बने देखा कोची हे तो रूपा बड़ा हैं ता माने तू यू थी नहीं नहीं बाबू नहीं नहीं मते विश्वास कर बाबू से रूपा बड़ा को मु चोरी करनी ये रूपा बड़ा ढा से मोर चोरनी एते परे भी तू मिछ को तोरी पाई तोरी पाई मु ज्योतिया घर माड़ा खाई बाहर जाई छी हे तो पखरु रूपा बड़ा था भाच माने हीरा मूर्ति तू नहीं छु भोलेरे भोलेरे कहि दे कोची हीरा मूर्ति ने कहा के दे छु कोठ रखि छु नहीं नहीं ये भोलेरे मानि बनी मु जा जे पुलिस स्टेशन फोन करबी पुलिस मारा खले आपे मान जीव ओ मैं मुंह सटो ओ सटो को जे बाबू तेरा मूर्ति बचारे काटे से रूपा बड़ाडा से मोर बाबू तोर रूपा बड़ाटा तोर हीरा मूर्ति तू नहीं हीरा कौन है जी पापा कौन है जी को पापा देखले आपण मते जो रूपा बड़ाटा दीथिले एटा एटा से रूपा बड़ा ना अरे सत्य तो कौन थिला आरे पुटरा भीतर साहेबा बाबा से रूपा बड़ाटा मो पुटड़ी भीतर थिला सत हेले मो सत कहजी से रूपा बड़ाटा हो जे मोर साहेबा मिछ कोना साहेबा को मिछ कोना एक बोले रे कहूची मानी जा हीरा मूर्ति ने कहा दे छु तारे बतमन आपन घर थाना के फोन करथिला मु फोन करथिले आसामी के एई आरे पुपले भितर से रूपा वाला बाहर छी ताकु ही पचारन तो मैडम से हीरा मूर्ति ने काकु दे छी हां पचारीबे किंतु एठने आपन जते थाना को इन्फॉर्म करछ दी मु आ को सागर थाना को नै जाउ छी आ हीरा मूर्ति पाइसला पर मु आनी के आपन को दे जीबी देखन तो हीरा मूर्ति कोर्ट को पठाइबे नै से मूर्ति ये घर रो लक्ष्मी ठीक अछि हीरा मूर्ति पाइसला पर मु आनी आपन को दे जीबी किंतु कोर्ट प्रमाण पाई से रूपा वाला मत आपन दियंतु हां पापा हां ए अरे थरम चल पते विश्वास कर मैडम ओ चोरी करनी मैडम ओ चोरी करनी नहीं नहीं मैडम नहीं
मते विश्वास कर मैडम पचरे करनी नहीं नहीं कौन होबे नहीं रे कौन होबे मते विश्वास कर बाबू पचरे करनी अबे थाना चल कौन है जी मांटी को बांधले छ कहि तो आंटी हीरा मूर्ति चोरी करी छी ता पुटुली रूपाबला बाहर ला किंतु जेजे हीरा मूर्ति तो बाहर नी ओ पिंकी रूपाबला ता तो बाहर छी दादी आपन को पाखरे जेमत गोटे पेन अछि ए देखंतु मो पाखरे भी सेमत गोटे पेन अछि जदी आपन को पेन के भी चोरी हो जाए आपन को मो पेन को देख पाबे से पेन मु नै छबली ए जा तकु नै ओ पिंकी ଜନ୍ମଦିନ ହେଇଥିଲା ଆମେ ଦୁଇ ଭାଇ ତା ପାଇଁ ଦୁଇଟା ରୂପା ବୋଳା ଆଣିଥିଲୁ ସେମାନେ ମୋ ବାପାଙ୍କୁ ମର୍ଡର କରି ମୋ ରୂପାକୁ ନେଇଯାଉଥିଲା ବେଳେ ମୁଁ ତାର ଗୋଟାଏ ହାତକୁ ଭିଡ଼ି ଧରିଥିଲି ତାପରେ ସେମାନେ ମୁଣ୍ଡରେ ଏତେ ଜୋରେ ଶକ୍ତ ଆଘାତ ଦେଇଥିଲେ ଯେ ତା ହାତରେ ଗୋଟାଏ ବେଳା ମୋ ହାତ ରହିଯାଇଥିଲା ଆଉ ଗୋଟେ ତା ହାତର
କଣ କଲି ଏତେ ଦିନ ପରେ ମୋ ଭଉଣୀକୁ ଏତେ ପାଖରେ ପାଇବି। ମୁଁ ତାକୁ ଚିହ୍ନି ନପାରି ପୋଲିସରେ ଟେକିଦେଲି। କେତେ କାକୁତି ମିନତି ହେଇ ସେ ମତେ କହୁଥିଲା ମୁଁ ଚୋରି କରିଲି ବାବୁ, ମୁଁ ଚୋରି କରିଲି। ସେଥିରେ ମୁଁ କଣ କଲି? ମୁଁ ତାକୁ ଏଇ ହାତରେ ଏତେ ନିଷ୍ଠୁର ଭାବେ ପିଟି ପାରିଲି। ହେ ଭଗବାନ, ମୁଁ ଗୋଟାଏ ମଣିଷ ନା ମୁଁ ଗୋଟାଏ ପଶୁ? ପଶୁ କଲିକତାରେ ମୋ ଚାକିରି ଗଲା। ଏସ୍ପି ସାହେବ ଦୟାବନ୍ତ ଲୋକ ବୋଲି ଏ ବୁଢା ବୟସରେ ମତେ ଚାକିରି ଦେଲେ। କି ପ୍ରକାର ଚଳୁଛୁ କି? ତୁ ସତ କହିଲେ ମୁଁ ସତ କହୁଛି। ମାରିଦେବି ଦେଖ ସାର, ଯଦି ତୁ ହୀରାମୂର୍ତ୍ତି ଚୋରି ନ କରୁଛୁ ତାହେଲେ ସେ ରୂପାବଳ ତୋ ପାଖକୁ ଆସିଲା କେମିତି? ସେ ରୂପାବଳଟା ହଉଛି ସେମାନଙ୍କର ଠିକଣା ମୁଁ କହିଦେବି। ବାଃ, ଖୁବ ସୁନ୍ଦର କାହାଣୀ ତିଆରି କରି କହିପାରୁଛୁ। ଧରଣା, ଯେପର୍ଯ୍ୟନ୍ତ ଏଇଟା ନ ମାନିଛି ଆଉ ସେମିତି ପିଟି ଚାଲ। ହୀରାମୂର୍ତ୍ତି ଚୋରି କରିନି, ମୁଁ ଆପଣଙ୍କ ଗୋଡ ଧରିଛି ସାର।
ଶଙ୍କର ବାବୁ ଜଣେଇ ଦିଅ ହୀରା ମୂର୍ତ୍ତିର ଆମେ କୌଣସି ସନ୍ଧାନ ପାଇନୁ, ତେଣୁ ଆମେ ଆସାମି କୋର୍ଟକୁ ଚାଲାଣ କରିଦେଇଛୁ। ସେ ରୂପବାଳାଟା କୋଉଠି ଅଛି? ମୋ ପାଖରେ ଅଛି ସାର। ଠିକ ଅଛି, ତାକୁ ମତେ ଦିଅ, ତା ଦେହରେ ଯୋଉ ମୁଦ୍ଦା ଦେବାକୁ ପଡ଼ିବ। ଖାଇବା ପିଇବା ସବୁ ଦାୟିତ୍ୱ ମୋର, ଆଜିଠାରୁ ତୁ ମୋରି ପାଖେ ମୋରି ଘରେ ରହିବୁ। ସତ କହୁଛନ୍ତି ସାର୍, ଆପଣ ଘରେ ନେଇ ମୋତେ ରଖିବେ? ହଁ, ହେଲେ ତା ଆଗରୁ ତତେ ମୋ ହାତରେ ହାତ ବାଡ଼େଇ ମୋତେ କଥା ଦେବାକୁ ପଡ଼ିବ। ଆପଣ ସେମିତି କୁହନ୍ତୁନି ସାର୍, ପିଙ୍କି ସାଙ୍ଗରେ ସେମିତି ହାତ ବାଡ଼େଇ କଥା ଦେଇଥିଲି, ପିଙ୍କିର ବାପା ମୋତେ ଘରୁ ବାହାର କରିଦେଲେ। ପିଲାବେଳେ ସେ ମୋ ଭାଇମାନଙ୍କ ହାତରେ ହାତ ବାଡ଼େଇ କଥା ଦେଇଥିଲି, ମୋ ଭାଇମାନେ ମୋତେ ଛାଡ଼ି ଚାଲିଗଲେ। ହେଲେ ସାର୍, ଆପଣଙ୍କ ହାତରେ ସେ ହାତ ବାଡ଼େଇ କଥା ଦେଲେ, ଆପଣ ମୋତେ ଦିନେ ଘରୁ ବାହାର କରିଦେବେ ସାର୍, ଘରୁ ବାହାର କରିଦେବେ। ନାଇଁ ନାଇଁ ଲୋଦେଇ, ନାଇଁ, ଏ ଜଗନ୍ନାଥ ତତେ କେବେ ବି ହଜେଇ ଦେବନି, ଏ ଜଗନ୍ନାଥ ତତେ କେବେ ବି ହଜେଇ ଦେବନି, ଖାଲି ଥରୁଟିଏ, ଖାଲି ଥରୁଟିଏ ଜଗନ୍ନାଥରେ ହାତ ବାଡ଼େଇ ତୁ କଥା ଦେ ଲୋଦେଇ, ଖାଲି ଥରୁଟିଏ କଥା ଦେ। ମୁଁ ପୁରା ତୋ ଜଗନ, ଏ ଜଗନ୍ନାଥରେ ହାତ ବାଡ଼ି ତୁ କଣ କଥା ଦବୁନି? ନଲି ଟୁକୁ ଟୁକୁ ରାଜକୁମାରୀ ସରଗରାଇ ଜପରି ଝିଲିମିଲି ତୋର ରୂପେଲି ହସ ତାର ଫୁଲ ପଡ଼େ ଝରି ଜୀବିନି ତୁମକୁ ଛାଡ଼ି ଆଜି ଦେଉଛି ଭରସି କଥା ଏକାଠି ରହିବା ଆମେ ଆସୁ ଯେତେ ଝଡ଼ ବରସା ଆମ ମନ କଲିକତା ଦେହ ଓଡ଼ିଶା ମନ କଲିକତା ଦେହ ଓଡ଼ିଶା ବୋ
तू पुणे ठीक कहीं कैसिलु आसुबिनी की पुलिस चाकरी करछु के जणी घर को जाय खाइबा को तते समय मिलुनी ये बस तो पथ मते खाइबा को नै आसीबा पडछि समय गड़ी गलेनी तू खाइ देलु बापा मु जिबी खाली तो पो को खाइबा को तबो आ मते खाइबा को तबनी हो एकुटिया मते खाइया को दबो ताकु दबोनी सतरे तू खाइबू मु भाबिली तू थटा रे कहछु ना हो आ एटी बस आलो आसुनु आ आलो खाउनु खा ओके तो हाथ रे खाइबेनी तू तो पो को हाथ रे खुवाई दउथबो आज से तो हाथ रे मते को नै खुवाई दे तू मो हाथ रु खाइबो तने आलो ने नै कोन लबो सतन ला सतो कहि छु के ओटे चली गेलु कहि के हाँ गोटे मत खुआई देवु ना मुझे ते खाइबा बदले मो हाथ थरुचे मो छाती भीतर टा कंपी उठुचे मो अंतर टा जेमिति कोई कोई कांदी उठुचे मत जेमिति लागुचे तू मोर से हजि जाइथिबा झियो रूपा जेमिति नेले बो मु बो तोर से हजि जाइथिबा झियो रूपा रूपा आज जाए तू कौटे थिलु ना रूपा एत दिन पर मु तते पाखरे पाइछे तो आखे लुह मु केबे देखि परिबि ने तो घर भीतर को आ हां बु तू रूपा देखि ने घर को जा मु खूब शीघ्र जे घर पहुंच जा बहु संगे घर को जा कंग्रेचुलेसन सर जाहु एते दिन पर आपन हज जाइथिबा भणी की फेरि पाइछंती हेले मु गोटे कथा बुझि परनि झरना रूपा दे हीरा मूर्ति चोरी करथु बोली कहि शंकर नारायण को पुओ त थाना पठी दिल काई सर मते लागु छी आबी त किछुटे चाल अछि झरना सर तमु जदि केस विषय के किछु पचारथि त तमे कहिबो ए केस टा को मु हैंडल करछि ए सर आ मु देखिबि शंकर नारायण त को पुओ मिछो कहि केते बाटे सर त मो सीता सर एक केसर कागज पत्र रेडी कर दे उठे घर को जी आस सीरियल बधु सोमवार शुक्रवार राति 8:00 रे केवल सार्थक टीवी रे अरे मु हसी बिना कांदी किछि भाभी स्थिर करि परुनी चोरी करी थाना को आस्तीबा झियो जी तो झो रूपा हेई घर को फेरि आसीबो ए कथा कोन केबे कल्पना करि हुए हेले मु गोटे कथा बुझि पन्नु करू जी रूपा दे हीरा मूर्ति चोरी करछि बोली कहि शंकर नारायण तक पुओ तो थाना पठेथिले काहि जदि आपण मन कर किछि आपत्ति नथाय ताले से काहि के उत्तर मु देबी तमे की मु शंकर नारायण शर्मा के सानो पुओ हीरा मूर्ति आम घर चोरी हबटे केते दूर सत ता हो त मु जानिदि किंतु हीरा मूर्ति स रूपा बाला चोरी हबटा संपूर्ण काल्पनिक भई पारे तणु सत कथा होची मु साहेब को भलो पाउथिले आउ तक म्यारेज करने डिसाइड करी तेणु साहेब को मो आखिर छोट करने मो भाउज के गोटे प्लान साहेब को मुझे भल पाए जब भूल कर भावु आप जो दंड देते मुझ मथपति सही मो साहेब को आप मोठ दूरी दिंतु मो सान मान सान बाबू तुम घर को फेरी जाओ मुझे जगे सान बाबू
ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି। ତମେ ତମେ ମୋତେ ଭୁଲି ଯାଅ। ସାହେବା, ତମେ ଏ କଥା କହିପାରୁଛ? ଠିକ ଅଛି, ଏଇଟା ଯଦି ତୁମ ଶେଷ ନିଷ୍ପତ୍ତି, ତାହେଲେ ମୁଁ ଚାଲି ଯାଉଛି। ତମେ ଯଦି ପ୍ରକୃତରେ ସାହେବାକୁ ଭଲ ପାଉଥାଅ, ତାହେଲେ ସାହେବା ତମକୁ ନିଶ୍ଚୟ ବିବାହ କରିବ। ଜଗନ, କେମିତି କ'ଣ କହୁଛ? ତୋ ମୁଣ୍ଡ ଠିକ ଅଛି ତ? ମୋ ମୁଣ୍ଡ ଠିକ ଅଛି ଦେଇ, ଏତେ ବଡ଼ ଗୋଟେ ଖୁସିର କଥା ତୁ ଆମ ପାଖରେ ଲୁଚାଇ ରଖିଥିଲେ କେମିତି? ବୋଉ, ଦେଖିଲୁ ଜଗନ କେମିତି କହୁଛେ, ତୁ ତାକୁ ଟିକେ ବୁଝେଇ ଦେ। କ'ଣ କଥାକୁ ବୁଝେଇବି, ବରଂ ମୋ ଜଗନ ଯାହା କହୁଛି ଠିକ କହୁଛି, ମୋର ବି ସେଇ ମତ। ବୋଉ, ତୁ ବି କହୁଛୁ। ଗୁରୁଜୀ, ଗୁରୁଜୀ, ଆପଣ ଟିକେ ଏମାନଙ୍କୁ ବୁଝାଇ ଦିଅନ୍ତୁ। କ'ଣ ଆଉ ବୁଝେଇବି ରେ ମା, କେହି ସିନା ଅବୁଝା ହେଲେ ଗୁରୁଜନ ହିସାବରେ ମୁଁ ସେମାନଙ୍କୁ ବୁଝାନ୍ତି। ସେମାନେ ଯାହା ସ୍ଥିର କରୁଛନ୍ତି ତା ତ ମଙ୍ଗଳ ପାଇଁ, ମୁଁ ଆଉ ଅଧିକା କ'ଣ ବୁଝେଇବି। ତାମାନେ ଆପଣ କହୁଛନ୍ତି ଗୁରୁଜୀ, ମୁଁ ଚାଲ ପୁଅ ଭିତରକୁ ଚାଲ। ଆଜି କି ଖୁସି ଲାଗୁଛି ସତରେ, ଏମିତି ଯେଉଁ ଗୋଟେ ଖୁସିର ଦିନ ମୋ ଜୀବନରେ ଆସିବ, ମୁଁ ଏକଥା କେବେ ଚିନ୍ତା ବି କରିପାରିନଥିଲି। ଆଜି ଯଦି ମୋ ଜନ ଭାଇ ମୋ ପାଖରେ ଥାଆନ୍ତା, କେତେ ଖୁସି ସେ ହେଉନଥାନ୍ତା ସତରେ, କେତେ ଖୁସି ସେ ହେଉନଥାନ୍ତା। ଏକ୍ସକ୍ୟୁଜ୍ ମି, ଆମ୍ ଆଇ ସିଓର ଦ୍ୟାଟ୍ ଇନ୍ସପେକ୍ଟର ମିଷ୍ଟର ରାଜ? ୟସ୍, ହ୍ୱାଟ୍ ଏଭର୍, ମାଇସେଲ୍ କିରଣ ନାରାୟଣ ଶର୍ମା। ଓ, ତମେ ତାହେଲେ ଶଙ୍କର ନାରାୟଣ ଶର୍ମାଙ୍କ ବଡ଼ ପୁଅ? ୟସ୍। ଦେଖ, ମୁଁ ବର୍ତ୍ତମାନ ଡ୍ୟୁଟିରେ ନାହିଁ, ତମର ଯାହା କହିବାର ଅଛି। ଦେଖନ୍ତୁ ଇନ୍ସପେକ୍ଟର, ମୁଁ ସେଇ ଝିଅ ବିଷୟରେ କିଛି କହିବି। ସେ ଝିଅ ବିଷୟରେ ଗୋଟାଏ ଶବ୍ଦ ମୁଁ ତମକୁ ଶୁଣିବାକୁ ଚାହେଁ ନା। ମୁଁ ଥାନାରୁ ଶୁଣି ଆସିଲି ତମେ ତାକୁ ନିଜ ସହିତ ନିଜ ଘରକୁ ନେଇ ଆସିଛ। ମୁଁ ତାକୁ ଯେଉଁଠିକି ଆଣିବା କହିକି, ସେଥିରେ ତମର ଯାଏ ସେ କ'ଣ? ଦେଖନ୍ତୁ ଇନ୍ସପେକ୍ଟର, ସେ ନିର୍ଦ୍ଦୋଷ, ମୁଁ ତାକୁ ଫେରେଇ ନେବାକୁ ଆସିଛି। ଆଉ ମୁଁ ଯଦି ସାହେବକୁ ନ ଛାଡ଼େ, ତାହେଲେ ମୁଁ ବାଧ୍ୟ ହୋଇ ତମ ଉପର ଅଫିସର ପାଖରେ କମ୍ପ୍ଲେନ୍ କରିବି, ଦରକାର ପଡ଼ିଲେ ମୁଁ କୋର୍ଟ ଆସର ନେବି। ଠିକ ଅଛି, ତମେ କୋର୍ଟକୁ ଯାଅ, ସେଇଠି ଫାଇନାଲ ହବ ସାହେବା କାହା ପାଖରେ ରହିବ, ମାଲିକ କିରଣ ନାରାୟଣ ଶର୍ମା ପାଖରେ ନା ଇନ୍ସପେକ୍ଟର ରାଜ ପାଖରେ, ଆଉ ସେଇଠି ଫଇସଲା ହେଇଯିବ। ଚାକରାଣୀକୁ ଚୋରୁଲି ବୋଲି କହି ଥାନାକୁ ପଠେଇ ଦେଇଥିବା ମାଲିକ ପାଖରେ ନା ବର୍ଷ ବର୍ଷ ଧରି ଖୋଜୁଥିବା ତା ସାନ ଭାଇ ଜଗନ ପାଖରେ। ତୁ ଜଗନ କେହ ତୁ ନୁହ, ତମେ ତମେ ବୋଲି କୁହ। ଆଇ ଏମ୍ ସରି ଇନ୍ସପେକ୍ଟର, ମୁଁ କିଛି ସମୟ ପାଇଁ ଭୁଲି ଯାଇଥିଲି ତମେ ଜଣେ ଇନ୍ସପେକ୍ଟର ବୋଲି। ବଟ୍ ଇନ୍ସପେକ୍ଟର, ତମେ ଯେ ସାହିବାର ପ୍ରକୃତ ଭାଇ, ୟାର କୌଣସି ପ୍ରମାଣ ଦେଇପାରିବ? ପ୍ରମାଣ ଚାହୁଁଛ? ତାହେଲେ ଶୁଣ, ସାହେବାର ଅସଲ ନାଁ ହେଉଛି ରୂପା। ରୂପା ଓ ମୁଁ ଗୋଟାଏ ମାର ଦୁଇଟା ସନ୍ତାନ, ଏହାପରେ ତମେ ଯଦି ଅବିଶ୍ୱାସ କରୁଥାଅ, ତାହେଲେ ୟାର ପ୍ରମାଣ ମୋ ବୋଉ ଦେବ। ବୋଉ, ବୋଉ, କ'ଣ ହେଲା ଜଗନ, କ'ଣ ହେଇଛି? ବୋଉ ତମର ନୁହଁ, ଇନ୍ସପେକ୍ଟର ରାଜର ବୋଉ ଏ, ଆଉ ଏଇ ବୋଉକୁ ପ୍ରମାଣ ଦେବ ମୁଁ ହେଉଛି ରୂପାର ଭାଇ। ହରେ ପୁଅ, ରୂପା ହେଉଛି ମୋ ଝିଅ, ଜଗନ ବି ମୋ ପୁଅ, ମୋର ବି ଆଉ ଗୋଟେ ପୁଅ ଥିଲା, ତା ନାଁ ହେଉଛି ଜନ। ସେମାନେ ସେତେବେଳେ ସବୁ ଛୋଟ ଛୋଟ ହେଇଥିଲେ, ତାଙ୍କ ବାପା ନାର୍କୋଟିସ୍ରେ ଚାକିରି କରିଥିଲେ, ବିର୍ଜୁ ଦାଦା ବୋଲି ଜଣେ ଗୁଣ୍ଡା କଲିକତାରେ ମୋ ସ୍ୱାମୀକି ମର୍ଡର କରି ମୋ ଝିଅ ରୂପାକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ରୂପା ଆଉ ଜଗନକୁ ତ ଦେଖିଲି, ହେଲେ ଜନ କିଏ, ସେ କ'ଣ କରନ୍ତି, ତାଙ୍କୁ ତ କାହିଁ ମୁଁ ଦେଖୁନି। ଜନ ଆଉ ଏ ଦୁନିଆରେ ନାହିଁ ରେ ପୁଅ। ମାନେ ସେ ରାକ୍ଷସଟା ତାକୁ ନେଇଯାଉଥିଲା ବେଳେ ସେ ତା ହାତକୁ ଭିଡ଼ି ଧରିଥିଲା, ସେ ରାକ୍ଷସଟା ତା ମୁଣ୍ଡରେ ଏମିତି ପାହାର ଦେଲା ଯେ ବିଚରା ଜନ ତା ମୋର ସବୁଦିନ ପାଇଁ ଆଖି ବୁଜିଦେଲା। ତାମାନେ ତମ ଜନ ମରିଯାଇଛି? ପ୍ରମାଣ ତ ପାଇସାରିଲଣି, ଏଥର ତମେ ଆସିପାର। ଓହୋ, ସେ ପୁଅଟା ଉପରେ ତୁ ଏମିତି ରାଗୁଛୁ କାହିଁ କହିଲୁ? କ'ଣ କହିଲୁ, କ'ଣ କହିଲୁ ତୁ ପୁଅ? ହଁ, ତୁ କୋଟିପତି ହ କି ରାଜା ହ, କଥାର ପରା ଅଛି, ରାଜା ହୁଅ ମନ୍ତ୍ରୀ ହୁଅ ଯେତେ ବଡ଼ ହୁଅ ରେ, ମା ପାଖେ ପରିଚୟ କେବଳ ତା ପୁଅରେ। ତୁ ତୁ ମୋତେ ପୁଅ ବୋଲି କହିଲୁ? ମୁଁ କ'ଣ ତୋ ବୋଉ ନୁହଁ? ବୋଉ? ହଁ, ମୋ ବୋଉକୁ ମୁଁ ଅନେକ ଦିନ ହେଲା ଦେଖିନି କି ତାକୁ ବୋଉ ବୋଲି ବି ଡାକିନି, ଆଉ ସତରେ ତୁ ଯଦି ମୋତେ ପୁଅ ବୋଲି କହୁଥାଉ ତାହେଲେ ତୁ ମୋତେ କ୍ଷମା କରିଦେବୁ ନା ବୋଉ? କ୍ଷମା? ହଁ ଲୋ ବୋଉ, ଗୋଟାଏ ଭୁଲ ବୁଝାମଣା ପାଇଁ ତୋ ଝିଅକୁ ମୁଁ ପିଟି ପିଟି ପୋଲିସରେ ଦେଇଦେଇଛି, ତୋ ପୁଅ ମୋ ଉପରେ ରାଗିଛି, ସେ ତ ମୋତେ କେବେ କ୍ଷମା କରିବନି। ତୁ ମୋତେ କ୍ଷମା କରିଦେଲୁ ବୋଉ, ତୁ ମୋତେ କ୍ଷମା କରିଲା।
ना बो तू तंगु छुई परबुनी तू तंगु क्षमा करि परबुनी एमती पादो धरिबार अभिनय करी ए माने तो पेट्रो छुरी मारि परंती ये नाटक करछन नाटक जगन ए माने गुटे गुटे स्वार्थ पर जाओ बाहर जाओ उठो तुम अभिनय मिठी कुजी परची बाहर जाओ उठो जगन आइसे गेट आउट ठीक छ जगन तू आउ राखन मु एठो चली जाउ छी छाउ छी जगन जाउ छी बहु मु चल बो चल बुझल साहेब माने तमे कौन कहूल परा नहीं माने तमे देख पुणी भूली गली भूली गला पुणे संगे संगे अरे तुम मुहटा पूरा सेमती है छि सतरे साहेबा तुम्हारे सुंदर मुहटी को देखले ना मणिष पूरा सब भूली जीवो तुम्हारे पुणे से दुष्ट मार पाई गलानी अरे दुष्ट भी कौन म सतरे साहेबा तुम्हारे ढोला ढोला आखिर चाहनी देखले ना मु कौन बा मुनी ऋषि माने भी दुष्ट भी कर आरंभ कर देबे मु के भी भाबी नथली जीवन रे मैरिज करी बोली सब कड़ा मते स्वप्न स्वप्न लाग छि पर मन रे कहि के आशंका आछि ओहो तमे किछि चिंता करनी सब बेले से बाजे चिंता मुंडर पुरछ बुझिल सकल ए पर्यंत किछि खाइनी मु जाउ छी मार्केट रे किछि जळी खाने संगे खाइबा हला जाउ छी हां देरी करबनी नाही तमे इठिबो शीघ्र आसबो हे गल्ली आसिन हला आसी हां आसी हे कालिया तुम माँ भाई की फेरे न दबा चाहे तो मुह चाहे बिन बोले नियम करी थी हेले एत्ते वर्ष परे पूर्ण तो पाद तले मुंडिया मारे आरंभ करी छी तते जहा न मांगी थी ताठा सहे गुण सुखणे मो मुंडो ऊपर ढाली दे छु पूर्ण जति के मो आखे लो चले चेष्टा करू तो मुह चाहे बा दूर रो कथा सीधा नै तो समुद्र फिंगी दे आसीबी ये गुटे कथा ए तांको कहीं समुद्र भीतर फिंगी बरम तते मर्डर करी तू समुद्र भीतर फिंगी दे आसीबी के तमे ए तो देणसुर मते पठेई तू तो ज्योति प्रकाश को विवाह करछु तांको घर को बहुई गेले तांकर मान सम्मान इज्जत सो माटी रे मिसिबो तते खतम कर दे तांकर इज्जत ता रही जीवो छाड़ दे तमे नहीं मत भी भिण ये पठे चलो आका सांगे पुतुरा काका हाँ पचर रात दी आराम से जाइए लास्ट स्टाफ मैंने तले रोक ओपर रूम में बिल्कुल फाका यही जानी पारे ना डेरी कर मार बस छुरी पेट भितर ढुक दिए नाई म काका भिणई सिना आपको मर्डर करने को कही रेप मर्डर कले देरी खूब शीघ्र काम शेष कर मोटी अपेक्षा कर अरे साहेब को मर्डर करबा कथा किंतु ज्योति प्रकाश ता मर्डर हे गेला ओ गॉड छान पाए ओ काका मे बे कोन करबा ठीक अछि खूब शीघ्र हम गोट फस चली जो को अरे चल होई चल साहेब बाबू ज्योति बाबू उठ ज्योति बाबू कथा को कथा को ज्योति बाबू राज बाबू राजबाबू तमक
अबे प्रॉब्लम सॉल्व करबा पाई मु तुम मानको हेल्प चाहिली किंतु तुम माने कोन गोटे प्रॉब्लम क्रिएट कर दलो मुने कोन करबी इंस्पेक्टर राज जीवितका लोको ओ माय गॉड वर्थलेस एटा किरण ना कोई रूपा को मर्डर करबा को मु ऑर्डर करथिली किंतु ज्योति कि नुए एस्पेकल पते तू राज अस्ति हे आसु एतरी भय करबार कोन अछि हां विकास साहब तुम रे काम करो तुम जितने शुक्र पाचो ये मार को भीतर चल जाओ यस डोंट लेट बी क्विक ओके ठीक कमान जा राज तुम्हें इठी ए असुम रे सर आज दिन 10टा बेले ज्योति प्रकाश शर्मा को मर्डर कर आइछ व्हाट ज्योति प्रकाश शर्मा हां सर ओ इट इज सो सॉरी अच्छा मर्डर रो किछि सुराग मिलिछि हां सर निजे ज्योति बाबू मरिया पूर्व मत कहि जेछथि ताको मारिथले लोक जण कहउछि सतीश साहणी व्हाट नॉनसेंस सतीश तो सकाळ 8टा रु एइठ अछि सतीश एइठ अछि यस आज बीके साहब को बर्थडे सेति पई से ताको इनवाइट करथिले ओ सतीश तो सकाळ 8टा रु एइठ अछि से मरो कला कि तमे नो सर नो आपण मिछो कहउछथि जदि सतीश एइठ अछि त दुकान तकु आई वांट टू सी हिम राइट सतीश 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 कम ऑन सतीश इंस्पेक्टर राज ठीक है भलो भाबर देखिनियो ए सेई सतीश ताउ के मोर इच्छा हो सर जो जबरदस्त आपण दूर पोशाक खोल दे हाथ में हाथ कोड़ी पक घोचारी घोचारी नहीं जाए सर बी केयरफुल एसपी सर मु तो पूरा डरी जाई थी ओ काका एसपी अंकल तो ओडे इंस्पेक्टर राज तुमको कोना अरेस्ट करबो जे तू एंती डरी जाई छ नो राज अरेस्ट न करी फेरी जाई छ त हेले से होची बोखरो साप छोटो से निश्चय मारिबो यस हेले तुमे माने समस्त टिके सेति पाई सजाग हो हेला मु देखु छी से अंतर स्टेप कोन लउची मौसी गोखरो सापो वेस्ट बंगाल पुलिस तो ये बिरजू भाई की परलानी आओ ये राज हां जहारो बापा को मु नीचे दिनो दीप और तारी आखी सामने रे मर्डर करते लिया वाह डैडी वाह जाय हो तम असल परिचय जानी तम जाजी बहुत सिमरन वे रूम रे काकी खास तम असल रूप जानबेकु आ जानि पेली से दिन राज को मां हटा तम मैरिज कैंसिल कर काही सिमरन डैडी एबे भी समय अछि आपण पुलिस आके सब सतोरा कह दे आत्मसमर्पण कर दिए अरे वाह सिमरन वाह मुआजी तो ऊपर बहुत खुशी कारण एते दिन पर केही जने मनुष्य मते भलो रास्ते रे जीवा पई उपदेश देछि डैडी Really, I am proud of you. Jama police ki dad, mu bartaman sabu sutta kata kahi thi. Daddy. Relax, relax my child, relax. Dad. Vicky bhai, tu ek kon kulo? Jai porchanta yata mata pari bartan na korchi. Ta bedroom re ta ko lock kar tabo. Oh daddy. To daddy gote daddy noy, se gote ego. ता स्वार्थ रे जे बाधा दबो से ताकु पंजा मारि उठे नबो से ता छियौ इता पुओ
अरे शुण मो कथा टिके शुण अरे जा ताको बुझा तानो ले बिचार न खाई न पी मरि जिवो जे भाई तमे तमे मां पो दी जों जको ता सुवा को उजड़ दीचो हां भाई मु से दिन हां मारि नथिले ए बाहा घर हेई न थांता मरि पे ता सुवा गाजे उजड़ जाई छी मु मानु मु गुटे राख्यो से छिबु तो सेमित कोन कहू छु को मां कोन ता पिला मन को अनिष्ट चिंता करि परे को भाई कोन ता भौनी रो मंगल चिंता करि परे हेले तू की चिंता कर नबू मु से सती साणी केते शीघ्र छाड़ूनी के तो सती साणी तो प्रकृत आसामी नुए प्रकृत आसामी होची किरण नारायण शर्मा किंतु गुरुजी कानून नंद बाबर का को अरेस्ट करि परबेनी तार प्रमाण दरकार रक्त प्रमाण रक्त कानून कोर थिला से कानून जेते बेले तो बापा को मर्डर कर दिया गला जेते बेले तो भौनी स्वामी को स्पष्ट दिबा लोक लॉज भीतर मर्डर कर दिया गला सेते बेले कोर थिला से कानून से आइन कानून आज पर्यंत का को न्याय दे परिची प्लीज गुरुजी प्लीज कानून न खिलाफ रे गोटा पद सुनि परबेनी कि कानून न खिलाफ रे गोटा पद भी कहि परबेनी कारण भलो हेर जानी छी आज नहले भी काली मो दे निश्चय न्याय पाइबो निश्चय से न्याय पाइबो निश्चय पाइबो कोन मु तुमको कहबी भाई मो जीव आगु को जीवा को मराउ साहस नाही ओ ताको मुह देखि परली तमे जाय ताको ठीके बुझाओ भाई से केवल तमरी कथा रखियो भाई से केवल तमरी कथा रखिबो हा मो मन कहूची रूपा ही मो मन जळुथबा निया को निश्चय लिभै दे परिबो ठीक अछि गुरुजी कोंतु मते कोन करबाक पड़िबो सावित्री मरिबे आज के अनेक दिन हे गेलनी ए खबर मु जते बेले पाइली मु भी आइन हतु न्याय पाइबो बोली भाबी नथिली जोंथि पई कि आइन के मु हाथ मु ठकनो बक चेष्टा करथिली एते दिन हेला चुपचाप बसी मालक खोजुची मुक्ति चाहूची हेले पारिलिनी बहुत दूर मुई तक साइत रखी तु यार सदव्यवहार कर परिबु ने धरे बंदूक मु बंदूक चलेबी तु प्रतिशोध ने ताले मु भी आपनो कथा दोची गुरुजी मो सुहाग को उजाड़ थो राक्षस कुडा मारी मु निश्चय प्रतिशोध नेबी निश्चय प्रतिशोध नेबी हेले मा तू से राक्षस गुडा को चिन्हिचु समस्त चिन्हिची समस्त ठिकाना मु जानिची वास्तव सामंतराय सती सहणी आ मोर सर्वप्रथम शिकार हबो हे मानु को पठेथवा लोकटा किरण नारायण शर्मा सुमन अरे तमने सब कुआड़े गल ज्योति साहेबा दुए सांग अरे आसो शीघ्र आसो ए मानकर कहारी देखा नहीं कहारी देखा नहीं किरण किरण सुमन सुमन ओ कुआड़े गले माने सब बाबा छाड़ किरण छाड़ ज्योतिटा ज्योतिटा जी दिन साहेबा को बाहर गला बोली एथिरे राग करबाटा ठीक नुहे अरे जेते चाहले से तो सानो भाई बाबा ता छोड़ा साहेबा साहेबा झियो हिसाब रे मंद नुहे अरे मंद नुहे साहेबा साहेबा ता घर सब आनी हाँ सब आनी भारी रे मीठा दही जलखिया माछ सब आनी तमने सब ठियाई छो कहीं मो बहु मोर आसंती जाओ मंदा बना कर नहीं आस अरे जाओ तुम जाओ जाओ बाबा ये जो भार आ ये ज्योतिर बाहाघर पाई नुहे बाबा ज्योतिर दशा कर्म पाई ज्योतिर दशा कर्म काली परा ज्योतिर एकर दिनी ज्योति पुरा मरी जाई चंती ज्योति मरी जाई छी हां ज्योति मरी जाई छी हे किरण एक कथा जानिबी मु बारंबार भूली जाऊ छी किमिति किमिति मु भूली जाऊ छी किमिति अरे समस्त कहते मुझे ज्योति की गुंडा लगे मारी तू कहल मुझे जीवन रू मारी दे पारे अरे कह मुझे जीवन रू मारी दे पारे नहीं बाबा बाबा आपण कहीं से सब कथा शुणुं कहले से कथा गुड़ा मुंडे पुरे कहीं निज पगड़ा भी बढ़ुं आपण गले औषध खाई रेस्ट ने हाँ मोर रेस्ट नवा निहाती दरकार
रेस्ट नबा निहाती दरकार यस आई वांट टू टेक रेस्ट आई वांट टू टेक रेस्ट आई वांट टू टेक रेस्ट सुमन देखि पर छ बाबा को पागलम देखि में दिनो दिन बढी जाउ छी ए सब पाइन दाई हो तो तमे सुमन तमे लोक लगे जति की मर्डर करछ सुमन तमे ए कोन कहछ ठीक कहू छी बिलीव मी सुमन बिलीव मी आई हेट यू आई हेट यू आई हेट यू सुमन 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 अरे सुनो सुमन अरे मु कोन मो सानो भाई को केबे मर्डर करी पारे ये किरण नारायण हजिला भौणी रूपर भाई मु कोन मो भौणी रो स्वागत को उजाड़ी दे पारे केमी तमे एकता कहि परु छ सुमन केमिति मोर मरी जीवा उचित मरी जीवा उचित एबे किंतु मोरी हाथ रे मरिबो रूपा तू मते मारिबा को आछो अरे तू कोन मते चिन्हि पारुनो मो परा तो जॉन भाई चुप करो जॉन भाई फुन तमे भाभी तो जॉन भली परिचय दे तमे महात्रु बंचिबो नहीं ना no! कारण जॉन भाई मोर केबे ठु मरी जाई छी हो तू ठीक कहै छु ठीक कहै छु तू तू जॉन भाई केबे ठु मरी जाई छी तानले जो रूपावळाटा मु निज हातरे तते पिंदेई देतिले से रूपावळाटा को चिन्हि न परे मु कोन तते चोरणी बेली कहितांते चला चला मो पुरुकुले मारते मते किछि कहिबनि हेले रूपालो तू मते गुली करी मारिबा गुरु थरुठी जॉन भाई बोली डाकिबुनि ठीक अछि जॉन भाई मोर केबे ठु मरि जाय छी तथा ताकु हि सम्मान दबाक जई मु तमको जॉन भाई बिल डाकु छी हेले से डाकिले मो बिचलत हि जिबेनि मु त प्रथे शूट करछि जॉन भाई नाले टुकुटुकु राजकुमारी सरगराई जापरी खिली मिली तोरा रूपेली हसा तारा फूला पड़े झारी जीविनी तुमको छाड़ी आज देउछी भरसी कथा एकाठी रहिबा में आसुचे ते झड़ा बरसा आमो मन कलिकता देहड़ीसा मन कलिकता देहड़ीसा आमो मन कलिकता देहड़ीसा आमो मन कलिकता देहड़ीसा तुम्हें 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 मो जॉन भाई हेले हेले बहु कहते तुम्हें बापा सागर से अनेक कथा रूपा मुझे तो सब पर कह चल मु तो सागर मो बो पाख जी चल रूपा चल भाई चल किरण तू मत छाड़ चली जीवु कहली छुआ के कुआबसा रही पारे ना निश्चय सीता सजादी पाख फेरी एक जाणी हेले तू तो माँ पाख को फेरी पूर्व मोर गोटे अनुरोध जे पर्यंत ज्योति के मारी लोक गुड़ाक समुचित शिक्षा पाई से पर्यंत ये घर छाड़ी तू कड़े जापरबुनि एक घर भितर आबद्ध ही रहिबो किंतु बापा साहिबा साहिबा हाँ साहिबा साहिबा मो बहु बाबा हरि माँ मो ज्योति तते विवाह करी माने तू तू हूँ मो घर बहु मो घर बहु ताहले मु भी आपनो कथा दउछि बाबा मो सुहाग को उजट थे राखेस गुडा उमारी मु निश्चय प्रतिशोध नेबी निश्चय प्रतिशोध नेबी त माने ज्योतिर मर्डर को तू चिन्हिछु समस्त चिन्हिछि समस्त ठिकाना मु जानिछि हेले की से माने जे कथा मु निश्चय कहबी आसंदा काली अंकर 11 दिन एसपी अहंकार महापात्र का मुखर को जेमेतेले निमंत्रण करा जइबो एसपी अहंकार महापात्र को त आ मुखर को निमंत्रण करा जाइछि एसपी अहंकार महापात्र आम घर पहुंचबा निहाति दरकार माने से माने कानून रो सहारा नै निदोसतरे डुंगरा पिटी चली छथि आमे भी सेंति कानून रो सहारा नै से मानकु नचै नचै मर्डर करिबा आ मोर नेक्स्ट टार्गेट होछि वास्तव सामंतराय हेलो ओदेस बिगिन Yes, I am Bastop Samantha speaking.
କ'ଣ ହେଲା? ଓ ରାତି 10ଟାରେ? ଠିକ୍ ଅଛି, ରାତି 10ଟାରେ ମୁଁ ରୁମ୍ରେ ଅଛି, ତମେ ଆସିପାର। କିନ୍ତୁ କାହିଁକି ମୋତେ ମର୍ଡର? ହ୍ୟାଲୋ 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 ଡାଡି ଡାଡି କାକା। ଆରେ କ'ଣ ହେଇଛି ବାସ୍ତବ? ଡାଡି ପରା ବାହାରକୁ ଯାଇଛନ୍ତି, କ'ଣ ହେଇଛି? କାକା କେଉଁଟା ମୋତେ ଫୋନ୍ କରିଛି ଆଉ କହିଛି ଆଜି ରାତି 10ଟାରେ ମୋତେ ମର୍ଡର କରିବାକୁ ଆସିବ। ରାତି 10ଟାରେ ତୋତେ ମର୍ଡର କରିବାକୁ ଆସିବ? ହଁ କାକା, ମୋତେ ଭାରି ଭୟ ଲାଗୁଛି। ପ୍ଲିଜ୍ କାକା ପ୍ଲିଜ୍, କ'ଣ ତମେ ଗୋଟେ କାମ କର, ତମେ ଏସ୍ପି ଅଙ୍କଲ ପାଖକୁ ଫୋନ୍ କର। ଏଇ ଏସ୍ପି ଅଙ୍କଲ ପାଖକୁ ମୁଁ କିଛି ସମୟ ପୂର୍ବରୁ ଫୋନ୍ କରିଥିଲି। କ'ଣ କହିଲି? ସେ ପରା ଶଙ୍କର ନାରାୟଣ ଘରକୁ ଯାଇଛନ୍ତି। ହ୍ୱାଟ? ଶଙ୍କର ନାରାୟଣଙ୍କ ଘରକୁ? ହଁ। କିନ୍ତୁ କାକା ବର୍ତ୍ତମାନ ଆମେ କରିବା କ'ଣ? ଜମା ଭୟ କରିବାର ନାହିଁ କିଛି। ଏଇ ନେ ଗୋଟାଏ ପ୍ୟାକ୍ ମାଲ, ଗୋଟେ ପ୍ୟାକ୍ ମାଲ ମାରିଦେ, ବସ୍। ରିଏଲି ଶଙ୍କର ବାବୁ, ଜ୍ୟୋତିବାବୁଙ୍କ ଡେଥ୍ରେ ମୁଁ ବହୁତ ଦୁଃଖିତ, ହେଲେ ସେଥିପାଇଁ ଆପଣ ମୋତେ ବ୍ୟସ୍ତ ହୁଅନ୍ତୁନି। ପୋଲିସ ତାର ଇନଭେଷ୍ଟିଗେସନ କରୁଛି, ଆପଣ ଦେଖିବେ ସେ ମର୍ଡର ଆସାମୀକୁ ନିଶ୍ଚୟ ଖୋଜି ବାହାର କରିବ। ଛାଡ଼ନ୍ତୁ, ସେ ଭରସା ମୋର ପୋଲିସ ଉପରେ ନଥିଲେ ବି ଆପଣଙ୍କ ଉପରେ ଅଛି। ଏବେ କୁହନ୍ତୁ, କ'ଣ ଆପଣଙ୍କର ଦରକାର, ଥଣ୍ଡା ନା ଗରମ? ନୋ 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 ଥ୍ୟାଙ୍କ୍ସ। ତଥାପି ହଉ ହେଲା, ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି ଅନ୍ତତଃ କଫି ଟିକେ ହେଲେ ଭଲ ହୁଅନ୍ତା। ଆରେ ବା, କଫି କଥା ମୁଁ ମୁହଁରୁ ନବାର ତମେ ନେଇ ଆସିଲଣି? ଜ୍ୟୋତିର ସ୍ତ୍ରୀ ସାହେବା, ମନ ଜାଣି ଖାଦ୍ୟ ତିଆରି କରିବାରେ ଭାରି ଧୁରନ୍ଧର। ଭଗବାନ କିନ୍ତୁ ଅଦିନରେ ତା ହସ ଖୁସିକୁ ଛଡେଇ ନେଲେ। ଆପଣ ଏମିତି ଅବସ୍ଥାରେ ଘରକୁ ଯିବି ସେ କଥା ହେଇପାରିବନି। ଆପଣ ଆଗେ କୋଟା ଓହ୍ଲେଇ ପକାନ୍ତୁ, ମୁଁ ଅଧ ଘଣ୍ଟା ଭିତରେ ୱାସିଂ ମେସିନ୍ ସଫା କରି ଆଇରନ୍ କରି ନେଇ ଆସିବି। ଆପଣ କୋଟା ଖୋଲି ଦିଅନ୍ତୁ, ଆମେ ବଗିଚାରେ ବୁଲାବୁଲି କରୁ କରୁ ସାହେବା କୋଟାକୁ ରେଡି କରିଦେଇଥିବ। ଆପଣ କୋଟା ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ। ଆଚ୍ଛା ଠିକ୍, ଖୋଲି ଦିଅନ୍ତୁ। ଆସନ୍ତୁ ଏସ୍ପି ସାର୍, ଆମେ ଟିକେ ବଗିଚା ଆଡ଼େ ବୁଲାବୁଲି କରିବା, ଆସନ୍ତୁ। ଠିକ୍ ଅଛି, ସାହେବା କୋଟାକୁ ସଫା କରି ରେଡି କରିଦେଇଥିବ। ଆଚ୍ଛା ଆଚ୍ଛା, ଆମେ ଟିକେ ବଗିଚା ଆଡ଼େ ବୁଲାବୁଲି। ଆଚ୍ଛା ଆଚ୍ଛା, ଠିକ୍ ଅଛି। ରୂପା ରୂପା ନେ ତ ଚାଲି, ଭଲ ଭଲ ଜଲ୍ଦି ଚାଲ ବାହାର, ମୁଁ ଗାଡ଼ି ଷ୍ଟାର୍ଟ କରି ରେଡି କରିଦେଇଛି। ଭାଇ ଭାଇ, ଏ କୋଟା କୋଟା ମତେ ଦିଅ, ମୁଁ ନେଇ ୱାସିଂ ମେସିନ୍ରେ ଧୋଇ ଆଇରନ୍ କରିଦେବି। ସାବାସ ପିଙ୍କି ସାବାସ। ଭାଇ ସମୟ ଗଡ଼ି ଯାଉଛି, ଶୀଘ୍ର ଭାଇ ଶୀଘ୍ର ଚାଲ। ମୁଁ ଏକଦମ ଠିକ ଅଛି, ତୁ ଡରୁନୁ ତ? ନାଇଁ କାକା, ତମେ ବିଶ୍ୱାସ କର, ମୁଁ ବିଲକୁଲ ଡରୁନି। ଗୋଟେ ସାମାନ୍ୟ ଝିଅ ପିଲାଟା ଫୋନ୍ କରୁଛି, ମୋ ଫୋନ୍ ତାକୁ ଡରେଇବି? ତୁ ସତ କହୁଛୁ, ତୁ ଡରୁନୁ ତ? ନାଇଁ କାକା, ମୁଁ ଏକଦମ ଠିକ ଅଛି। ହଁ ତମେ ଯାଅ, ତମେ ଆରାମସେ ଶୋଇଯାଅ। ହଁ ମୁଁ ଏଇଠି ରହିବି, ମୁଁ ତାକୁ ଶୋଇବି। ଯା କକା, ତୁ ଡରୁନୁ ତ? ଆଇ ଆମ୍ ନଟ୍ ଆଫ୍ରେଡିଂ କାକା, ଆଇ ଆମ୍ ନଟ୍ ଆଫ୍ରେଡିଂ। ମାରୁଛି ଯା। ହଁ ଯା କକା, ଆରାମସେ ଶୋଇଯାଅ। କଣ ଏକାଥରେ କେ ନିଶା ଛାଡିଗଲା? ପାର୍ଟି କରିକି ତ କଣ୍ଠ ଫଟେଇଦେଲେ ବି ତୋ ଅଙ୍କଲକୁ କିଛି ଶୁଭିବନି, କାରଣ ତୋ ବାପା ତୋ ପାଇଁ ସାଉଣ୍ଡ ପ୍ରୁଫ ଘର ତିଆରି କରିଛି।
ए घर को थारो घर को सुबी बनी नहीं नहीं तो अंकल मदो भी आराम रे सोई जाई छी से उठी परबो ने कि तोते देखी परबो ने मु तोते सुन को दे जली छी नहीं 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 मो छोड़ दे ए मु तो गोड़ धरतु मो छोड़ दे छोड़ दे हां का संगे रहउथली पूरा पचार थलो नहीं मोर भूल जाई छी आ कोइबिनी आ कोइबिनी आ कोइबिनी मोर भूल जाई छी मु तो छोड़ दे छाड़ी देबी मु तोते सुन को दे जली छी नहीं नहीं मो छोड़ दे प्लीज मु मत जाऊ छै मु तो छोड़ आ मु भूल करबिनी प्लीज मो छोड़ दे नहीं नहीं तो कल बैठी तो संगे सोर को जाई था ता किंतु समय अभाव आसु छी आउ दिबे अबे धो फोन धो थाना फोन कर कहबो मु आसे तो शूट कर दी चली जाई छी अबे धो फोन धो हेलो हेलो पुलिस स्टेशन ओते ओते साहब घुड़ी को छे अपन शीघ्र आ तुम सर अपन शीघ्र आ को काका तोड़ी बस तो काका अरे के सतरे शंकर बाबू आपण को गार्डन डा बुलु बुलु एते गुडा समय पास करियोला अथ तो मु जानि पलिनि सर आपण कोटा सफाई सरसी बस साहिब खाली आयरन करू छी थैंक यू वेरी मच कोटनन सर अरे बा इते शीघ्र वास करी आयरन देने आसिला वास छी सर मेनी मेनी थैंक्स हैंड्स अप You are under arrest. What? Arrest? तुम मुंडो खराब इतने कौन? ये हो जो ज्योति बाबू को मिसेस? ये पुंडा को मर्डर करा कितना बड़े? ज्योति बाबू को सर, ये बास्तो बाबू को मर्डर कर ची. What? बास्तो बाबू मर्डर है जी? हाँ सर. कितना बड़े? ये वर्तमान, अब तो गई मर्च. तुम मुंडो खराब है जी, तुम्हें पागल हो गए चो पागल हो बुझलो सर अपने मित्र को एक घंटा है वो तांको घरे से मु कोर्ट सभा को थे अथच तुम्हें को जो ये मर्डर को जति पुलिस चाकरी को तो बोली जा को नहीं ताको अरेस्ट करबो चली छ किंतु सर वास्तव को मर्डर कला कि नो नेवर वास्तव मरी नहीं कि ता मर्डर कर जाई सर वास्तव नीचे तो फोन कर हमें फर्स्ट फोन पाइछ प्लीज मो कथा दी जाओ यार दूर के जाओ गेट आउट पाइछ सर को खोज लो डोंट ट्रिप इट अगेन गेट आउट फ्रॉम हियर धन्यवाद एसपी साहब जाहु आपण आपण मो सम्मान रक्षा कले बहुटा मोर अरेस्ट हेतिले हाउ शंकर बाबू आपण के एथरे भांगी पडिबार किछ नाही मु ओछि जहा भलो मन दबो से कथा मु बुझि अच्छा हला तारे मु थरासी मु देखु छी नेटवर्क टा कर सर हला आसी बाय बाय एवरीबॉडी यू आर वेलकम सर बाय एसपी साहब आसी बाबा मोर प्रथम खेले खेले आउट हो जाई छी मो आशीर्वाद सब बेले तो ऊपर रही छी या परे तोर नेक्स्ट टारगेट मोर नेक्स्ट टारगेट हैला सोती सहाणी ए ए सतीश अरे सत्तर मु वास्तव मरि गेला अरे किए तक मार देला ए सतीश अरे सत्तर मु वास्तव मरि गेला बिरजुदा बिरजुदा ए मारोटा बिरचुता टाकिया पे नुए को तू थाउ थाउ मो वास्तव मला किमिति अरे किया ताको मार देला सही सही तो की साहिबा करप कौन चांस साहिबा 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 तो से समरता घरे मो कोर्ट चोपा कोतला आ से मर्डर कला कि तो बले नहीं नहीं एसपी साहब वास्तव बेटा मोरीबा पूर्वरु मते सही साहिबार ना कहि जाई छी किंतु असंभव केमिति यति की बुझ पर ना
ଆମେ ଯେମିତି କାନନ୍ଦର ସାରା ନାହିଁ ତା ସ୍ୱାମୀକି ମର୍ଡର କରୁଛୁ, ସେମିତି ତମକୁ ହାତ ବର୍ଷି କରି ସେ ମୋ ପୁଅକୁ ମର୍ଡର କରିଛି। ହେଲେ ମୋ କୋର୍ଟରେ କଫି ପଡ଼ିଗଲା, ତା ଘରେ ତ ସେ ମୋ କୋର୍ଟ ସଫା କରୁଥିଲା, ଆଉ ସେ ମର୍ଡର କଲା କେତେବେଳେ? ତମ କୋର୍ଟରେ କଫି ପଡ଼ିଲା କେମିତି? କଫି ଦୌ ଦୌ ପଡ଼ିଗଲା। ପଡ଼ିଗଲା ନୁହେଁ, କୂଅ ସିଏ ପକେଇ ଦେଇଛି, ଆଉ ସଫା କରିବା ବାହାନା କରି ମୋ ପୁଅକୁ ମର୍ଡର କରି ଏଠୁ ପଳେଇ ଯାଇଛି। ଶଙ୍କର ନାରାୟଣ ଘର ପାଖରୁ ଜଣେ ଲୋକ ଯଦି ଗାଡ଼ିରେ ଆସେ ତାହେଲେ ମୋ ଘର ପାଖରୁ ଅଧ ଘଣ୍ଟା ଭିତରେ ଫେରି ଯାଇପାରିବ। ଅଧ ଘଣ୍ଟା ଭିତରେ ସାହେବକୁ ତମ ଥାନା ହାଜତରେ ଦେଖିବାକୁ ଚାହେଁ। ମୁଁ ତାକୁ ଆରେଷ୍ଟ କରିପାରିବିନି, ରାଜ ନିଜେ ଆସିଥିଲା ତାକୁ ଆରେଷ୍ଟ କରିବାକୁ, ମୁଁ ତ ତାକୁ ଫେରେଇଦେଲି, ହେଲେ ବର୍ତ୍ତମାନ ମୁଁ ପୁଣି ତାକୁ ଆରେଷ୍ଟ କରିବି କେମିତି? ସତୀଶ ସାହାଣୀ ଘରେ ଅଛନ୍ତି। ସତୀଶ ସାହାଣୀ? ନାଇଁ ନାଇଁ ନାଇଁ, ସତୀଶ ନାହିଁ। ସତୀଶ ପାଇଁ ଆପଣ ମନରେ ଭାରି ଦୟା ନାହିଁ? ଠିକ ଅଛି, ସତୀଶର ଟାର୍ଗେଟଟା ଶେଷକୁ ରହିଲା, ଆପଣଙ୍କୁ ଆସନ୍ତାକାଲି ଟାର୍ଗେଟ ରହିଲା। ତାକୁ କହିଦିଅନ୍ତୁ ସେ ଠିକ ରାତି 10ଟାରେ ସ୍ୱର୍ଗକୁ ଯିବ, ସ୍ୱର୍ଗକୁ। କହୁଛି କାଲି ରାତି 10ଟାରେ ମର୍ଡର କରିବ, କାଲି ରାତି 10ଟାରେ କହୁଛି ମର୍ଡର କରିବ। ମୋତେ କହିଲେ ମୁଁ କଣ କରିବି? ପୁରା ପୋଲିସ ଫୋର୍ସ ଲଗେଇ ସେ ସାହେବକୁ ଆରେଷ୍ଟ କରି ଜେଲକୁ ପଠେଇ। ସତୀଶ ନାହିଁ, ଆରେ କାଲି ସିନା ତମେ ଫୋର୍ସ ବଳରେ ବଞ୍ଚିଯିବ, ହେଲେ ତାପର ଦିନ ନାହିଁ, ଆମକୁ କିଏ ଦେଶ ଛାଡ଼ିବାକୁ ହବ। ତମେ ଯାଅ ସିମରନ ଘର ଖୋଲି ସିମରନକୁ ନେଇ ଆସ। ଆଜି ରାତିରେ ଆମେ ରାଉରକେଲା ଯାଇ ସେଠି ଆତ୍ମଗୋପନ କରିବା, ଅନ୍ତତ ପାସପୋର୍ଟ ମିଳିଯାଏ। ଆରେ ତମେ ସିନା ରାଉରକେଲା ଚାଲିଛୁ, ହେଲେ ମୁଁ କୋଉଠି ରହିବି? ଆପଣ ବି ରାଉରକେଲା ଚାଲିଯିବେ? ତମେ ରାଜ, ତମେ ଏଠି? ହଁ ସାର୍, ବାସ୍ତୁ ବାବୁଙ୍କ ମର୍ଡର କେସ୍ରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛି। ବାସ୍, ଭଲ କରୁଛ, ଆସିଛ, ଖୁବ୍ ଭଲ କରୁଛ। ମର୍ଡର କିଏ କରୁଛି ତ ଜଣା ପଡ଼ିଗଲାଣି। ତମେ ଗୋଟେ କାମ କର, ତମେ ସେ ସାହେବକୁ ଆରେଷ୍ଟ କରି ତାକୁ ଥାନା ହାଜତରେ ପୁରେଇ ଦିନ ରାତି 24 ଘଣ୍ଟା ଜଗି ରୁହ, ସେ ଯେମିତି ବାହାରକୁ ବାହାରି ନପାରେ, ନା କ'ଣ କହୁଛ? କିନ୍ତୁ ସାର୍, ବିନା ପ୍ରମାଣେ ମୁଁ ସାହେବକୁ ଆରେଷ୍ଟ କରିପାରିବିନି। ଯେତେବେଳେ ମୋ ପାଖରେ ପ୍ରମାଣ ଥିଲା, ଆପଣ ସହିତ ନିଜେ କହିଥିଲେ ସାହେବ ଆପଣଙ୍କ ପାଇଁ ଘଣ୍ଟା ହେବ ଥିଲା। ଆରେ ବାସ୍ତବ ମର୍ଡର ପାଇଁ ମୁଁ ସାହେବକୁ ଆରେଷ୍ଟ କରିବାକୁ କହୁନି, ସେ ସାହେବ ଧମକ ଦେଇଛି କାଲି ରାତି 10ଟାରେ ମର୍ଡର କରିବ, ସେଇପାଇଁ କହୁଛି। ତମେ ଟିକେ ଦିନ ରାତି 24 ଘଣ୍ଟା ଜଗି ରୁହ, ସେ ଯେମିତି ଜମା ବାହାରକୁ ବାହାରି ନପାରେ। ଓକେ ସାର୍, ସାହେବ ମୋ ନିଜ ଭଉଣୀ ହେଲେ ବି ଯଦି ସେ କାନୁନକୁ ହାତ ମୁଣ୍ଡାରୁ ନ ଚାହୁଁଥାଏ ତାହେଲେ ତା ହାତରେ ହାତ କଡ଼ି ପକେଇବା ପାଇଁ ଏ ରାଜ ପଟ୍ଟନାୟକ କେବେ ପଛେଇ ଯିବ। ତମେ ଚାଲି ଯାଉଛ କି? କାମ କଲ ଟିକେ, ମୋତେ ଏତିକି ସାହାଯ୍ୟ କଲ, ମୋତେ ଟିକେ ସାଙ୍ଗେ ନେଇକି ଚାଲ, ମୋ କ୍ୱାର୍ଟର ପାଖରେ ଛାଡ଼ିଦେବ, ମୁଁ ଚାଲିଯିବି। ମୋତେ ସାଙ୍ଗେ ନେଇକି ଚାଲ, ତମେ ଖାଲି ଗେଟ୍ ପାଖରେ ଛିଡ଼ା ହବ, ମୁଁ ଦୌଡ଼ିକିରି ଭିତରକୁ ପଳେଇଯିବି। ଚାଲ, ମୋତେ ନେଇ ଚାଲ ସାଙ୍ଗରେ। ସାମାନ୍ୟ ଗୋଟେ ଝିଅ ସାହେବ, ତାକୁ ପୁଣି ଏସ୍ପି ସାହେବ ଭୟ କରୁଛନ୍ତି? ସତୀଶ, ତୁ? ଆରେ ମୁଁ ବି ଭୟ କରୁଛି, ଆରେ ମୁଁ ତ ଭୟ କରୁଛି। ସିମରନ, ସିମରନ ଝରକା ଭାଙ୍ଗି ପଳେଇ ଯାଇଛି, ଝରକା ଭାଙ୍ଗି ପଳେଇ ଯାଇଛି। ସିମରନ ପଳେଇ ଯାଇଛି? ହଁ। ଏ ସତୀଶ, ଆଉ ଏଠି ରହିବା ଠିକ୍? ମୋତେ ଭୟ ଲାଗିଲା। ତମେ ଗାଡ଼ି ବାହାର କର, ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସ। ରୂପା ଭାଇ, ହଠାତ୍ ତୁ ତ ଟାର୍ଗେଟ୍ରେ ଏସ୍ପି ଅହଙ୍କାର ମହାପାତ୍ରକୁ ନେଇ କିଛି ଭୁଲ ଡିସିସନ୍ ନେଲୁ। ଖୁବ୍ ଭଲ କରିଛି ଭାଇ,
ଏସ୍ପି ଅହଙ୍କାର ମହାପାତ୍ର ସବୁ ଖେଳ ମୁଖ୍ୟ ରେଫରୀ। କିନ୍ତୁ ମତେ କାହିଁକି ଲାଗୁଛି ଏସ୍ପି ଅହଙ୍କାର ମହାପାତ୍ରଙ୍କୁ ମାରିବା ଆମ ପକ୍ଷରେ ଆଉ ସେଟା ସମ୍ଭବ ହବନି। ଭାଇ ତମେ ଦି ଜଣ କାହାରିକି ମାରିପାରିବନି। ମୁଁ ତମର ଅସଲ ପରିଚୟ ଜାଣିସାରିଛି ମାନେ ମୁଁ ତମକୁ ପୋଲିସରେ ଦେବି। ସୁମନ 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 ତମେ ଏ କ'ଣ କହୁଛ? ନାଇଁ ଆଜିଠାରୁ ତମେ ମୋ ସ୍ୱାମୀ ନୁହଁ କି ମୁଁ ତମର ସ୍ତ୍ରୀ ନୁହଁ। ତମେ ଯଦି ମୋ ସ୍ୱାମୀ ହେଇଥାନ୍ତ ତମେ କ'ଣ ମୋ ସାନ ଭାଇ ବାସ୍ତୁଙ୍କୁ ମାରିପାରିଥାନ୍ତ? ଏ ସୁମନ ପାଇଁ ତା ସ୍ୱାମୀ ମରିଯାଇଛି। ସୁମନ ଦେଖ ତମରି ଆଗରୁ ହାତରୁ ଶଙ୍ଖା ଭାଙ୍ଗିଦେବି, ମୋ ମଥାରୁ ସିନ୍ଦୁର ପୋଛିଦେଇ ମୁଁ ବିଧବା। ସୁମନ ତମେ ଏ କ'ଣ କହୁଛ? ଅପା ତୁ ଏ କ'ଣ କରୁଛୁ? ତୋ ସ୍ୱାମୀ ଥାଉ ଥାଉ ତୁ ଶଙ୍ଖା ଭାଙ୍ଗି ଦେଉଛୁ। ସ୍ୱାମୀ କାହାକୁ ତୁ ସ୍ୱାମୀ ବୋଲି କହୁଛୁ? ଜାଣିଛୁ ସିମରନ ବାସ୍ତବକୁ ଏ ଦୁଇ ଜଣ ମିଶି ମର୍ଡର କରିଛନ୍ତି। ଭଲ କରିଛନ୍ତି, ତାହେଲେ ତାହେଲେ ବାସ୍ତବ ଭାଇ ତତେ ବି କହୁଥିଲେ ମାରିଦେଇଥାନ୍ତି। ସିମରନ ତୁ ଏ କ'ଣ କହୁଛୁ? ଯୋଉ ଭାଇ ଟଙ୍କା ଲେଭାଇ ନିଜ ଭଉଣୀଙ୍କର ହୀରା ମୂର୍ତ୍ତି ଚୋରି କରିପାରେ, ଟଙ୍କା ପାଇଁ ସେ ନିଜ ଭଉଣୀକୁ ବି କହୁଥିଲେ ମାରିଦେଇପାରେ। ତମାନେ ତୁ କହୁଛୁ ବାସ୍ତବ ହୀରା ମୂର୍ତ୍ତି ଚୋରି କରିଛି? ନା ବାସ୍ତବ କେବେ ହୀରା ମୂର୍ତ୍ତି ଚୋରି କରିନି, ଚୋରି କରିଛି ଏ ଚାକରାଣୀ। ଏ ଅପା ତାହେଲେ ଆମ ଆଇରନ୍ ଚେଷ୍ଟ ଭିତରକୁ ଏ ହୀରା ମୂର୍ତ୍ତି ରୂପବଳ ଆସିଲା କେମିତି? ସେଦିନ ରାତିରେ ବାସ୍ତବ ହୀରା ମୂର୍ତ୍ତି ଚୋରି କରି ନେଇଆସିଥିଲେ, ଖାଲି ସେତିକି ନୁହେଁ ଆମ ଡାଡି ଆଉ ଦିଦିଙ୍କୁ କଲିକତାରେ ଓଡ଼ିଶାରେ ବିକ୍ରି କରିଦେଇଥିଲେ। କିନ୍ତୁ ବିର୍ଜତା ମୋତେ କଲିକତାରେ ଓଡ଼ିଶାରେ ବିକ୍ରି କରିଦେଇଥିଲା। ହଁ ମୋ ଡାଡିର ଅସଲ ନାଁ ହେଉଛି ବିର୍ଜୁ ଦାଦା। ବିକେ ସାମନ୍ତରାୟ ସେଦିନ ସେଇ ବିର୍ଜୁ ଦାଦା ଠିକ ମୋ ବାପାଙ୍କର ମର୍ଡର। ହଁ ପ୍ରକୃତରେ ମୁଁ ଏଇ ସାହିବାର ବଡ଼ ଭାଇ। ମୋ ବାପା କଲିକତାରେ ନାର୍କୋଟିକ୍ସ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲେ। ସେଦିନ ଆମ ରୂପାର ଜନ୍ମଦିନ ହୋଇଥିଲା, ଆମେ ଦୁଇ ଭାଇ ତା ପାଇଁ ଦୁଇଟା ରୂପା ବଳା ଆଣିଥିଲୁ। ବିର୍ଜୁ ଦାଦାର ଗୁଣ୍ଡାମାନେ ମୋ ବାପାଙ୍କୁ ମର୍ଡର କରି ମୋ ରୂପାକୁ ନେଇଯାଉଥିଲା ବେଳେ ମୁଁ ତାର ଗୋଟେ ହାତକୁ ଭିଡ଼ି ଧରିଥିଲି। ତାପରେ ସେମାନେ ମୋ ମୁଣ୍ଡରେ ଏତେ ଜୋରେ ଶକ୍ତ ଆଘାତ ଦେଇଥିଲେ ଯେ ଆଜି ପର୍ଯ୍ୟନ୍ତ ମୋର ପଛ କଥା କିଛି ମନେ ପଡ଼ୁନଥିଲା। ଏବେ କିନ୍ତୁ ମୁଁ ସବୁ ମନେ ପକାଇ ପାରୁଛି, କେବଳ ଜ୍ୟୋତିର ମର୍ଡର ଆସି ଏମାନଙ୍କୁ ଖୋଜି ବାହାର ନ କରିବା ପର୍ଯ୍ୟନ୍ତ ଏ କଥାକୁ ଲୁଚାଇ ରଖିବା ପାଇଁ ବାପା ମୋତେ କହିଥିଲେ। କିରଣ ତମେ ଏ କ'ଣ କହୁଛ? ଖାଲି ସେତିକି ନୁହେଁ ସୁମନ, ତମ ବାପା ଭାଇଙ୍କର ଅସଲ ପରିଚୟ ଜାଣିସାରିଲା ପରେ ତମେ ଯଦି ଭାବୁଥାଅ ଆମ ଭାଇ ଭଉଣୀ ଦୁହିଁଙ୍କୁ କାନୁନ ହାତରେ ଧରେଇ ଦେବା ତମ ପକ୍ଷେ ଉଚିତ ହେବ ବୋଲି ତାହେଲେ ଯାଇପାରିବ ଯାଇପାରିବ ନା? ଏତେ ସବୁ କଥା ଶୁଣିସାରିଲା ପରେ ପୋଲିସକୁ ଜଣାଇବାକୁ ମନ କହୁନି, ବରଂ ବାବାଙ୍କ ବନ୍ଧୁକ ନେଇ ଆସି ମୋ ଡାଡି ଫାୟାରିଂ କରିବା ମନ କହୁଛି। ଅପା ସାହେବା ମୋ ଅଜାଣତରେ ମୁଁ ତମକୁ ଖରାପ ବ୍ୟବହାର ଦେଖିଛି, ତମତେ କ୍ଷମା କରିଦେବ ସାହେବା, ତମତେ କ୍ଷମା କରିଦେବ। ତମେ ତଳେ ସମାଜ ରାକ୍ଷସମାନଙ୍କର ପ୍ରତିଶୋଧ ନେବାକୁ ଯାଉଛ, ମୁଁ ତ ଆଉ ତମ ସାଙ୍ଗରେ ସାମିଲ ହେଇପାରିବିନି, କାରଣ ଯେତେ ଯାହା ହେଲେ ସେ ମୋ ଡାଡି। ମୁଁ ତମ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରୁଛି, ତମେ ବିଜୟ ନୁହଁ ସାହେବା, ତମେ ବିଜୟ ନୁହଁ। ଅପା ସୁମନ ସୁମନ ଭାଇ ମୁଁ ଆଜି ବହୁତ ଖୁସି, କାହିଁକି ଜାଣିଛନ୍ତି? ଆପଣ ଖାଲି ମୋ ଭିଣେଇ ନୁହଁନ୍ତି, ମୋ ରାଜକର ବଡ଼ ଭାଇ ମଧ୍ୟ। ମୁଁ ଯାଉଛି, ଏ ଖବର ମାଉସୀଙ୍କୁ ଜଣାଇଦେବି, ଆଉ କହିବି ତମ ବଡ଼ ପୁଅ ମରିନାହାନ୍ତି, ସିଏ ବଞ୍ଚିଛନ୍ତି। ସିଏ ହେଉଛନ୍ତି କିରଣ ନାରାୟଣ ଶର୍ମା। ହଁ ସିମରନ, ତୁ ମୋ ବୋଉକୁ ଏଠିକି ଡାକି ଆଣିବୁ, ଆଉ ମୋ ବୋଉ ଆସି ଏଠି ପହଞ୍ଚିବା ପୂର୍ବରୁ ମୋ ବୋଉଠୁ ମୋତେ ଅଲଗା କରୁଥିବା ଲୋକଟାର ଡେଡ୍ ବଡି ମୁଁ ଏଠି ପହଞ୍ଚେଇ ଦେଇଥିବି। ଭାଇ ସମୟ ଗଡ଼ି ଯାଉଛି, ଡେରି କରି କିଛି ଲାଭ ନାହିଁ, ଶୀଘ୍ର ଭାଇ ଶୀଘ୍ର ଚାଲ। ନା ଏ ଜଗନ ତତେ କିନ୍ତୁ ଯିବାକୁ ଦବନି। ତୋ ଦେଇ କିନ୍ତୁ ଆଜି ଯିବ, ତାହେଲେ ବାଧ୍ୟ ହୋଇ ତତେ ଆରେଷ୍ଟ କରିବୁ, ଥାନାକୁ ନେଇଯିବି। କିନ୍ତୁ ରାଜ ସାହିବା ଯେ ତମ ବଡ଼ ଭଉଣୀ, ଆଇନ ଭାଇ ଭଉଣୀର ସମ୍ପର୍କ ବୁଝେ ନା, ଭୁଲ ଠିକ ବୁଝେ, ଆଉ ଭୁଲ ଦେଖିବା ମାତ୍ରେ ଭାଇ ଭଉଣୀର ସମ୍ପର୍କ ଭୁଲି ସିଏ ତାକୁ ଆସାମୀ ରକ୍ଷା ଦିଏ। ଠିକ ଅଛି ଜଗନ, ଏଇଟା ତୋର ଶେଷ ନିଷ୍ପତ୍ତି ହେଇଥାଏ, ତାହେଲେ ତୋ ଦେଇ କିନ୍ତୁ ଆଜି ଚାଲିଲା, ତୋର କ'ଣ କରିବାର ଅଛି? କୋଉ ସାହସରେ ତମ ବୋହୁକୁ ଆରେଷ୍ଟ କରିବାକୁ ଆସିଛ? ଆପଣଙ୍କ ବହୁ ସତୀଶ ରାଣୀକୁ ମାରିବା ପାଇଁ ଧମକ ଦେଇଛି। Is there any proof? ନାଇଁ ପ୍ରମାଣ ବସି କିଛି ନାହିଁ। Get out! I say get out! ତଥାପି ପୋଲିସ ଆପଣ ବୋହୁକୁ ସନ୍ଦେହ କରେ। ସନ୍ଦେହ କରି ତମ ବୋହୁକୁ ଆରେଷ୍ଟ କରିପାରିବନି, ବରଂ ମୋ ବୋହୁ ଉପରେ ତମେ ନଜର ରଖିପାର। ରାଇଟ୍, ମୁଁ ବି ଠିକ୍ ସେ ଚାହୁଁଛି। ଆମ ଡିପାର୍ଟମେଣ୍ଟର ଜଣେ କନଷ୍ଟେବଲ ଆପଣ ଘରକୁ ଜଗି ରହିବ, ଆଉ କୌଣସି ପ୍ରକାରେ ସେ ଆପଣଙ୍କ ବୋହୁକୁ ବାହାରକୁ ଯିବାକୁ ଦେବନି। ଠିକ୍ ଅଛି ବାପା, ଆମେ ତ ନିର୍ଦ୍ଦୋଷ, କାନୁନକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯଦି ଇନ୍ସପେକ୍ଟର ରାଜ କହୁଛନ୍ତି ତାଙ୍କ ଡିପାର୍ଟମେଣ୍ଟର ଜଣେ କନଷ୍ଟେବଲ ଆମ ସାହିବା ଉପରେ ନଜର ରଖିବ, ସେଥିରେ ଆମର ଆପତ୍ତି କରିବାର କ'ଣ ଅଛି? ମୁଁ ଏଥର ଆସୁଛି ବାପା। ଓକେ
ओके ओके कांस्टेबल कांस्टेबल सर येडा सर सुनो तमे घर ऊपर नजर रख राति सारा जगी रहबो सर और कोनो प्रकार अंको बहू को बाहर जाऊ तो बनी सर और जदि से जीवक चाहती ताले संगे संगे मते फोन करबो सर ओके ओके सर मतलब आछी सर छड़ा हो इंस्पेक्टर जदि आ भितरे सतीश साणी मर्डर हुए ताले मु भाबीबी ए मर्डर ता आपन को बहू करिनी अन्य के करी छी हां नमस्कार ड्यूटी डा जे आपण घरे रात्रि भोजन डा आपण घरे हबो हमरो कुपडा मांस चले तो गीत हो जातीय प्राणी आमी पूरा तो छाड़ काऊ कोइली बग घुसुरी परतंत ढीला करबा जंतु आमी जदि सब मांस चलुतिबो ताले सब प्रकार काम तो चलुतिबो से सब बापत रे मु एकदम ढीला हेटी सारी आपण तो राजनीतिया लोक नहंती आपण पाखरे लुचै लाभ कोन ए सर मर्डर केस रु पारी कर दवा पाई 50,000 डकैती 25 चोरी 15 एम सब रेट मु फिक्स करी ताले एठु मो बहु साहेबा बाहर कु जवा पाई आइया केते रेट फिक्स करी छ ए राम से सब बाबत रे मु फिक्स करिनि की करी हबनी आपण को बहु को मध्य छाड़ी हबनी एसपी साहब को कड़ा हुकुम सार मते निजे ड्यूटी दे चली गले चाकिर मोर चली जीव सार मु बिल्कुल ढीला है जी चाकिर जीव पाई केते दरकार आज्ञा 5,00,000 5,00,000 आपण देबे ना हां मु देबे आउ चाकिर जीवन भीतर मते केते मिली थांदा की आपण बदे बडा खेसा रे कहउजंती अरे ना मु खेसा करूनी आज्ञा मु तमको 5,00,000 टंका देबी कोन एबे हां आज्ञा ए एलियो एथिरे 5,00,000 टंका आछि हां ए सा चाबी चाबी डानी सा ए टंका कथा कहरिया गिर कोइबिन ना मु जाउ छी टंकाटा को घरे रखि दि आसीबी जीपी आधा घंटा भीतर आसीबी जय सीताराम अशुभ शुभ नहीं अछुआ छुआ नहीं सीरियल तो अगणारा तुलसीमो सोमवार शुक्रवार राति 8:30 मिनिट रे केवल सार्थक टीवी रे एसपी ओंकार महापात्र अरे अरे तू एमडी डर जुगाई की हे अरे से कनेस्टेबल महांतिपरा ताकु जगी बसी आ से एठी के आसीबो केमिति ना मते मर्डर करबो केमिति साहेब घर छ के भाई ए दिया सैदी तानल कुली कदम के से के साहेब मु खीरवाला ओ हो खीरवाला आछी बंची वाला मनुष्य ओ हो जुहार बाबू तू तो से खीरवाला नो नाही बाबू मु पाता सानो भाई ता सानो भाई
ବାବୁ କାଲି ସଞ୍ଜବେଳେ ଭାଇ ଗାଈ ଦେଉଥିଲା, ସେ ଗାଈ ମାଇଲା ନା ତ ଭାଇ ତ ଘରୁ ଉଠି ପାରୁନି, ଆଉ ଘର ଲୋକ କହିଲେ ଯା ସାହେବଙ୍କ ଘରେ ଦେଇ ଆସିବୁ, ମୁଁ ଆଇଛି ଆଉ। ଆଣିଛୁ, ଭଲ କହୁଛ, ଦେ ଦେ। ଏ ସାହିବା, ସାହିବା, ଆରେ ଚଲ ଦିଆ। ଦେଖ, ସେ ଏସ୍ ପି କ୍ଷୀର ନେଇ ଘର ଭିତରକୁ ଯାଇଛି, ତୁ ଶୀଘ୍ର ଯାଇ ଭିତରେ ଲୁଚି ଯା, ସୁଯୋଗ ଦେଖି ଗୁଳି ଚଳେଇବୁ, ଆଉ ଗୁଳିର ଶବ୍ଦ ଶୁଣିବା ମାତ୍ର ମୁଁ ବାହାରେ ଗାଡ଼ି ଷ୍ଟାର୍ଟ କରି ରେଡି କରିଦେବି। ଯା ଯା, ଜଲ୍ଦି ଯା। ଏ କିରବାଲା। ହଁ ବାବୁ। ଏ ନେ ନେ, ତୁ କେନ୍ଟା ନେଇଯା। ଆଉଛୁ ବାବୁ, ଯା। ଏସ୍ପି ଅହଙ୍କାର ମହାପାତ୍ର, ତୋ ଖେଳ ଖୁବ୍ ଶୀଘ୍ର ଖତମ ହେଇଗଲା ଜାଣିନେ। ତୋ ମାଆକୁ ପଚାରିବୁ ମୁଁ କେତେ ବଡ ଖେଳୁଆର, ଆଲୋ ତୋ ମା ସାଙ୍ଗରେ ଦିନେ ଏମିତି ଖେଳ ଖେଳିବି, ବିଚାରି ଗଙ୍ଗା ନଦୀକି ଡେଇଁ ପଡ଼ିଲା। ତମାନ ତୁ ସେଇ ପୋଲିସ ଅଫିସର ଯେ କି କଲିକତା ଚାକିରି କରିଥିଲୁ? କଣ ସହିବା, ମୁଁ ସେଇ ଏସ୍ପି ଅହଙ୍କାର ମହାପାତ୍ର। କଥାରେ ଅଛି, ହନୁ ମଲା ବେଳେ ସବୁ ସତ କହିଥାଏ, ତୁ ମରିବା ପୂର୍ବରୁ ତ ସତ କହିଗଲୁଣି। ନାଇଁ ସହିବା, ତୁ ଭୁଲ ବୁଝିଛୁ, ମୁଁ ମରିବିନି, ମରିବୁ ତୁ। ଇଏ ଧମକ ଦଉଥିଲା ମତେ ମର୍ଡର କରିବ ବୋଲି। ଭାବିଥିଲି ତୁ ମତେ ଗୁଳି କରି ଚାଲିଯିବୁ ନାଇଁ। ହେ ସାହିବା, ମୂର୍ଖ କୁକୁର, ଏଇ ଦେଖ ତୋ ପାଖକୁ ଆସିବା ପୂର୍ବରୁ ମୁଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ଆସିଥିଲି। ସାହିବା, ତୋ ରିଭଲ୍ଭର୍ ବୋଲେ ବି ଗୁଳି ସରି ଯାଇଛି, ଏଇ ରିଭଲ୍ଭର୍ ବୋଲେ ମୁଁ ତତେ ଗୋଡ଼େଇ ଗୋଡ଼େଇ ମର୍ଡର କରିବି। ହେ ସାହିବା, ମୋର ଭୁଲ ହେଇଯାଇଛି ସାହିବା, ତୁ ମତେ ଏଇ ଥରକ ପାଇଁ ଛାଡ଼ିଦେ, ମୋର ଭୁଲ ହେଇଯାଇଛି। କୁଆଡ଼େ ଖସି ଯାଉଛି ଏସ୍ପି, ଥାନାକୁ ଥାନାକୁ ଗଲେ କିଛି ଲାଭ ହବନି, ଥାନାରେ ତୁ ଯାଇ ମୋ ନାଁ କହିବୁ, ଆଉ ଜଗନ୍ନାଥ ଦେଖିବା ପୂର୍ବରୁ ମୁଁ ଯାଇ ମୋ ଘର ଭିତରେ ଥିବି, ତୋ ଡିପାର୍ଟମେଣ୍ଟ ଲୋକମାନେ ମୋତେ ସମସ୍ତେ ଜଗି ବସିଥିବେ, ତୁ ଯେମିତି କାନୁନର ସାହାରା ନେଇ ସତୀଶକୁ ବଞ୍ଚେଇ ଦେଇଥିଲୁ, ମୁଁ ବି ସେମିତି କାନୁନର ସାହାରା ନେଇ ତୋତେ ଗୋଡ଼େଇ ଗୋଡ଼େଇ ମର୍ଡର କରିଛି। ମୋ ନେକ୍ସଟ ଟାର୍ଗେଟ୍ ହେଲା ସତୀଶ ସହଣୀ। ମୁଁ ସାର୍ ଡ୍ୟୁଟିରେ ଅଛି। କଣ କହିଲୁ, ନନ୍ସେନ୍ସ ସାର୍।
ये कौन सारे सारे आपण को पेट रे रक्त बाहर छि एले सारे आपण तो रास्ता रे पड़ी मरीबा कथा एते बार से गाइले केमिति फुल टाइटी बोली आपण को सिसरे ओ सहित चीटिंग कलो सारे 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 जत्ते दुर्नीति करप्शन सब आपण मते लक्ष टंका देले बिरजु दादा नमरी मरीबार प्रचार कर घरे निया लगाई देली एले सारे ए बाबू बड़ा लोक बड़ सुंदर लोक 5 लाख टंका देली साहिबा को छाड़ दबा छाड़ी देली आपन को टंका दरकार की मो क्वार्टर नु जाई नै आसी कोन कहलु नै मु दे देबी मु सार छंका लोक नै सारे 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 हड़ी बिरी तोते सारे साहिबा मु साहिबा को छाड़ी देछु सारे साहिबा मते मारी छी मु मरिबी तोते मारी दे छी छाड़ी बिनी सर अपन देखु सर सर प्लीज छोड़ दो सर सर छोड़ दो हेलो हाँ मु इंस्पेक्टर राज कहूँ आप शीघ्र आंबुलांस शंकर बाबू घर को पठातु हाँ ये दीटा डेड बॉडी अच्छी डेड बॉडी को पोस्टमार्टम पे हॉस्पिटल पठा पड़ो ओके अंडर अरेस्ट ना जगन तो देई के जदी तो हाथ अरेस्ट होबनी कारण ए भी सतीश जानी बची रही छी ताकू मर्डर नकरिया पर्यंत मु केबे तो हाथ अरेस्ट हेबिनी ताले बाध्य ही मु तते गुली करबी आ तमर से गुली ता प्रथम मो छात्र बाजीबो इंस्पेक्टर ए क्रिमिनल को धरे पे तमे एका कहि कि जदी तमर भी 10 लोक मते प्रतिरोध करंती तथा मो रिवर बॉल गुली तार उचित जवाब देबो चला गुली तो भाईपुर को आ देरी करछु कहि कि भाई के भाई बो तू आसु तम तू कौन कुछ बो यही मो जोन भाई हाँ तो जोन भाई मरी नथिला शंकर नारायण ता बचे देथिला तोरे आछा गुरजे तो बहु रहित नथिला ताको मार तो भाई बहु जदी अपराध हे गेले काल मु कहबी तू मो पु जगन नो इंस्पेक्टर राज पटने निजो पर मोर गुना आसु राज तते पाठो साठो पढे पुलिस अफसर करे मु कोन कर्तव्य रे भूल करछि गुरुजी जो माने हम परिवार हस खुशी के नष्ट कर दी जंती से मन मर्डर करी मु कर भूल करी छे जी जो माने तो गुरुदुर स्त्री को धर्षण करी मारी गंगा नदी को फेंकी देले से मान को ऊपर प्रतिशोध न बक जाई साहेब कोन भूल कर छे गुरुजी से दिन तो कहिथिला सिमरन सत तो बा घर काई जाई परबनी तब सुन सिमरन हो जे तो बापा को मर्डर आसमी बिरजू दादा रे जियो निजे कानून रक्षा कर आईन को हाथ मुठा ने केवल बापा प्रतिशोध ना जोन भाई मुझे जगन जगन भाई जगन भाई जगन भाई भाई आजन मु कोळ को थरा जॉन बहु जॉन बहु आउ देरी करबे ठीक नहीं बहुत सब खुशी करू थी जा जॉन जा जगन समान को समुचित शिक्षा दियो तम मान को प्रभु आशीर्वाद सब बेले पाई रहछु आ जगन आ रूपा चलो भाई चल एबे घर जुबे चल जीबा जे मो जोन को जो शंकर नारायण शर्मा एत बड़ करथिले तांको टिके देखा न करि जीबा केमिति देखा कले बे मु कथा हबेनी कारण मु तम मान को ऊपर रागी छी रागी छथि हां माने यो बापो रागो जेव प्रकार की सुजौछ माने
ରାଜୁ କାହିଁକି ସିମରନଙ୍କୁ ବାହାହେବା ପାଇଁ ମନା କରୁଛ? କାହିଁକି ତମମାନେ ମନା କରୁଛ? ଯେତେବେଳେ ମୁଁ ଅରାଜି ହଉଥିଲି ହଉଥିଲି, ଏବେ ତ ମୁଁ ଅରାଜି ନୁହଁ। ସିମରନ ଭଳି ବହୁ ମୁଁ ଆଉ କଣ ଖୋଜିଲେ ପାଇବି? ମାଉସୀ ମାଉସୀ ନୁହ, ବୋଉ ବୋଲି ଡାକି ପ୍ରଣାମ କର। ତାହେଲେ ଆମେ ଆଉ ଡେରି କରିବା କାହିଁକି? ଏବେ ଠାରୁ ସମୁଦ୍ରୀ ଡାକ ଆରମ୍ଭ କରିଦବା। ସମୁଦ୍ରୀ ଏ ଛପନ ଟିକିଲ ଦ୍ୱାରା କିଛି ହେଇପାରିବ ନାହିଁ। ଦି ଦିନ ହେଲା ଲଜରେ ମୁଁ ଲୁଚି ବସିଛି, ଅଥଚ ହାତର ପାସପୋର୍ଟଟା ବି ହେଇପାରୁନି। ଆଜି ବି ପାସପୋର୍ଟ ତିଆରି ହେଇପାରିଲାନି ଦାଦା, ଆଉ ଦୁଇ ଦିନ ଅପେକ୍ଷା କରିବ। ଖବର କ'ଣ ହେଇଛି? ଆଉ ଦୁଇ ଦିନ ଇମ୍ପସିବୁଲ, ଆଉ ଗୋଟିଏ ମିନିଟ୍ ଏଠି ରହିଲେ ମୁଁ ଅଣନିଶ୍ୱାସ ହେଇ ମରିଯିବି। ଜମା ଅଣନିଶ୍ୱାସ ହେବୁନି ଦାଦା, ସେ ବ୍ୟବସ୍ଥା ମୁଁ କରିଆସିଛି ନା। ଆଉ କ'ଣ ବି? ଗୋଟାଏ ବଢ଼ିଆ ନାଚ ବାରି ଠିକ୍ କରିଛି, ଦି ଦିନ ଯାକ ନାଚି ନଚେଇ ପୁରା ମଜଗୁଲ କରି ରଖିବ। ଆବେ ସେ ନାଚ ବାଲି ସିବିଆଇ ଲୋକ ନୁହଁ ତ? ସିବିଆଇ ଲୋକ ନୁହଁ ମ, ଗୋଟାଏ ବଞ୍ଜାରିନ ଝିଅ, ତାର ବି ଦୁଇ ଜଣ ସାଥୀ ଅଛନ୍ତି। ଆରେ ତାଙ୍କୁ ଚିହ୍ନିଛୁ ତ ଦାଦା? ତୋର ଯଦି ଅବିଶ୍ୱାସ ହଉଛି ତାହେଲେ ମୁଁ ଡାକି ଦଉଛି, ତୁ ପଚାରିକି ବୁଝ। ଠିକ ଅଛି, ଡାକ ଡାକ। ଏ କୁଆଡ଼େ ଗଲ? ଆସ ଆସ। ଦାଦା ଏ ଝିଅଟା ନାଚିବ ଗାଇବ, ଆଉ ଏ ଦୁଇ ଜଣ ବଜେଇବେ। ହଁ ବାବୁଜୀ, ହମ ଲୋକ ଆଇସନ ନାଚ ଗାନ କରେଗା କି ତୁ ଜିନ୍ଦଗୀ ଭର ଭୁଲି ନେଇ ପାଏଗା। ଆରେ ଜୀବନ ରହିଲେ ସିନା ଭୁଲିବେ। ଜୀବନ ରହିଲେ ମାନେ? ହଁ ବାବୁଜୀ, ମୋ ନାଚ ଦେଖିଲେ ନା ତମ ହୋସ ଚାଲିଯିବ। ହାଏ ହାଏ କଣ ହାଏ ହାଏ ଆମେ ନାଚ ବାଲିଟା କଣ ହେଇଯିବେ? ଛୁଅନି ଛୁଅନି ବାବୁଜୀ, ମତେ ଛୁଇଁଲେ ନା ତମ ଦେହରେ ନିଆଁ ଲାଗିଯିବ। ଆରେ ସତେ ନା କଣ ମ? ଏ ଜାବୁଡା କାହିଁକି ମାଇଲି କହିଲୁ? କାହିଁକି ଆମେ କାହିଁକି ମାଇଲି କହୁନୁ? କାହିଁ କହୁନୁ? ଆମେ କୋଉଠୁ ପାଇଲୁ ବେ ଆକୁ? ଏଇ ଦାଦା ଅପେକ୍ଷା କର, ଅପେକ୍ଷା କର ଦାଦା, ଦେଖିବୁ ଇମିତି ନାଚ ଗୀତ କରିବେ ତତେ ପୁରା ପାଗଳ କରି ଛାଡ଼ିବେ। ଆରେ ସତେ ନା କଣ? ହଁ ଏଠି ବବ ଆଉ ଡେରି କାହିଁକି, ନାଚ ଗୀତ ଆରମ୍ଭ କର। ଆମେ ଚିହ୍ନି ପାରୁନୁ ସୌରଭ ପଟ୍ଟନାୟକର ବଡ଼ ପୁଅ ଜନ, ଆଉ ମୁଁ ତ ସାନ ପୁଅ ଜଗନ। Thank you.
ଆଉ ମୁଁ ସୌରଭ ପଟ୍ଟନାୟକର ଝିଅ ରୂପା। ମୋ ମନ କଲିକତା, ଦେହ ଓଡ଼ିଶା। ରୂପା ଆଉ ଜମା ଡେରି କର ନା, ଶେଷ କରିଦେ, ଶେଷ କରିଦେ, ଦେଇ ଏଦିଟା ଶେଷ କରିଦେ। ଚଳାଗୁଳି ରୂପା, ଦେଖ ଜଗନ, ଦେଖ ଭାଇ, ଯେଉଁମାନେ ଆମ ବାପାଙ୍କୁ ମାରିଦେଇଥିଲେ ସେମାନେ ଯେମିତି ମରି ଶୋଇଯାଇଛନ୍ତି, ଦେଖ ଭାଇ ଦେଖ। ରୂପା ତୁ ହସୁଛୁ? ହଁ, ଆଜି ଭଳି ଦିନେ ନ ହସିଲେ ମୋ ମନ କେବେ ବୁଝିବନି, କାରଣ ଜୀବନ ସାରା ଏମାନଙ୍କ ପାଇଁ ମୁଁ କେତେ ଦୁଃଖ କଷ୍ଟ ସହିଛି। ଏମାନଙ୍କୁ ନ ମାରିଥିଲେ ମୋ ମନ କେବେ ବୁଝିନଥାନ୍ତା, କେବେ ବୁଝିନଥାନ୍ତା। ତୁ ସେମିତି କହନାଲୁ ଦେଇ, ତତେ ଆଜି ଆମ ସହିତ ୱାଦା କରିବାକୁ ପଡ଼ିବ। ନାଇଁ ନାଇଁ, ସେ ୱାଦା ମୁଁ ତମ ସାର କରିବିନି, ପୁଣି ଯେ ତମମାନଙ୍କୁ ଛାଡ଼ି କୁଆଡ଼େ ଚାଲିଯାଏ। ନାଇଁ ଲୋ ଦେଇ, ଏ ୱାଦା ତୁ ଆମ ସହିତ କରିବୁନି, ଆମେ ଦୁଇ ଭାଇ ତୋ ସହିତ କରିବୁ। ଆଉ ଏଇଥିପାଇଁ ୱାଦା କରିବୁ, ଆମ ରାଜକୁମାରୀକି ଆମେ ଆଉ କେବେ ପର କରିଦେବୁନି। ଜୀବିନି ତୁମକୁ ଛାଡ଼ି ଆଜି ଦେଉଛି ଭରସି କଥା, ଏକାଠି ରହିବା ଆମେ ଆସୁଛେ ତେ ଝଡ଼ ବରସା। ଆମ ମନ କଲିକତା ଦେହ ଓଡ଼ିଶା, ଆମ ମନ କଲିକତା ଦେହ ଓଡ଼ିଶା, ଆମ ମନ।